1964 ମସିହା ସୃଜନୀ ଦ୍ୱାରା ନବନାଟ୍ୟ ଆନ୍ଦୋଳନ ଆରମ୍ଭ। ପେଶାଦାରୀ ନାଟକରୁ ଭିନ୍ନ ସମସାମୟିକ ସମସ୍ୟାକୁ ନେଇ ନୂତନ ମଞ୍ଚ ପ୍ରୟୋଗରେ ସାଗର ମନ୍ଥନର ପ୍ରଥମ ମଞ୍ଚନ କଟକରେ ଏକ ନୂତନ ଦର୍ଶକ ଗୋଷ୍ଠୀ ସୃଷ୍ଟି ହୋଇଥିଲା। ଦର୍ଶକ ସମୀକ୍ଷକ ଏବଂ ସମ୍ବାଦପତ୍ର ଦ୍ୱାରା ଆଦୃତ ଓ ପ୍ରଶଂସିତ ହୋଇଥିଲା। ପ୍ରସିଦ୍ଧ ଇଂରାଜୀ ନାଟ୍ୟକାର ଜେ ବି ପ୍ରିସ୍ଲେଙ୍କର ନାଟକର ଅବଲମ୍ବନରେ ସାମ୍ପ୍ରତିକ ସାମାଜିକ ପାରିବାରିକ ଓ ନୈତିକ ସମସ୍ୟାକୁ ନେଇ ଏ ନାଟକ ମନୋରଞ୍ଜନ ଦାସ ଲେଖିଥିଲେ। ପରବର୍ତ୍ତୀ ସମୟରେ 2003 ମସିହାରେ ଭଞ୍ଜକଳା ମଣ୍ଡପଠାରେ ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ ଦ୍ୱାରା ଏହି ନାଟକ 30 ରାତି ମଞ୍ଚସ୍ଥ ହୋଇଥିଲା। ଆପଣ ହୁଏତ ଏହି ପ୍ରଶ୍ନ ପଚାରିପାରନ୍ତି, ନାଟକ ଦେଖିସାରିଲା ପରେ ଏମିତି କ'ଣ ସମ୍ଭବ? ନାଟକ ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ସାଗର ମନ୍ଥନ। ଚମତ୍କାର ଆଜିର ପାର୍ଟିଟା ହେଲା କରିବା। ସତରେ ତମେ ଯାହା ରାନ୍ଧିଲ ନା? ଆରେ ବା, ମୋ ପ୍ଲେଟ୍ ଗୁଡ଼ା ଦେଖିଲନି? ଯାହା ମୁଁ 2 ଦିନରେ ଖାଏ, ଆଜି ଗୋଟେ ଓଳିରେ ସବୁ ଖାଇକି ଶେଷ କରିଦେଇଛି। ଦେଖୁଛ ବିକାଶ, ମାଉସୀ କଥା ଶୁଣିଲ? ଆରେ ମୁଁ କ'ଣ ଏକଥା କହିଲି? ଅବଶ୍ୟ ତମେ ଯଦି ସବୁଦିନ ରାନ୍ଧି ପାରନ୍ତ, ଖାଇବାକୁ ତ ନିଶ୍ଚୟ ଟେଷ୍ଟ କରୁଥିଲା। କିନ୍ତୁ ମାନେ ମୁଁ ଯଦି 2 ଓଳି ରୋଷେଇ କରି ବସିବ, ତାହେଲେ ତାହାର ବାହାର ଆକ୍ଟିଭିଟିଜଟା, ଆଇ ମିନ୍ ଭଲ ଖାଇବା ଗୋଟେ କଥା, ବାହାର ନିଜ ଷ୍ଟାଣ୍ଡାର୍ଡ଼ ବଜାଇ ରଖିବା ଆଉ ଗୋଟେ କଥା। ବେହେରା ବାବୁର୍ଚି ଏମାନେ ତ ସବୁ ନିଜ ସ୍ଟାଟସ୍ର ଲକ୍ଷଣ। ଆପଣ ଠିକ୍ କହିଛନ୍ତି ସାର୍, ସେ ଜୀବନର ଦୀର୍ଘ 37 ବର୍ଷ ସାହେବ ମାନଙ୍କ ପାଖେ କଟାଉଛି। ଅବଶ୍ୟ ଏଇଥିରେ ମୁଁ ତୋ ସହିତ ଏକମତ, ମାନେ ଆଜିର ଦିନରେ ବୋଉ ହାତରେ ରୋଷେଇ ନ କରିଥିଲେ ପାଟିଟା ଏକଦମ ଅପୂର୍ଣ୍ଣ ରହିଯାଇଥାନ୍ତା। କିନ୍ତୁ କ'ଣ କାମ ରାନ୍ଧିପାରିବ? ଖରାବେଳେ ଉମା ସଙ୍ଗଠନ ଟ୍ରାଭେଲ ପାଇଛ କି ନାହିଁ ଠିକ୍ କରି ବସିଲ ସନ୍ଧ୍ୟାକୁ ବିକାଶକୁ ଡାକ। ଦେଖୁଛ ବିକାଶ, ମାସକୁ ବୁଝିବି ଦେଖୁଛ, ଏ ଯେଉଁ ମୁହୂର୍ତ୍ତଟିକୁ ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ହଠାତ୍ ଯେତେବେଳେ ସେ ମୁହୂର୍ତ୍ତଟା ଆସି ପହଞ୍ଚିଗଲା, ତାକୁ ସେଲିବ୍ରେଟ୍ କରିବାକୁ କ'ଣ ଡେରି କରାଯାଇପାରେ? ତା ଛଡ଼ା ଉମା ଶଙ୍କର ତ ଏ ବିବାହର କେବଳ ତା'ର ସମ୍ମତି ଜଣାଇ ନାହିଁ, ସେ ଲେଖିଛି ଦିନ କାଳ ସ୍ଥିର କରି ତାକୁ କେବୁଲ୍ କଲେ ସେ ସୁଇଜରଲ୍ୟାଣ୍ଡରୁ ଆସି ଏଠି ପହଞ୍ଚିଯିବ। ଦିନ କାଳ ତ ତମେ ମୁଁ ସ୍ଥିର କରିବାର କରିବେ, ଶିଲା ବିକାଶ ସମସ୍ତେ। ମୁଁ ତ କହିଛି ମୋ ସାର୍, ଯେତେ ଶୀଘ୍ର ଆପଣ କରନ୍ତୁ ମୋର କିଛି ଆପତ୍ତି ନାହିଁ, ଏମିତିକି କାଲି ପ୍ରସ୍ତୁତ ଚେଷ୍ଟା କରୁନା।
ବିକାଶର ସିନ୍ସିରିଟି ଦେଖୁଛ, ଏଥିରେ ମୋର ଆଙ୍ଗଜାଇଟି ବଢ଼ିବା କଥା ସ୍ୱାଭାବିକ। ଅବଶ୍ୟ କେବୁଲଟା ପାଇଲା ପରେ ତମେ ତ କହିଥିଲ ନା ଆର ମାସ ପହିଲାରେ ବାହାଘର, ତା ପୂର୍ବରୁ ବଡ଼ ଧରଣର ମହାପ୍ରସାଦ ନିର୍ବନ୍ଧଟା ସାରିଦେବା। ବାପା ଯେତେବେଳେ କେବୁଲ କରୁଛନ୍ତି ଆଉ ମହାପ୍ରସାଦ ନିର୍ବନ୍ଧ ସେଟା ନିଶ୍ଚୟ କରିବାକୁ ପଡ଼ିବ। ତା ଛଡ଼ା ଆମ ଦୁଇ ପରିବାରର ଯାହା ଷ୍ଟାଟସ୍, ମହାପ୍ରସାଦ ନିର୍ବନ୍ଧରେ ଏ ଫ୍ୟାମିଲି ପ୍ରେଜରଟା ମିଳିପାରିନଥାନ୍ତା। ମାନେ ମାଉସୀ ହାତରେ ରୋଷେଇ କଲେ, ଆମେ ସମସ୍ତେ ଗୋଟିଏ ଟେବୁଲ ବସି ଖାଇଲେ ଡିଜାଇନ। କିନ୍ତୁ ବାପା ଆପଣ ହାତରେ କେଡ଼େ ସୁନ୍ଦର ଭାବେ ସବୁ ତିଆରି କଲେ, ମୁଁ କୁଆଡ଼େ ଲାଜ କରି ତାକୁ ଖାଇଲି। ମୋତେ ବଦନାମ କରିବାର ନୂଆ କୌଶଳ ତମର ଚଳିବନି। ମାଉସୀ ସବୁ ଅଜାଡ଼ି ଦେଲେ, ତମେ ଭାବୁଛ ସିନା ତମେ ଘର ଝିଅ ବୋଲି ଏ ଘର ଏକା ତୁମର, ଆଉ ମୁଁ ଟିକେ ଫର୍ମାଲ ଗେଷ୍ଟ, କିନ୍ତୁ ଏଇ 4-5 ବର୍ଷ ଧରି ମୁଁ ଏ ଘରକୁ ବରାବର ଯିବା ଆସିବା କରିବା ଦ୍ୱାରା ମୁଁ ଯେ ଏ ପରିବାରର ଜଣେ ହେଇଯାଇଛି। ବରାବର ଆସିଛୁ କ'ଣ? ଗତ ଫେବୃଆରୀ ଆଉ ମାର୍ଚ୍ଚ ମାସରେ ତମ ପାଦ ତ ଆମ ଘରେ ପଡ଼ିବ। ବାପ ମୁଁ କହୁଛି ତମକୁ କାମ ଚାପରେ ସେଇ କେଇ ମାସ ଯା ମୁଁ କହିଛ ତ ନିଶ୍ଚୟ, କିନ୍ତୁ ଏବେ ବରାବର ବୋଲି କହିଲ ଯେ ସିନା ଠିକ ଠିକ କଥାରେ ଏମିତି ବିକାଶକୁ କୁଞ୍ଚା ଦେବାଟା ଠିକ କଥା ନୁହେଁ। ପୁଅ ପିଲା, ପୁଅଙ୍କ ଉପରେ କେତେ ଦାୟିତ୍ୱ କେତେ କାମ। ଦଟ୍ସ ଟ୍ରୁ। ତା ଛଡ଼ା ଉମାଶଙ୍କର ଯେତେବେଳେ ତା ବିଜନେସ୍ର ସବୁ ଦାୟିତ୍ୱ ବିକାଶ ଉପରେ ଛାଡ଼ି ଦେଇ ଚାଲିଯାଇଛି, ତାକୁ ଭଲ ଭାବରେ ଚଳେଇବା ତ ତା ବୋଲି କ'ଣ ବାବୁ? ଏଣିକି ବିକାଶ ସହିତ ତୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ବୁଝିଲି ନା? ବିଜନେସ୍ ମ୍ୟାନ୍ କେତେ କାମ, କେତେ ଚିନ୍ତା। ଶୁଣ, ତାଙ୍କ କାମ ସହିତ ଏଣିକି ତୁ ଆଡ଼ଜଷ୍ଟ କରିବୁ। ଏଇ ଯେମିତି ମୁଁ କରିଛି ହଉ ଦେଖେ, ଚେଷ୍ଟା କରିବି, କିନ୍ତୁ ବିକାଶ ଏଣିକି ତମେ ବି ସାବଧାନ, ଆଡ଼ଜଷ୍ଟମେଣ୍ଟଟା ଏକତରଫା ନୁହେଁ, ମ୍ୟୁଚୁଆଲ ହବା କଥା। କିଛି ନାହିଁ କିଛି ନାହିଁ, ଅଥଚ ତମେ ହଠାତ୍ ହସ ମାଡ଼ିଲା ହସିଲି। ଆଚ୍ଛା ହଁ ହଁ, ଆମେ ତ ଖୁବ୍ ଗୋଟେ ହସ କଥା କହି ପକେଇଲୁ ନା, ଆଉ ଇଏ ତାକୁ ଫୁ କରିଲି, କହିଲି ତ କିଛି ଭାବିକି ହସିଲି, ଆଉ ଫୁ କରି କ'ଣ ଉଡ଼େଇଲି? କ'ଣ ଏସବୁ କଥାବାର୍ତ୍ତା ଆରମ୍ଭ କରିଦେଇଛ? କୋଉଠୁ ଶିଖିଲୁ ଭାଷା ସବୁ? ଫୁ କରି ଉଡ଼େଇ ଦେଲେ। ନବ ଅଧ୍ୟାୟ, ଆଜିକାଲି ଏମିତି ଖାପଛଡ଼ା କଥାବାର୍ତ୍ତା କରିବାର ଫେସନଟା ତୁ କ'ଣ ଲକ୍ଷ୍ୟ କରିନବୁ? ଭଲ ହେଲା, ମୁଁ ତ କାହା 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 ଧରିନି, କିଏ ମୋତେ କାହିଁ କେମିତି ବାଜେ ଆଖି କରି କହିବ? ମୁଁ ବି କାହା ନା ଧରିନି। ସେମାନଙ୍କର କଥା ଭାବିବାରେ କଣ ଅଛି ବାପା? କିଛି ନାହିଁ। ଆରେ ତୁ କ'ଣ ବୁଝିବୁ? ଶିଳା ଓ ବିକାଶର ବିବାହ ବନ୍ଧନ ମୋ ଜୀବନରେ ଆଣିଦେବାକୁ ବିରାଟ ପରିବର୍ତ୍ତନ। ଆଜି ମୁଁ ସେହି ସ୍ୱପ୍ନ ଦେଖୁଛି। ଉମାଶଙ୍କର ଆଣ୍ଡ କମ୍ପାନୀ ଆଜି ପର୍ଯ୍ୟନ୍ତ ଥିଲା ମୋର ଗୋଟେ ପ୍ରତିଯୋଗୀ ଫାର୍ମ, ଅବଶ୍ୟ ଦୁର୍ଗା ଇଣ୍ଡଷ୍ଟ୍ରିଜ୍ ଠାରୁ ଅନେକ ବଡ଼ କମ୍ପାନୀ ସେ, କିନ୍ତୁ ଆଜି ଯେମିତି ମନେ ହେଉଛି ଦୁଇଟା ଯାକ ଫାର୍ମ ମିଶିକିରି ଏକ ହୋଇଯାଇଛି। ଆଉ ଗଢ଼ି ଉଠିଛି ଗୋଟେ ନୂଆ ବିଜନେସ୍ ଟ୍ରଷ୍ଟ ଯାହାର ନାଁ ହେଉଛି ଦୁର୍ଗା ଶଙ୍କର ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼। ଦୁଇଟା ଯାକ କମ୍ପାନୀର ସବୁ ଅଭିଜ୍ଞତା, ସବୁ ମୂଳଧନକୁ ଏକାଠି କରି ଆମେ ଆଗେଇ ଚାଲିଛୁ ଫର୍ ଲୋ ଇଟ୍ କଷ୍ଟ ଆଣ୍ଡ ହାୟର୍ ପ୍ରଫିଟ୍ସ। ମୋର ବିଶ୍ୱାସ ବାପା ବି ଏଥିରେ ରାଜି ହେବେ। ୟେସ୍, ଫର୍ ଲୋ ଇଟ୍ କଷ୍ଟ ଆଣ୍ଡ ହାୟର୍ ପ୍ରଫିଟ୍ସ। ଖାଲି ବିଜନେସ୍ ଆଉ ପେପର୍ ସାର୍, ଆଜିକାଲି ଦିନରେ ତମେ କ'ଣ ଆଉ କିଛି ଚିନ୍ତା କରିପାରିବ? ସତରେ ବାପା, ଆଜି ବି ତମର ସେ ଇଣ୍ଡଷ୍ଟ୍ରିଜ୍ ବିଜନେସ୍ ଆଉ ଲସ୍ ପ୍ରଫିଟ୍ ତଥାପି କରୁଣା, ଶିଳା ବିକାଶର ବିବାହ
ମୋ ଜୀବନରେ ଆଣିଦେବାକୁ ବିରାଟ ପରିବର୍ତ୍ତନ। ଆଜି ଭବିଷ୍ୟତ ସେଇ ଚିନ୍ତାରେ ମୁଁ ଚିନ୍ତା କରୁଛି। ତୁ ଗୋଟେ ବିରାଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଘରକୁ ବୋହ ହେଇ ଯାଉଛୁ, ତ ଶୁଣିବା ନିହାତି ଦରକାର। ହଁ କ'ଣ କହୁଥିଲି, ୟେସ୍ ଆଜିକାଲି ସମୟ କଥା ଅବଶ୍ୟ ସମସ୍ତେ କହୁଛନ୍ତି ସମୟଟା ବହୁତ ଖରାପ, ବଜାର ପରିସ୍ଥିତି ଅନିଶ୍ଚିତ, ଦରଦ ଆମର ହାତ ଗୋଡ଼ ନାହିଁ, କିନ୍ତୁ ଜଣେ ପ୍ରକୃତ ବ୍ୟବସାୟ ହିସାବରେ ଏ ସମୟଟା ଆମ ଆମ ପାଇଁ ଗୋଟେ ସୁଯୋଗ ନୁହେଁ ବିକାଶ, ମାନେ କେଉଁଠି କେଉଁଠି ଏ ଗଣମାଧ୍ୟମ ସମୟର ସୁଯୋଗ ନେଇ ଆମେ ଆମର ଦର ବଢ଼େଇ ଦେଇପାରିବା ତା କିପରି। ଓ ଅଜିତ ଚିରଦିନ ଅନ୍ଧକାର ରହିଗଲା, ତାକୁ ଟିକେ ବୁଝା ବିକାଶ, ସେ ନ ପୁଛିଲେ ମୁଁ ତାକୁ କେମିତି ବୁଝେଇ, ତାର ଲେବର ଷ୍ଟ୍ରାଇକ୍ ହେଲେ ସେଟା ଆମେ ମଜୁରି ବଢ଼ିବାକୁ ବାଧ୍ୟ ହେବୁ, ଯେତିକି ମଜୁରି ବଢ଼େଇଥିବୁ ତାର ଦଶ ଗୁଣ ମୂଲ୍ୟ ଆମେ ଦର ବଢ଼ିବା ଥାଇ କରିଦେବୁ। ବାପା ଅଭିଜ୍ଞତା ନିଶ୍ଚିତ ଅଭିଜ୍ଞତା, ମଜୁରି ବଢ଼ିଲେ ଆମେ ଦର ବଢ଼େଇ ପାରିବୁ, ଟ୍ୟାକ୍ସ ବଢ଼ିଲେ ଆମେ ଦର ବଢ଼େଇ ପାରିବୁ, ଆମ ପାଇଁ ଗୋଟେ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ମାଲିକ ଶ୍ରେଣୀ କେବେ ନିଜର ସ୍ୱାର୍ଥ ପ୍ରତି ଅନ୍ଧ ହୋଇନପାରୁ, ଯେକୌଣସି ଉପାୟରେ ଆମକୁ ଦେଖିବା କଥା ଆମର ଇଣ୍ଟରେଷ୍ଟଟା କେମିତି ପ୍ରୋଟେକ୍ଟ ହେଇ ରହୁଛି। ମୋର ଯେତେ ମନେ ହେଉଛି ୟାଠୁ ଭଲ କଥା ମୋ ମନକୁ କ'ଣ ଆସିପାରେ କହିଲେ, ଆରେ ଏଇଟା ତ ମୋର ମନେ ଭଲା କଥା ନୁହଁ, ଏଇଟା ମୋର ବିଜନେସ୍ ଇନସାଇଟ୍ ଏକ୍ସପିରିଏନ୍ସ। ମା ସେ ଲୁଗା ଦୋକାନୀ ଆସି ଭୁଲ କହିଲେ ବିକାଶ ତମକୁ ଗୋଟେ କଥା ପଚାରିବି ଭାବୁଥିଲି ମୋତେ। ହଁ ଆଚ୍ଛା ତମେ କେମିତି ମନେ କରୁଛ ମୁଁ ଆସେମ୍ବ୍ଲିକୁ ଗଲେ କେମିତି ହୁଅନ୍ତା ଆସେମ୍ବ୍ଲିକୁ? ହଁ ମାନେ ଅବଶ୍ୟ ମୋର ନିଜର ବ୍ୟକ୍ତିଗତ ଇଚ୍ଛା ନାହିଁ, କିନ୍ତୁ ମୋ ବିଜନେସ୍ ସେକ୍ଟର୍ ଏକାନ୍ତ ଇଚ୍ଛା, ତା ଛଡ଼ା ଏଥିରେ କ୍ଷତି କ'ଣ, ପାର୍ଟିକୁ ଟାଙ୍ଗା ତ କମ୍ ଦେଉନି, ଇଚ୍ଛା ଥିଲେ ଦେଉଛି, ଇଚ୍ଛା ନଥିଲେ ଦେବାକୁ ପଡ଼ୁଛି, ତେଣୁ ଭାବୁଛି ଅବଶ୍ୟ ସେମାନେ କହୁଛନ୍ତି ମୁଁ ଆସେମ୍ବ୍ଲିକୁ ଗଲେ ସେମାନଙ୍କର ଇଣ୍ଟରେଷ୍ଟଟା ପ୍ରୋଟେକ୍ଟ ହୋଇ ରହିପାରିବ, ସେ କଥା ତ ଯଦି ନୁହଁ ତା ଛଡ଼ା ଏଇ ସାମାଜିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଦେଖ କିଛି ମନେ କରିବନି, ମାନେ ଏଇ ତୁମର ବାହାଘର କଥା ଅନେକ ଦିନ ଧରି ଏ ପ୍ରସ୍ତାବଟା ମୁଁ ତୁମରେ ପକେଇ ଦେଇ ଆସିଛି, ତୁମ ବାପା ଅବଶ୍ୟ ହଁ ନୁହଁ କି ନା ନୁହଁ ଏମିତି ଗୋଟେ ଭାବ ବରାବର ଦେଖିଛୁ, ତୁମ ବୋଉ ଅବଶ୍ୟ ସେ ବୋଉ ଧନୀ ଘର ଝିଅ, ତେଣୁ ଏତେ ତାଙ୍କର ଟିକେ ଚିନ୍ତିତ ରହିବା ସ୍ୱାଭାବିକ କଥା, ମାନେ ସେ ଚାହୁଁଥିଲେ ତୁମ ବାହାଘରଟା କିନ୍ତୁ ଗୋଟେ ବଡ଼ ପରିବାରରେ କରିଥାନ୍ତି ଯେଉଁଠି ତୁମକୁ ବେଶୀ ସମ୍ମାନ ମିଳିଥାନ୍ତା, ଆଉ କିନ୍ତୁ ସେ ପ୍ରଶ୍ନ ତ ଏବେ ଅବଶ୍ୟ ନାହିଁ, ସେଇଥିପାଇଁ କହୁଛି ଏ ଖବରଟା ତୁମ ବୋଉ ଜାଣିଲେ ମାନେ ଏଇ ଆସେମ୍ବ୍ଲି କଥା। ହଁ ସେଇଥିପାଇଁ ତ ବାଇଲେକ୍ସନ୍ ମୁଁ ରାଜି ହେଇଛି, ଯେତେ ଦୂର ସମ୍ଭବ ତୁମେ ଜିତିବାକୁ କଷ୍ଟ ହେବନି, ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ପାର୍ଟିର ସପୋର୍ଟ ମିଳିଯିବ, ତା ଛଡ଼ା କିଛି ପଇସା ଖର୍ଚ୍ଚ କରିଦେଲେ ଆପଣ ନିଶ୍ଚୟ ଜିତିଯିବେ, ଖୁବ୍ ଭଲ ଭଲ ବିକାଶ ବୋଉ ତାହେଲେ ଖବରଟା ମୁଁ ନା ନା ବର୍ତ୍ତମାନ ସେସବୁ କିଛି କହିବା ଦରକାର ନାହିଁ, ବର୍ତ୍ତମାନ ତୁମେ କେବଳ ଗୋଟେ ଆଭାସ ହେଇପାର, ଆରେ ଇଲେକ୍ସନ୍ କଥା କେତେ ଆଉ କେତେ ବିପଦ, ଏଥିରେ ବିପଦ ଆଉ କ'ଣ ଅଛି, ମୁଁ ତ ଭାବୁଛି ଆପଣ ପାର୍ଟିର କ୍ୟାଣ୍ଡିଡେଟ୍ ହେଲେ ଜିତିବା ମୋତେ କଷ୍ଟ ହେବନି। କ'ଣ ଗ୍ରାଜୁଏସନ୍ ସରିଗଲା? ସିଲେକ୍ସନ୍ ସିଲେକ୍ସନ୍ ନା ପରୀକ୍ଷା, କ'ଣ ଯେ ସ୍ତ୍ରୀ ଲୋକମାନେ ଶାଢ଼ୀରେ ସାମ୍ପୁଲ୍ଟା ଦେଖିଲେ ସବୁ ଭୁଲିଯାଆନ୍ତି, ଏଇଟା ନେବି ସେଇଟା ନେବି, ଛିଟ ରଙ୍ଗର ବର୍ଡ଼ର ହେଲେ ଭଲ ଦେଖାଯିବ, ସୂତା ଶାଢ଼ୀ ସିଙ୍କ ପରି ଦେଖାଯିବ, ଚେକ୍ ଶାଢ଼ୀ ରଙ୍ଗ ଟିକେ ଝାପ୍ସା ହେଲେ ଭଲ, ଆରେ ସେଇଟା ସେମାନଙ୍କ ଧର୍ମ, ଭଲ ପୋଷାକ ଅଭିଜାତ ଲକ୍ଷଣ, ଭଲ ଦେହକୁ ଭଲ ପୋଷାକ ନହେଲେ ସବୁ ଛାପଛୁଳା ମନେ ହବ। ହଁ ହଁ ମୋର ବି ଠିକ୍ ଠିକ୍ ମନେ ପଡ଼ୁଛି। କ'ଣ ମନେ ପଡ଼ୁଛି? ନାଇଁ ମାନେ ନାଇଁ ମାନେ କ'ଣ ମନେ ପଡ଼ୁନି? ନାଇଁ ନାଇଁ କିଛି ନାହିଁ, ମୁଁ ଏମିତି କହୁ କହୁ କହିଥିଲି, ମୋର କିନ୍ତୁ ଘରେ ସନ୍ଦେହ ହେଉଛି ବିକାଶ,
ଆଜିକାଲି ପିଲାମାନଙ୍କ ଢଙ୍ଗର କ'ଣ ଯେ ହେଲେଣି, ହାତରେ ସମୟ ବହୁତ, କାମ କମ୍, ପଇସା ଯଥେଷ୍ଟ, ସେଇଥିପାଇଁ ଏଇସବୁ ଭାବ। ଅବଶ୍ୟ ମୋ ନିଜ କଥା କହିଲେ ପାଞ୍ଚରୁ ପଚାଶ, ପଚାଶରୁ ପାଞ୍ଚଶହ, ପାଞ୍ଚଶହରୁ ପାଞ୍ଚ ହଜାର, ବୁଝିଲ। ସେଥିପାଇଁ ମନ ଭିତରେ ଦୃଢ଼ତା ଥିବା ଦରକାର, ଦୃଢ଼ତା ନିଶ୍ଚୟ କଥା। ସେଇଥିପାଇଁ ତା କହେ ଆଗେଇ ଯିବାକୁ ହେଲେ ପ୍ରଥମେ ନିଜ କଥା ଚିନ୍ତା କର, ପ୍ରଥମେ ନିଜେ, ତାପରେ ଅନ୍ୟମାନଙ୍କୁ। ଅବଶ୍ୟ ପରିବାରକୁ ବାଦ ଦେଇ ହେବନି, ସେମାନଙ୍କ କଥା ବି ଚିନ୍ତା କରିବାକୁ ପଡ଼ିବ। ତାର ଭିତରେ ଗୋଟେ କଥା ମନେ ରଖିଥିବ, ଫାର୍ଷ୍ଟ ୟୋର୍ ସେଲ୍ଫ, ସେକେଣ୍ଡ ୟୋର୍ ସେଲ୍ଫ, ଆଣ୍ଡ ଲାଷ୍ଟ ୟୋର୍ ସେଲ୍ଫ। ଯଦି ଏଇ କଥାଟି ମନେ ରହେ, ଦେଖିବ କେମିତି ଧୀର ଅଥଚ ନିଶ୍ଚିନ୍ତ ଭାବରେ ତୁମେ ଆଗକୁ ଆଗେଇ ଯାଇଛ। ଇନ୍ସପେକ୍ଟର ଅବଧୂତ ରାଓ ମାନେ ମୋ ସାଙ୍ଗରେ ଦେଖା କରିବାକୁ ଚାହାନ୍ତି? ଆଜ୍ଞା କହୁଥିଲେ କିଛି ଜରୁରୀ ଅଛି ବୋଲି। ଜରୁରୀ ମୋ ସାଙ୍ଗରେ? ଠିକ୍ ଅଛି, ସେଗରେ ବସ। ଶୁଣ ଶୁଣ, ଏଠିକି ପଠେଇ ଦିଅ। ଅବଧୂତ ରାଓ, ଏସ୍ ରମାକାନ୍ତ ଦାସ DIG ମାନେ ମୋର ପିସ୍ପୁ ଭାଇ, ସେ ମଧ୍ୟ କିଛି କାମରେ ଏଠିକି ପଠେଇଛି। କାରଣ ଥାନାଟା ତା ଜୋନ୍ ଭିତରେ ଯାଉଛି କି ନା, ସେଇଥିପାଇଁ ସେ ବୋଧେ କିଏ ଜାଣେ ଅଜିତ କାଳେ କ'ଣ କିଛି କରି ବସିଥିବ। ହଁ ମାନେ ମୁଁ କ'ଣ କହିବି, ସେଥିରେ ବି କି ଅବିଶ୍ୱାସ, ମାନେ କ'ଣ କହିବାକୁ ଚାହୁଁଛୁ? କିଏ କ'ଣ କହିଲା? କିଛି କହିନାହିଁ, ମୁଁ କ'ଣ ପାଗଳ? ପାଗଳ ବି ଥଟା ବୁଝନ୍ତି। ତମେ ତମେ ସବୁ କହିବାକୁ ଚାହୁଁଛ ମୁଁ ହେଉଛି ଗୋଟେ ପାଗଳ? ଆପଣ ଦୁର୍ଗା ପ୍ରସନ୍ନ ପଟ୍ଟନାୟକ? ହଁ ବସନ୍ତୁ। ମୁଁ ସତ୍ୟନଗର ଥାନାରୁ ଆସୁଛି। ଓ ଇନ୍ସପେକ୍ଟର ଅବଧୂତ ରାଓ। ଅବଧୂତ ରାଓ, ଡୋଣ୍ଟ ମାଇଣ୍ଡ ସିଗରେଟ? ନା, ଖୁବ ଭଲ ଅଭ୍ୟାସ, ସିଗରେଟ୍ ଖାଆନ୍ତିନି, ଡ୍ୟୁଟିରେ ଖାଇନି। ଆପଣ ତେବେ ସତ୍ୟନଗର ଥାନାକୁ ନୂଆ ଆସୁଛି? ପ୍ରଥମେ ଦେଖେ ବହୁତ ଠିକ୍ ସେୟା ମନେ ହେଲା, କାରଣ ଏଠିକି ଆସିବ ଆଉ ମୁଁ ମାନେ ରମାକାନ୍ତର ଭାଇ ହିସାବରେ ସେଠି ସମସ୍ତଙ୍କୁ ମୁଁ ଜାଣେ, କିନ୍ତୁ ଆପଣଙ୍କୁ କେଉଁଠି ଦେଖିଲା ଭଳି? ନା, ତାଙ୍କ ଜୋନ୍କୁ ମୁଁ ନୂଆ ଆସ। ସେ କଥା କୁହନ୍ତୁ, ଏପଟେ ମାନେ ମୁଁ ସେଠି ସମସ୍ତଙ୍କୁ ଜାଣେ, ପୋଲିସ ହେଲେ ବି ସେମାନଙ୍କର ସୁବିଧା ଅସୁବିଧା କିଛି ଥାଏ, ମାନେ ଆପଣଙ୍କ ପାଇଁ କିଛି? ମୋ ପାଇଁ ନା। ତେବେ କୁହନ୍ତୁ କେମିତି ଚାଲି ଆସିବ? ସରକାରୀ କାମରେ। ସରକାରୀ କାମରେ ମାନେ ଗୋଟେ ଦୁଇଟା ଖବର ବୁଝିବାକୁ ଆସୁଛି। ଖବର ଯଦି ଆପଣ କିଛି ମନେ ନ କରନ୍ତି ତାହେଲେ ମାନେ ମୋଠାରୁ କୁହନ୍ତୁ। ଆଜି ଉପରବେଳା ଗୋଟେ ଝିଅ ମରିଯାଇଛି, କାର୍ବୋଲିକ୍ ଏସିଡ୍ ପିଇ ଦେଇଥିଲା। ହ୍ୱାଟ୍? କାର୍ବୋଲିକ୍ ଏସିଡ୍? ଭୀଷଣ କଷ୍ଟ ପାଇଲେ, ଡାକ୍ତରଖାନାରେ ପହଞ୍ଚିଲା ପରେ ଖୁବ୍ ଚେଷ୍ଟା କରାଗଲା, ଭିତରଟା ଜଳି ଯାଇଥିଲା, କିଛି ହେଲାନି, ମରିଗଲା, ମାନେ ଆତ୍ମହତ୍ୟା। କିନ୍ତୁ ଆପଣ ଏ କଥା ମୋତେ ଝିଅଟିର ଘରକୁ ମାନେ ସେ ଯେଉଁ ରହୁଥିଲା ମୁଁ ସେଠିକି ଯାଇଥିଲି, ତାର ଗୋଟେ ଚିଠି ଆଉ ଡାଇରୀଟେ ପାଇଥିଲି। ଜାଣନ୍ତି ତ, ବିପଦ ଆପଦ ପଡ଼ିଲେ ଝିଅମାନେ ଅନେକ ସମୟରେ ନିଜର ନାଁ ବଦଳେଇ ଦିଅନ୍ତି। ଏ ଝିଅଟି ମଧ୍ୟ ଅନେକ ଥର ତା ନାଁ ବଦଳେଇଥିଲା, ମୁଁ କିନ୍ତୁ ତାର ପ୍ରକୃତ ନାଁଟା ତା ଡାଇରୀରୁ ଖୋଜି ବାହାର କରିଛି, ରେବା ଦାସ। ଏ ଝିଅଟି କଥା ଆପଣଙ୍କର ମନେ ନାହିଁ? ମୁଁ ମନେ ନା, ମାନେ ଆପଣଙ୍କର ଗୋଟେ କାରଖାନାରେ ଏ ଝିଅଟି କାମ କରୁଥିଲା। ମୋ କାରଖାନାରେ? ଆପଣଙ୍କର ସେବା କୁଟୀର ଶିଳ୍ପ ପ୍ରତିଷ୍ଠାନ। ସେଠି ତ ଅନ୍ୟ ଲୋକ କାମ କରନ୍ତି, ଆଜି କିଏ ଅଛି ତ କାଲି ନାହିଁ, ଯିବା ଆସିବା ଚାଲିଛି। ଏ ଝିଅ କିନ୍ତୁ ସାଧାରଣଟାକୁ ଟିକେ ଭିନ୍ନ ପ୍ରକାରର, ମୁଁ ତାର ଗୋଟେ ଫଟୋ ପାଇଲି, ଆପଣ ଦେଖିଲେ ହୁଏତ ତାକୁ
ଆଚ୍ଛା ଅବଧୂତ ବାବୁ, ଫଟୋଟାକୁ ମୁଁ ଦେଖିଥିଲେ କ'ଣ ଆପଣଙ୍କୁ ଏନକ୍ୱାରି କିଛି ଅସୁବିଧା ହେଇଥାନ୍ତା? କ'ଣ ଏମିତି ଗୋଟେ କାରଣ ଅଛି ଯେ? କାରଣ ଅଛି ମୋ ପାଇଁ କ'ଣ ସେ ଏକା କଥା, କିନ୍ତୁ କାରଣଟା ଯେ କ'ଣ ହେଇପାରେ ମୁଁ ଚିନ୍ତା ବି କରିପାରୁ, ମୁଁ ବି କିଛି ଚିନ୍ତା କରିପାରୁନି। କହିବାକୁ ବାଧ୍ୟ ହେଉଛି ଇନ୍ସପେକ୍ଟର ବାବୁ, ମୁଁ ମଧ୍ୟ ଏମାନଙ୍କ ସହିତ ଏକମତ, କିନ୍ତୁ ମୁଁ ନିରୁପାୟ। କାରଣ ଇଏ ହେଉଛି ମୋର ଇନକ୍ୱାରି କରିବାର ପଦ୍ଧତି, ଥରକେ ଜଣେ। କାରଣ ଇନକ୍ୱାରି ବେଳେ ସମସ୍ତଙ୍କୁ ପୁରି ମୁଁ ଏକାବେଳକେ ବିଶ୍ୱଟାକୁ ଗୋଳମାଳ କରିଦେବାକୁ ଚାହେଁନି। ଆପଣଙ୍କ ପାଳି ଆସିଲେ ଆପଣ ଯାହା କହିବା କଥା କହିବେ, ମନ୍ଦ ନୁହେଁ। ଆଚ୍ଛା ଅଜିତ, ତୁ ତ ଖାଇବା ଶେଷ ହେଇଯାଇଛି, ତୁ ତେବେ ତାମାନେ ଆପଣ ସେ ଝିଅଟିକୁ ଚିହ୍ନି ପାରିଛନ୍ତି? ହଁ, ମନେ ପଡ଼ୁଛି, ସେ ଝିଅଟା ମୋର ସେବା କୁଟୀର ଶିଳ୍ପ ପ୍ରତିଷ୍ଠାନରେ କାମ କରୁଥିଲା, ଆଉ ମୁଁ ତାକୁ ଚାକିରିରୁ ବହିଷ୍କାର କରିଥିଲି। ତାହେଲେ ବାପା ସେଇଥିପାଇଁ ସିଏ ସେ ତ ପ୍ରାୟ 2 ବର୍ଷ ତଳର କଥା। ଅନ୍ୟ କାହାର ରହିବାରେ ଯଦି କାହାର ଏଠି ଏତେ ଆପତ୍ତି, ମୁଁ ତାହେଲେ ଏଠୁ ନା ନା ବିକାଶ ଠିକ୍ ତାହେଲେ ନୁହଁ। ଆଚ୍ଛା ଆପଣଙ୍କର ତ କିଛି ଆପତ୍ତି ନଥିବ ନା କ'ଣ କହୁଛନ୍ତି ଇନ୍ସପେକ୍ଟର? ବାଇ ଦ ୱେ ବିକାଶ, ଉମାଶଙ୍କର ଆଣ୍ଡ କମ୍ପାନୀ ନାଁ ଶୁଣିଥିବେ, ଇଣ୍ଡଷ୍ଟ୍ରିଆଲିଷ୍ଟ, ମୋର ବନ୍ଧୁ ବିକାଶ ତାଙ୍କରି ପୁଅ। ଓ, ଉମାଶଙ୍କର ଆଣ୍ଡ କମ୍ପାନୀ, ୟେସ୍। ଶିଲା ମୋ ଝିଅ, ବିକାଶ ସହିତ ତାର ଆଜି ବିବାହ ସ୍ଥିର ହେଲା, ସେଇଥିପାଇଁ ସମସ୍ତେ ମିଶି ଏକାଠି ବସି ଗୋଟେ। ତାହେଲେ ଆପଣ ବାହାରକୁ ଗଲେ ଚଳିବନି ମାନେ? କିନ୍ତୁ କ'ଣ ଏମିତି ଭାବୁଛନ୍ତି, କ'ଣ ହେଇଛି? ମୁଁ ଜାଣିବାର ତ ଏତେ ଲୁଚାଛପା କିଛି ନାହିଁ, ଷ୍ଟ୍ରେଟ୍ କେସ୍। ମୁଁ 2 ବର୍ଷ ତଳ ଘଟଣା, ତା ସହିତ ସୁଇସାଇଡ଼ର ସମ୍ପର୍କ ନିଶ୍ଚୟ କିଛି ନାହିଁ ନା? ମୁଁ ଆପଣଙ୍କ କଥା ମାନିପାରୁନି। କାରଣ? କାରଣ ସେତେବେଳେ ଝିଅଟିର ଚାକିରି ଯାଇନଥିଲେ, ଯାହା ଯାହା ଘଟଣା ସବୁ ଘଟିଗଲା ତା ହୁଏତ ଘଟିନଥାନ୍ତା, ଆଉ ପରେ ସବୁ ଯାହା ଘଟଣା ଘଟିଲା ସେ ଘଟଣା ହୁଏତ ବାଧ୍ୟ କଲା ସେ ଝିଅଟାକୁ ଆତ୍ମହତ୍ୟା କରିବାକୁ, ଯାହାକୁ କହନ୍ତି ଚେନ୍ ରିଆକ୍ସନ୍। ହୁଏତ ଆପଣ ଯେମିତି କହୁଛନ୍ତି ସେ ଦିଗରୁ ଦେଖିଲେ ଆପଣଙ୍କ କଥାଟା ଠିକ୍, କିନ୍ତୁ ପ୍ରକୃତରେ ସେଥିରେ ମୋର ଯେ କିଛି ଦାୟିତ୍ୱ ରହିଛି ମୁଁ ତ ବୁଝିପାରୁନି। ଦେଖନ୍ତୁ, ଆମେ ବ୍ୟବସାୟୀ ଲୋକ, କେତେ ଲୋକଙ୍କ ସାଙ୍ଗେ ସମ୍ପର୍କ, ବ୍ୟବସାୟ କେଉଁଠି କ'ଣ ଘଟିଲା, ସେଥିପାଇଁ ଯଦି ଆମକୁ ଦାୟୀ କରାଯିବ ତାହେଲେ କୌଣସି କାମ କରିବା ଏକଦମ ମୁସ୍କିଲ ହେଇପଡ଼ିବ। ମୁସ୍କିଲ ହେଇପଡ଼ିବ ତାମାନେ ଆମେ କେହି କିଛି କରିପାରିବୁନି, କାରଣ କେଉଁଠି କ'ଣ ଘଟିବ ସେଥିପାଇଁ ଆମକୁ ଉତ୍ତରଦାୟୀ ରହିବାକୁ ପଡ଼ିବ, ତାହେଲେ ଆମକୁ ଗୋଟେ ଅଦ୍ଭୁତ ସିଚୁଏସନ୍ ଭିତରେ ପଡ଼ିବାକୁ ପଡ଼ିବ। କ'ଣ ହେଇଯିବ ସେଠୁ? ତମେ ତ କହିଲେ ଆଗ ନିଜେ, ତାପରେ ଓହୋ ଚୁପ କର, ବର୍ତ୍ତମାନ ସେସବୁ କଥା ନ ଉଠିବା ଭଲ। ଆଚ୍ଛା କେଉଁ କଥା ଦୁର୍ଗାପ୍ରସନ୍ନ ବାବୁ? ନାଇଁ ମାନେ ଆପଣ ଆସିବା ଆଗରୁ ମୁଁ ପିଲାମାନଙ୍କୁ ଗୋଟେ 2ଟା ଉପଦେଶ ଦେଉଥିଲି। ହଁ, କ'ଣ କହୁଛନ୍ତି ସେ ଝିଅଟା ନା? ରେବା ଦାସ, ୟେସ୍ ରେବା ଦାସ। ସେ ଝିଅଟା ମୋର କୁଟୀର ଶିଳ୍ପ ପ୍ରତିଷ୍ଠାନରେ କାମ କରୁଥିଲା, ଗାଲିଚା ବିଭାଗରେ କାମ ଭଲ କରୁଥିଲା, ବେଶ ଚାଲାକ ଚତୁର ଥିଲା, ଆଉ ମ୍ୟାନେଜର ତା ପରାମର୍ଶ ପାଇଁ ମୋତେ ସୁପାରିଶ କରିଥିଲେ। କିନ୍ତୁ ଠିକ୍ ଦଶହରା ଛୁଟି ଆରମ୍ଭରୁ କାରଖାନାର ଷ୍ଟ୍ରାଇକ୍ ହେଇଗଲା, ପୁରୁଷ ସ୍ତ୍ରୀ ସମସ୍ତେ ମିଶି କରିବେ ସେ ଧର୍ମଘଟ। ଦାବି କ'ଣ ନା 6 ଟଙ୍କାରେ 5 ଟଙ୍କା ବୋନସ, ପୂଜା ଆଡ଼ଭାନ୍ସ, ମାସିକ ଦରମା, ଏସବୁ କଥା ମାନି ନେଇପାରିଲେନି। କାହିଁକି? କାହିଁକି ମାନେ? ମାନେ କାହିଁକି ଆପଣ ମାନି ନେଇ ପାରିଲେନି? ଆରେ ବ୍ୟବସାୟଟା ମୋର, ତାକୁ ଚଳିବା ଦାୟିତ୍ୱ ମଧ୍ୟ ମୋର, ମୁଁ ତ ସେଇଆ ଜାଣିବାକୁ ଚାହୁଁଛି କ'ଣ ଆପଣଙ୍କର ଦାୟିତ୍ୱ। ସବୁ ବ୍ୟବସାୟଙ୍କର ଯାହା ଦାୟିତ୍ୱ ସେଇଆ, ମାନେ ଲେବର କଷ୍ଟ ଯେତେ ସମ୍ଭବ କମେଇକି ରଖିବା। ଆପଣ ଜାଣିଛନ୍ତି ତା ଦାବି ମାନି ନେଇଥିଲେ ଲେବର କଷ୍ଟ କେତେ ବଢ଼ିଯାଇଥାନ୍ତା? 15%। ସେଇଥିପାଇଁ ମୁଁ ସେମାନଙ୍କୁ ସଫା ସଫା କହିଦେଇଥିଲି, ବାହାରେ ଯେଉଁ ମୂଲ୍ୟ ଦେଉଛନ୍ତି ମୁଁ ସେହି ମୂଲ୍ୟ ଦେଉଛି, ଯଦି ମୋ ପାଖରେ କାମ କରିବାକୁ ଇଚ୍ଛା ଅଛି କାମ କର, ନଚେ ଚାଲିଯା। ଯଦି ଅନ୍ୟ କେଉଁଠି ସୁବିଧା ନ ମିଳେ ତାହେଲେ? ୟାର ତ ତୋର ମୁଣ୍ଡ ଖାଇବା ଦରକାର ନାହିଁ, ଚୁପ୍ କରି ବସିପାରିତେ ବସ୍, ନହେଲେ ବାହାରକୁ ଯା। ହଁ କ'ଣ କହୁଥିଲି? ହଁ ୟେସ୍, ଧର୍ମଘଟ ସେମାନେ ବେଶୀ ଦିନ ଚଳେଇ ପାରିଲେନି, ଅପ୍ରକୃତ ଦିନରେ ଧର୍ମଘଟ ଭାଙ୍ଗିଗଲା, ସମସ୍ତେ କାମକୁ ଫେରି ଆସିଲେ ପଛ ଧର୍ମ। ଆମେ କିନ୍ତୁ ଆପତ୍ତି କଲୁନି, କିନ୍ତୁ 4-5 ଜଣ ରିଙ୍ଗ ଲିଡ଼ରଙ୍କ କଥା ସ୍ୱତନ୍ତ୍ର ଭାବେ ବିଚାର କରାଗଲା, ଆଉ ସେମାନଙ୍କ ଭିତରେ ରେବା ଦାସ ଥିଲା, ସେମାନେ ବହୁତ ଆଗେଇ ଯାଇଥିଲେ ନା, ତେଣୁ ସେମାନଙ୍କୁ ବାଧ୍ୟ ହୋଇ ଚାକିରି, କିନ୍ତୁ ଇଚ୍ଛା କରିଥିଲେ ସେମାନଙ୍କୁ ଚାକିରି ରଖାଯାଇ ପାରିଥାନ୍ତା, ଆକୁ କହନ୍ତି ଦୁର୍ଭାଗ୍ୟ। ଭାଗ୍ୟ? ଆରେ ତୁ କ'ଣ ଜାଣିଛୁ ସେମାନଙ୍କ କଥା? ଆଜି ସେମାନଙ୍କ ଦାବି 5 ଟଙ୍କା, 5 ଟଙ୍କା ଦେଇଦିଅ, 10 ଟଙ୍କା ଦାବି କିଣି, ତାପରେ 20-50, ତାଙ୍କର ଦାବିର ଶେଷ ନାହିଁ। ହୁଏ ତ ନାହିଁ, କିନ୍ତୁ ତା ବୋଲି କ'ଣ ଆପଣଙ୍କ ନାଁଟା କହିଲେ? ଅବଧୂତ ରାଓ। ୟେସ୍ ଅବଧୂତ ରାଓ। ଆଚ୍ଛା DIG ଅବାଗତ ଦାସ ସହିତ ଆପଣ କେମିତି ପରିଚୟ? ମାନେ ମୋର ପିସ୍ ପୁଅ ଭାଇ, ତା ସାଙ୍ଗେ ମୋର ବରାବର ଦେଖା ହୁଏ, ମାନେ ଥାନାକୁ ଗଲେ ତା ସାଙ୍ଗେ ଦେଖା ନଇ ନ ଫେରିବାର ଯୋଉ ନାହିଁ,
ଥରେ ଦେଖା ହେଇଗଲେ ଯିବା ଯଦି ଚେସ୍ ନ ଖେଳିଲେ କିଏ ଛାଡ଼ିବନି। ମୁଁ ଚେସ୍ ଖେଳ ଜାଣିନି, ଶିଖିବାକୁ ବି ମୋର ଆଗ୍ରହ ନାହିଁ। ନିହାତି ଲଜ୍ଜାର କଥା, ନିହାତି ଲଜ୍ଜାର କଥା। ମାନେ ମୁଁ ଚେସ୍ ଖେଳ ଜାଣିନି, ଏଥିରେ ଲଜ୍ଜା କରିବାର କ'ଣ ଅଛି? ମୁଁ ଚେସ୍ ଖେଳ କଥା ନୁହଁ, ମୁଁ ସେ ଝିଅ କଥା କହୁଛି, ରେବା ଦାସ। ବିଚାରି କାହିଁକି ସେମାନେ ଅଧିକ ମଜୁରୀ ପାଇବା ପାଇଁ ଚେଷ୍ଟା ନ କରିବେ? ଆମେ ତ ଅଧିକ ଦାମ୍ ପାଇଁ ଚେଷ୍ଟା କରୁଛୁ, ତାହେଲେ ରେବା ଦାସର ଚାକିରି ଗଲା କାହିଁକି? ଏଇଆ ସେ ଅନ୍ୟ ଚାରି ପାଞ୍ଚ ଜଣ ଝିଅଙ୍କ ଅପେକ୍ଷା ଟିକେ ବେଶୀ କହି ବୁଲିପାରେ, ଏଇଟା ହେଉଛି ତାର ଦୋଷ। ବାବା, ତମେ ତ କହୁଥିଲେ ସେ ଭଲ କାମ କରୁଥିଲା, ତାହେଲେ ତାକୁ ତଡ଼ିଦେଲ କାହିଁକି? ନା ନା, କିଛି ଠିକ ହେଲା, ଯଦି ମୁଁ ହେଇଥାନ୍ତି ତାହେଲେ ତାକୁ କେବେ ବି କାଢି ଦେଇନଥାନ୍ତି। ମୁଁ ହେଇଥିଲେ କେବେ ବି କାଢି ଦେଇନଥାନ୍ତି, ଭାରି ବାହାଦୁର କଥା କହିଦେଲୁ। ମାନେ କାହାକୁ କାଢ଼ିବା କାହାକୁ ରଖିବା ସହଜ କଥା ନୁହଁ, ସେଥିପାଇଁ ବ୍ୟବସାୟ ବୁଦ୍ଧି ଦରକାର ଅଛି, ସେ ବୁଝୁଛ? ବାପା, ଭଦ୍ରଲୋକଙ୍କ ସାମ୍ନାରେ ଏସବୁ କ'ଣ? ମୋର କିଛି କହିବାର ନାହିଁ। ରେବା ଦାସ କାରଖାନାର ନେତୃତ୍ୱ ନେଲା, ତାର ଚାକିରି ଗଲା, ବାସ୍। ତାପରେ ମୋର କିଛି ଜାଣିନି। ତାପରେ କ'ଣ ହେଲା ଆପଣ କିଛି ଜାଣିଛନ୍ତି ନା? କ'ଣ ମାନେ କିଛି ଅସୁବିଧା? କିଛି ଅସୁବିଧା? ହଁ, ଅସୁବିଧା କହିପାରନ୍ତି। କାହାର କ'ଣ ଅସୁବିଧା ହେଲା ବାପା? ଆପଣଙ୍କର କିଛି? ନାଇଁ ନାଇଁ, ଏକ୍ସଟ୍ରିମଲି ସରି। ଆପଣ ଏଠି ଅଛନ୍ତି ବୋଲି ମୁଁ, ବାପା ଆପଣ ସେତିକି ବେଳେ ଏଠି ବସିଛନ୍ତି ନା? ବୋଉ କହିଲା ନା, ଶେଷ ହେଇନି ନା? ମାନେ ଶେଷ ହେଇନି କଥାବାର୍ତ୍ତା, ଶେଷ ହେଇନି। ମୁଁ ତ ଯାହା ଜାଣିଥିଲି ଆପଣ କହିଲି। କୋଉ କଥା ବାପା? ନାଇଁ କିଛି ନାଇଁ, ଛିଡ଼ା ହୁଅନ୍ତୁ, କାମ ଅଛି। ତାକୁ କ'ଣ ଆପଣ ପଚାରିବେ ନା କ'ଣ? ହଁ ନା, ତାକୁ ଆପଣ କିଛି ବି ପଚାରି ପାରିବେନି। ଗୋଟେ ନିହାତି ଅସୁନ୍ଦର କଥା, ଜଣେ ଇନ୍ସପେକ୍ଟର ବୋଲି ଆପଣ କିଛି ଗୋଟେ ଅସୁନ୍ଦର କାମ କରିପାରିବେନି। ଅଥତ ଇଏ ବାଜେ ଘଟଣା ଭିତରକୁ ମୋ ଝିଅକୁ ଟାଣିବା ନିହାତି ଅସୁନ୍ଦର, ଅନ୍ୟାୟ। କି ଘଟଣା ବାପା, କ'ଣ ହେଇଛି? ଆଇ ମିନ୍ ପୋଲିସ ଇନ୍ସପେକ୍ଟର ଏଠିକି? ମୁଁ ସତ୍ୟନଗର ଥାନାରୁ ଆସିଛି, ଇନ୍ସପେକ୍ଟର ଅବଧୂତ ରାଓ। ଆଜି ଉପରବେଳା ଗୋଟେ ଝିଅ କାର୍ବୋଲିକ ଏସିଡ୍ ଖାଇ ଡାକ୍ତରଖାନାରେ ପ୍ରାଣ ହରିଛି। ସତରେ? କି କଷ୍ଟ ନହେଇଥିବ ତାକୁ? ଭୀଷଣ କଷ୍ଟ ପାଇଲା, କିନ୍ତୁ ସେ ଝିଅଟା କାର୍ବୋଲିକ ଏସିଡ୍ ପିଇଲା କାହିଁକି? ଆତ୍ମହତ୍ୟା କରିବାକୁ ବଞ୍ଚି ରହିବା ତା ପାଖରେ ସମ୍ଭବ ହେଇପାରିଲାନି। ତମାନେ ତମାନେ ଆପଣ କହିବାକୁ ଚାହୁଁଛ ଦୁଇ ବର୍ଷ ତଳେ ତାକୁ ମୁଁ ଚାକିରିରୁ ବାହାର କରିଦେଇଥିଲି ବୋଲି ଦୁଇ ବର୍ଷ ପରେ ସେ ଆତ୍ମହତ୍ୟା କଲା? ଆପଣ ତାକୁ ଚାକିରିରୁ ବାହାର କରିଦେଇଥିଲେ? ଝିଅଟା ଆମ କାର୍ବୋଲିକ ଏସିଡ୍ କଣ୍ଟ୍ରୋଲ କରିଦେଇଥିଲା, ତାକୁ ଚାକିରି ବାହାର କରିଦେଲି, କିଛି ଅନ୍ୟାୟ କରିନି? ଏଥିରେ ଅନ୍ୟର ପ୍ରଶ୍ନ ହେଉଛି କୋଉଠି? ଆପଣଙ୍କ ସ୍ଥାନରେ ଅନ୍ୟ ଯେ କେହି ଲୋକ ହୋଇଥିଲେ ବି ଠିକ୍ ସେୟା କରିଥାନ୍ତା। ଶିଲା ଶିଲା ଶିଲା, ତମର କ'ଣ ହେଉଛି? ତମେ ଏମିତି ବିଚଳିତ ହେଇପଡ଼ୁଛ କାହିଁକି? ଖୁସିରେ ଆଜି ଆମେ ସନ୍ଧ୍ୟାଟା ଏଇଠି କାଟୁଛୁ, ଅଥଚ ଆଜି ଦିନରେ ଗୋଟେ ଝିଅ କାର୍ବୋନିକ ଏସିଡ୍ ପିଇ ଡାକ୍ତରଖାନାରେ ଯନ୍ତ୍ରଣା ଛଟପଟ ହେଇ, ଓ ମାଇ ଗଡ୍। ଆଚ୍ଛା, ସେ ଝିଅଟାର ବୟସ କେତେ ହବ? ଚବିଶ। ଚବିଶ ବର୍ଷ, ଚେହେରା ଦେଖିବାକୁ ଖୁବ ସୁନ୍ଦର। ସୁନ୍ଦର? ହଁ ସୁନ୍ଦର ନୁହଁ ତ ଆଉ କ'ଣ, ମୁଁ କିନ୍ତୁ ଦେଖିଲା ବେଳକୁ ତା ମୁହଁ ନୀଳ ପଡ଼ିଯାଇଥିଲା, ମୁହଁଟା ନେଳି ପଡ଼ିଯାଇଥିଲା ଯନ୍ତ୍ରଣାରେ ଛଟପଟ ହେଇ। ଯଥେଷ୍ଟ ଏ ବିଷୟରେ ଏମିତି ଏନ୍କ୍ୱାରି କରି ଆପଣଙ୍କ ଲାଭ କ'ଣ? ସେବା କୁଟୀର ଶିଳ୍ପ ପ୍ରତିଷ୍ଠାନରୁ ଚାକିରି ଯିବା ପରେ କ'ଣ ତାର ଘଟିଲା ସେ କଥା ହୁଏତ ଆପଣଙ୍କୁ ଏନ୍କ୍ୱାରି ସାହାଯ୍ୟ କରିପାରେ, କିନ୍ତୁ ତାପରେ କ'ଣ ଘଟିଲା ସେ କଥା ଆମେ ବା କ'ଣ ଜାଣୁ? ମୁଁ ତ ସେ କଥା ପ୍ରଥମରେ କହିଛି, ତାପରେ କ'ଣ ଘଟିଲା ଆମେ ବା କ'ଣ ଜାଣିଛୁ? ଠିକ୍ କହୁଛନ୍ତି ଆପଣ, ଆପଣମାନେ କିଛି ଜାଣିନାହାନ୍ତି। ତାମାନେ ଆପଣ କହିବାକୁ ଚାହାନ୍ତି ଏମାନଙ୍କ ଭିତରୁ ସେ ଝିଅଟିକୁ କେହି ଜାଣେ? ତାହେଲେ ମୋତେ ଆପଣ ଏକା ଦେଖା କରିବାକୁ ଆସୁନାହାନ୍ତି? ଆଜ୍ଞା ନା, ଏକଥା ମୋତେ ଆପଣ ଆଗରୁ କହିପାରିଥାନ୍ତେ। ହଁ ଆଚ୍ଛା, ଆପଣ ଯାହା ଦରକାର ପାଇଛନ୍ତି? କିଛି ପାଇଛି। ଭାବୁଛନ୍ତି କିଛି ମାରାତ୍ମକ ବିପତ୍ତିରେ ଅଛି? ମାରାତ୍ମକ? ଝିଅଟା କାର୍ବୋଲିକ ଏସିଡ୍ ଖାଇ ପ୍ରାଣ ହରିଛି, ଆକୁ ଯଦି ଆପଣ ଆପଣ ମାରାତ୍ମକ କହିବେ କହିବେ, ଯଦି ନ କହିବେ କଥାବାର୍ତ୍ତା ଠିକ କରିଦେବି। ଏଥିରେ ଠିକ କରିବାର କ'ଣ ଅଛି? ଅନ୍ତତଃ ମୋ କଥା ଦେଖିଲେ ରେବା ଦାସ ଏମିତି କ'ଣ ଝିଅ ତମେ ଜାଣିନି? ମୁଁ ବି ରେବା ଦାସ ବୋଲି କାହାକୁ ଚିହ୍ନିନି। ବାପା ଏମିତି ନା ଥିବା ପୁଅ ଝିଅକୁ ମୁଁ ବି ତ ଚିହ୍ନିନି। ଏଥର ତାହେଲେ ଆପଣଙ୍କର ଆଉ କିଛି କହିବାର ଅଛି ଇନ୍ସପେକ୍ଟର ବାବୁ? ଅଛି,
ମୁଁ ତ ଆଗରୁ କହିଛି, ବିପଦ ଆପଦ ପଡ଼ିଲେ ଝିଅମାନେ ଅନେକ ସମୟରେ ନିଜର ନାଁ ବଦଳାନ୍ତି, ଆଉ ଏ ଝିଅଟି ମଧ୍ୟ ଅନେକ ଥର ତା ନାଁ ବଦଳେଇଥିଲା। ମାସକୁ ହୁଏତ ସେ ପାଞ୍ଚ ଟଙ୍କା ଅଧିକା ଚାହିଁଥିଲା, ବଦଳରେ ତାର ଚାକିରି ଯେତେବେଳେ ଚାଲିଗଲା ଭାବିଲା ରେବା ଦାସ ନାଁ ରଖିବାରେ ତାର କୌଣସି ଯଥାର୍ଥତା ନାହିଁ, ତାପରେ ସେ ନିଜକୁ ନୂଆ ନାଁରେ ପରିଚିତ କଲା। କିନ୍ତୁ ସେଥିପାଇଁ ତାକୁ ଦୋଷ ଦିଆଯାଇପାରେ ନା, ମାସକୁ କେବଳ ପାଞ୍ଚ ଦଶ ଟଙ୍କା ତା ଦରମା ବଢ଼େଇ ଦିଆଯାଇଥିଲେ ହୁଏତ ବିଚାରି ଏଭଳି ପରିସ୍ଥିତିରୁ ରକ୍ଷା ପାଇଯାଇପାରିଥାନ୍ତା। ଆଚ୍ଛା ଇନ୍ସପେକ୍ଟର ବାବୁ, ମୁଁ କାରଖାନା ଛାଡ଼ିବା ପରେ ତାର କ'ଣ ହେଲା ଆପଣ କିଛି ଜାଣିଛନ୍ତି? ଜାଣିଛୁ, ପ୍ରାୟ ଦୁଇ ମାସ ସେ କାମ ପାଇପାରିଲାନି, ବିନା ଆୟରେ ଦୁଇ ମାସ କଟେଇବା ପର ଅବସ୍ଥା ଯାହା ହେବା କଥା ଠିକ୍ ସେୟା ହେଲା। ପ୍ରଥମେ ଚାଲିଲା ଅର୍ଦ୍ଧାହାର, ତାପରେ ଅନାହାର, ଆଉ ତାପରେ ଦୁଶ୍ଚିନ୍ତା। କୁହନ୍ତୁ ତ, ଏମିତି ଅସହାୟ ଭାବରେ ମଣିଷ କେତେ ଦିନ ବଞ୍ଚିପାରେ? ଏ ଦେଶର ବହୁ ବଡ଼ ବଡ଼ ସହରରେ ରେବା ଦାସ ଭଳି ବହୁ ଯୁବକ ଯୁବତୀଙ୍କର ଜୀବନ କଟୁଛି, ଆଉ ଯଦି ତାହା ହେଇନଥାନ୍ତା ତାହେଲେ ମାଲିକମାନେ ମାସକୁ 50-60 ଟଙ୍କା ଦରମା ଦେଇ ମାନେ କାରଖାନା ପାଇଁ କର୍ମଚାରୀ ପାଇପାରନ୍ତେ କେଉଁଠୁ? ହଜାର ହଜାର ରେବା ଦାସ ଆଉ ଯୁବକ ଯୁବତୀମାନେ ଆତ୍ମହତ୍ୟା କରିବାକୁ ଅପେକ୍ଷା କରି ବସିଛନ୍ତି ବୋଲି ତ ମାଲିକମାନଙ୍କର ଭାଗ୍ୟ। ଯଦି କିଛି ଦିନ ମଣିଷ ଭଳି ବଞ୍ଚି ରହିପାରିଥାନ୍ତା ତ ବାସ୍ତବିକ ଯଦି ବଞ୍ଚି ରହିପାରିଥାନ୍ତା, ମୋର ମନେ କହେ ଜାଣନ୍ତି, ଏଇ ଅସହାୟ ଲୋକମାନଙ୍କ ସ୍ଥାନରେ ଆମେ ଯଦି ଆମ ନିଜକୁ କଳ୍ପନା କରିପାରନ୍ତୁ। ତାପରେ ସେ ଝିଅଟିର କ'ଣ ହେଲା? ତାପରେ ବେଶ କିଛି ଦିନ କଟିଗଲା, ତାର ମନେ ହେଲା ତା ଭାଗ୍ୟ ଫେରିଛି, କାମ ମିଳିଲା ଗୋଟେ ଡିପାର୍ଟମେଣ୍ଟାଲ ଷ୍ଟୋରରେ, ମହିଳା ବିଭାଗର କାଉଣ୍ଟରରେ ବିକ୍ରି କରିବା ତାର କାମ, ଭେରାଇଟି ଷ୍ଟୋର୍ସ। ଆମ ଘରର ସବୁ ଜିନିଷପତ୍ର ତ ପ୍ରାୟ ସେଇ ଦୋକାନରୁ ଆସେ, ଆକ୍ଚୁଆଲି ସହରର ସବୁ ଦୋକାନଠାରୁ ମୋର ସେଇ ଦୋକାନଟା ବେଶୀ ପସନ୍ଦ, ବହୁତ ଗୁଡ଼ିଏ ଭେରାଇଟିସ୍ ରଖିଛି, ତା ଛଡ଼ା ମୁଁ ପର୍ସନାଲି ସେଠିକାର ମହିଳା ବିଭାଗର କାମ ବି ମଧ୍ୟ ଜାଣିଛି, ବହୁତ ଭଲ, ଆଇ ମିନ୍ ଚାକିରି ସମୟଠାରୁ 5 ମିନିଟ୍ ମଧ୍ୟ ଅଧିକ ରହିବା ଦରକାର ନାହିଁ, ଦରମା ମଧ୍ୟ ଖୁବ୍ ଭଲ, ଦାଟ୍ ମିନ୍ସ ରେଭା ଦାସ ତ ଖୁବ୍ କପାଳିଆ ନା? ତାର ବି ମନେ ହେଲା ସେ ଭାରି କପାଳିଆ, କାରଣ ସେବା କୁଟଳ ସେବା ପ୍ରତିଷ୍ଠାନର କାମଟା ଥିଲା ତା ପାଇଁ ବିରକ୍ତିକର, 8 ଘଣ୍ଟା ଗୋଟେ ଜାଗାରେ ବସି ଗାଲିଚାରେ ମୋହର ମାରିବା, ଏଠି କିନ୍ତୁ ପରିବେଶ ଖୁବ୍ ସ୍ୱତନ୍ତ୍ର, ଚାରିଆଡ଼େ ଫ୍ଲଡ୍ ଲାଇଟ୍, ସୁନ୍ଦର ସଜାସଜି କାଉଣ୍ଟର, କାଚର ଆଲମାରୀ ଭିତରେ ଅସଂଖ୍ୟ ରଙ୍ଗ ବେରଙ୍ଗର ପୋଷାକ ଆଉ ଗହଣା, ତାର ମନେ ହେଲା ଏ ପରିବେଶଟା ଯେମିତି ଗୋଟେ ପରିଚର୍ଯ୍ୟାର ଛୋଟ କୋଠରୀ। ଜାଣନ୍ତି ତ, ସୁନ୍ଦର ପୋଷାକ ଆଉ ଗହଣା ପାଇଁ ସ୍ତ୍ରୀ ଲୋକମାନଙ୍କର ଦୁର୍ବଳତା ଟିକିଏ ବେଶୀ, ସେ ଭାବିଲା ସେଇଠି ତା ଜୀବନକୁ ସୁନ୍ଦର ଭାବରେ ଗଢ଼ି ନେଇପାରିବ। ଭଲ ଚାକିରି ତ ପାଇଥିଲା, ସେଠି ପୁଣି ତାର କ'ଣ ହେଲା? ବେଶ କିଛି ଦିନ କଟିଗଲା, କିନ୍ତୁ ହଠାତ୍ ଦିନେ ତାକୁ ମାଲିକ ପାଖକୁ ଡାକି କହିଲେ ତାକୁ ସେ କାମ ଛାଡ଼ିବାକୁ ପଡ଼ିବ। ତାମାନେ କାମରେ ନିଶ୍ଚୟ କିଛି ଗୋଳମାଳ କରିଥିବ? ନା, ବେଶ ଭଲ କାମ କରୁଥିଲା ବୋଲି ମାଲିକ ତ ମୋତେ ନିଜେ କହୁଥିଲେ। ତା କେମିତି ହେବ, ଯେଉଁଟା ନିଶ୍ଚୟ କିଛି ଗଡ଼ବଡ଼ କରିଥିବ। ସେ ନିଜେ ଜାଣେ ନା ସେ କ'ଣ ସେ କରିଥିଲା, କିନ୍ତୁ ଏତିକି ଜାଣେ ଜଣେ ଗରାଖ ତା ବିରୁଦ୍ଧରେ ମାଲିକଠାରେ ଅଭିଯୋଗ କରିଛନ୍ତି, ଆଉ ସେଇଥିପାଇଁ ତାକୁ ସେ କାମ ଛାଡ଼ିବାକୁ ପଡ଼ିଲା। ଇଏ ଗତ ବର୍ଷ ଜାନୁଆରୀ ଶେଷ ଆଡ଼କୁ। ଦେଖିବେ ସବୁ ଅଶାନ୍ତିର ମୂଳ କାରଣ ଆପଣ, କାହିଁକି ପିଲାଟିକୁ ବିଚଳିତ କରିପକାଇଲେ କହିଲେ? ବିଚଳିତ ମୁଁ କରିନି, ସେ ନିଜେ ହେଇଛନ୍ତି। ସେ ତ ପଚାରୁଛି କାହିଁକି ସେ ବିଚଳିତ ହେଇଗଲା। ଜାଣିନି, ସେୟା ଜାଣିବା ପାଇଁ ମୁଁ ଏଠିକି ଆସିଛି। ହଉ, ଦରକାର ନାହିଁ, ମୁଁ ନିଜେ ଯାଇ ବୁଝି ଦେଇ ଆସିବି। ଚାଲନ୍ତୁ, ମୁଁ ବି ନା ବିକାଶ ମୁଁ ଏକା ଯିବି, ତା ଛଡ଼ା ତମ ମାଉସୀ ଏ ବିଷୟରେ ସବୁ ଜାଣିବା ଦରକାର। ମୁସ୍କିଲ, ଏମିତି ଗୋଟେ ଶୁଭ ମୁହୂର୍ତ୍ତରେ
ଶନି ପରି ଆସି ଆମର ସବୁ ଆନନ୍ଦ ସବୁ ଫୁର୍ତ୍ତିକୁ ଆପଣ ନଷ୍ଟ କରିଦେବେ। ରେବା ଦାସର ଶବ ନିକଟରେ ଠିଆ ହୋଇ ମୁଁ ବି ଠିକ ଏହି ପ୍ରଶ୍ନ ପଚାରିଥିଲି କି ସୁନ୍ଦର ଫୁଲଟି ପରି ତା ଜୀବନ ବିକଶି ଉଠୁଥିଲା ବେଳେ ହଠାତ୍ କିଏ ଶନି ପରି ଆସି ତାକୁ ସବୁ ନଷ୍ଟ ଭ୍ରଷ୍ଟ କରିଦେଲା। ଫଟୋଟା ମୁଁ ଦେଖିପାରେ କି ଇନ୍ସପେକ୍ଟର ବାବୁ? ଆଜ୍ଞା ନା, ମୁଁ ବୁଝିପାରୁନି କ'ଣ ଏଥିରେ ଆପଣଙ୍କର ଆପତ୍ତି। ମୁଁ ତ ଆଗରୁ କହିଛି ମୋ ଇନକ୍ୱାରି କରିବାର ପଦ୍ଧତି ଟିକେ ଭିନ୍ନ ଧରଣର। ଥରକେ ଜଣେ ଇନକ୍ୱାରି ବେଳେ ସମସ୍ତଙ୍କୁ ଏକାବେଳକ ଭିତରେ ପୁରେଇ ବିଷୟଟାକୁ ମୁଁ ଗୋଳମାଳ କରିଦେବାକୁ ଚାହେଁନି। ଆପଣଙ୍କ ପାଳି ଆସିଲେ ଆପଣ ଯାହା କହିବାର ଅଛି କହିବେ। ନା ନା ନା, ମୋର ଏଥିରେ କିଛି କହିବାର ନାହିଁ। ମାନେ ମାନେ କଥା କ'ଣ କି, ଆଜି ସନ୍ଧ୍ୟାବେଳେ ଆମର ଗୋଟେ ପାର୍ଟି ଥିଲା, ଟିକେ ଜୋରେ ଖିଆ ପିଆ ହେଇଯାଇଛି, ଦେହଟା ଟିକେ ଭାରି ଭାରି ଲାଗୁଛି ଆଉ ମୁଣ୍ଡଟା ଟିକେ ଓଜନ ଓଜନ ଲାଗୁଛି। ତା ଛଡ଼ା ମୋର ତ ଏଠି କିଛି କାମ ନାହିଁ, ମୁଁ ବରଂ ଆପଣଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଯଦି କିଛି ମନେ ରଖନ୍ତି ମୁଁ ଏଠୁ ଯାଇ ଆରପଟ ଘରକୁ ନାଇଁ ଯାଆନ୍ତୁନି। ମାନେ ମାନେ ଦରକାର ପଡ଼ିଲେ ଆପଣଙ୍କର ନିଶ୍ଚିତ ବରଂ ଖାଲି ଯାଉଥିବେ ଆସୁଥିବେ, ରହିଲେ କମ୍ କଷ୍ଟ ହେବ। ଆପଣ ଟିକେ ବେଶୀ କଟୁ ଭାବରେ କଥାବାର୍ତ୍ତା କରୁଛନ୍ତି। କରୁଥିବି, କିନ୍ତୁ ଆପଣମାନେ ସରଳ ଭାଷାରେ ମୋ ସାଙ୍ଗେ କଥାବାର୍ତ୍ତା କଲେ ମୁଁ ନିଶ୍ଚିତ ସରଳ ଭାଷାରେ କଥାବାର୍ତ୍ତା କରିବି। ଆପଣ ନିଶ୍ଚୟ ମନେ କରନ୍ତି ଯେ ଆମେ କ୍ରିମିନାଲ ନୁହଁ, ଭଦ୍ର ନାଗରିକ। ଆଚ୍ଛା, ଏ କ୍ରିମିନାଲ ଆଉ ଭଦ୍ର ନାଗରିକ ୟା ଭିତରେ ପାର୍ଥକ୍ୟଟା କ'ଣ ଖୁବ୍ ପରିଷ୍କାର? ମୁଁ ତ ଭାବେନି। ମୋତେ ଯଦି କିଏ କହିବ ଏ କ୍ରିମିନାଲ ଭଦ୍ରନାଗରିକ ଭିତରେ ଲାଇନ୍ ଟାଣିବା ପାଇଁ, ତାହେଲେ ମୁଁ କହିବି ମୁଁ ଅକ୍ଷମ। ରକ୍ଷା ହେଇଛି ସେମିତିକା ଲାଇନ୍ ଟାଣିବାକୁ ଆପଣଙ୍କୁ କେହି କହିନାହାନ୍ତି। କେହି ନ କହିଲେ ବି ବେଳେବେଳେ କରିବାକୁ ପଡ଼େ, ଏଇ ଯେମିତି ଆଜିର ଏଇ ତଦନ୍ତଟା। ହଁ, ରେବା ଦାସର ଡାଇରୀ ପଢ଼ିବା ପରେ ମୋର ମନେ ହେଲା ଆପଣ ଏଥିରେ ସମ୍ପୃକ୍ତ। ମୁଁ ସବୁ କଥା ବାପାଙ୍କୁ କହିବିନି, ସିଏ କହିଲେ ଏସବୁ କିଛି ନାହିଁ, ଦୁଃଖିତ ହେବାର କୌଣସି କାରଣ ହିଁ ନାହିଁ। ତେଣୁ ମୁଁ ସତ କୁହନ୍ତୁ ତ, ସେ ଦୋକାନ ଛାଡ଼ିବା ପରେ ସେ ଝିଅଟାର ଅବସ୍ଥା କ'ଣ ଖୁବ୍ ଖରାପ ହେଇଗଲା? ଖୁବ୍ ଖରାପ ହେଇଗଲା। ପ୍ରାୟ ଦୁଇ ମାସ କେଉଁ କିଛି କାମ ପାଇଗଲା, ତାପରେ ଜୀବନ ଦେଖାଗଲା ତାର ଦାରିଦ୍ର୍ୟତା। ତାପରେ ଭାବିଲା ଯଦି ଭଲ ବାଟରେ ଚେଷ୍ଟା କରି ପେଟ ନ ପୁରିଲା, ତାହେଲେ ଅନ୍ତତଃ ଜୀବନର ଗତିଟା ଟିକେ ପରିବର୍ତ୍ତନ କରାଯାଉ। ନା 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 ନା, ସମ୍ପୂର୍ଣ୍ଣ ଦାୟୀ କହିଲେ ଭୁଲ ହବ, କାରଣ ବେରାଷ୍ଟ୍ର ଛାଡ଼ିବା ପରେ ଆହୁରି ବହୁତ ଘଟଣା ଘଟିଛି। ତେବେ ଆପଣଙ୍କ ବାପାଙ୍କ ପରି ଆପଣ ମଧ୍ୟ ଆଂଶିକ ଦାୟୀ। କ'ଣ କହୁଛି କଦର୍ଯ୍ୟତାର ଭାବଭଙ୍ଗୀ କି ଅସ୍ମିତାର ଇଙ୍ଗିତ ମୋ କଥା ଶୁଣି ଦୋକାନର ମ୍ୟାନେଜର ଭୟରେ ଦହି ପଡ଼ିଲେ, କିନ୍ତୁ ସେତିକିରେ ମଧ୍ୟ ମୋ କଥା ଶେଷ ହେଲାନି। ମୁଁ ତାକୁ ସଫା ସଫା କହିଲି, ଯଥାଶୀଘ୍ର ଏ ଝିଅକୁ ଏଠୁ ଯଦି ବିଦା ନ କରନ୍ତି ତାହେଲେ ଏ ସମସ୍ତ ଘଟଣା ମୁଁ ଦୋକାନର ମାଲିକକୁ କହିବା ପାଇଁ ବାଧ୍ୟ ହେଲି। ଆପଣ ତ ଭଲ ଭାବରେ ଜାଣନ୍ତି ଦୋକାନ ମାଲିକ ସହିତ ମୋ ବାପାଙ୍କ ସମ୍ପର୍କ। କିନ୍ତୁ କାହିଁକି ଆପଣ ଏମିତି କହିଲେ? କାହିଁକିନା ସେଦିନ ମୋ ମୁଣ୍ଡଟା ଠିକ ନଥିଲା। କିନ୍ତୁ ଝିଅଟି କ'ଣ କରିଥିଲା ଯେ ଆପଣ ହଠାତ୍ ରାଗିଗଲେ? ସେଦିନ ଦୋକାନରେ ମୋତେ ଗରମ କୋଟ୍ଟା ଫିଟ୍ କରୁଛି କି ନାହିଁ ମୁଁ ଟ୍ରାଏ କରି ଦେଖୁଥିଲି, ହଠାତ୍ ଆର୍ସିରେ ଦେଖାଗଲା ସେ ଝିଅଟା ମୋ ପଛରେ ଠିଆ ହେଇ ମୁରୁକି ମୁରୁକି ହସି ଓଠକୁ ଚାପି ମୋତେ ପିତୃପ କରି ହସୁଛି। ସେଦିନ କାହିଁକି ଜାଣି ମୋ ମନ ଭଲ ନଥିଲା ଆଉ ତାର ସେ ପିତୃପ ହସ ଦେଖି ମୋ ଦେହ ହାତ ଚଳିଗଲା। ଏଇଟା ତ ତାର ଦୋଷ ନୁହେଁ। ନା ନା, ତା ଦୋଷ ନୁହେଁ, ତାର କିଛି ଦୋଷ ନୁହେଁ, ସବୁ ଦୋଷ ହେଉଛି ମୋ। କ'ଣ ହେଲା ବିକାଶ, ତମେ ମୋତେ ଏମିତି ଦେଖୁଛ କାହିଁକି? ମୁଁ
ମୋତେ ଖୁବ୍ ନିଚ ବୋଲି ଭାବୁଛ ନା? ତମେ କ'ଣ କହିବାକୁ ଚାହୁଁଛ? ଲଜ୍ଜା ପାଇଲା ଭଳିଆ କୌଣସି କାର୍ଯ୍ୟ ତମେ ଆଜି ପର୍ଯ୍ୟନ୍ତ ତମ ଜୀବନରେ କରିନ? ନାଇଁ ନାଇଁ, ସେମିତି କଥା ତମେ କିଛି କହୁନି, କାହିଁକି ଯେ ତମେ ତାପରେ ଦୋକାନରେ କ'ଣ ହେଲା କୁହନ୍ତୁ। ସେଦିନ ମୁଁ ଭେରାଇଟି ଷ୍ଟୋରକୁ ଯାଇଥାଏ ଗୋଟେ ସୁନ୍ଦର ଆଉ ଗରମ କୋଟ କିଣିବା। ଦୋକାନୀର ସେଲ୍ସମ୍ୟାନ୍ ଜଣକ ଆଣି ଥାକି ଗରମ କୋଟ ଗୁହାତେ ରଖିଦେଇକି ଗଲା। ତା ଭିତରେ ଗୋଟେ ସୁନ୍ଦର ଭଲ ଡିଜାଇନ୍ର ଗରମ କୋଟ ମୁଁ ବାଛି ବାହାର କଲି। କିନ୍ତୁ ହଠାତ୍ ସେଲ୍ସମ୍ୟାନ୍ ଜଣକ ସେ ଗରମ କୋଟଟା ମୋ ହାତରୁ ଛଡ଼େଇ ନେଇ କହିଲା, ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଏହି ଗରମ କୋଟଟା ବୋଧେ ଆପଣଙ୍କୁ ଠିକ୍ ଫିଟ୍ କରିବନି, ସୁନ୍ଦର ଦେଖାଯିବନି। ତାପରେ ସେ ଗରମ କୋଟଟା ରେବା ଦାସର କାନ୍ଧରେ ଝୁଲି ଦେଇ କହିଲା, ବାସ୍ ଏମିତି ଦେହ ପାଇଁ ହେଉଛି ଏ କଟିଙ୍ଗଟା। ବାସ୍ତବିକ ସେ ଗରମ କୋଟଟା ରେବା ଦାସର କାନ୍ଧରେ ଝୁଲେଇ ସେ ଖୁବ୍ ସୁନ୍ଦର ଦେଖାଯାଉଥିଲା। ସେ କୋଟଟା ତାକୁ ଖୁବ୍ ମାନୁଥିଲା, କିନ୍ତୁ ମୋ ମନରେ ଜିତ ଉଠିଲା। ମନର ଝୁକ୍ ନେଇ କହିଲି, ଏ କୋଟଟା ମୋତେ ବେଶ ମାନିବ, ମୁଁ ନେବି। ତାପରେ ସେ ଝିଅର କାନ୍ଧରୁ ସେ ଗରମ କୋଟଟା ଟାଣି ନେଇ ଆସିଲି, ନିଜେ ପିନ୍ଧିଲି ଆଉ ଆଇନାକୁ ଚାହିଁଲି। ଖୁବ୍ ବାଜେ ଫିଟ୍ କରୁଥିଲା ମୋତେ। ହଠାତ୍ ମୁଁ ଆଇନାକୁ ଦେଖିଲି, ସେ ଝିଅଟା ପଛରେ ଠିଆ ହେଇ ମୋତେ ବିଦ୍ରୁପ କରି ବୁରୁକି ବୁରୁକି ହସୁଛି। ମୋ ମନଟା ଭଲ ନଥିଲା ଆଉ ତାର ସେ ହସ ଦେଖି ମୁଁ ରାଗରେ ଚଳିଗଲି। ତାପରେ ମୋ ଦେହରୁ ସେ କୋଟଟା ବାହାର କରି କାଉଣ୍ଟର ଟେବୁଲରେ ଫୋପାଡ଼ି ସିଧା ଚାଲି ଆସିଲି ମ୍ୟାନେଜରଙ୍କ। ବିଶ୍ୱାସ କରନ୍ତୁ, ମୁଁ ଯଦି ଟିକି ବି ଜାଣିଥାନ୍ତି ନା ସେ ଝିଅଟା ଏତେ ଅସହାୟ ନିରିହ ଆଉ ସାଧା ସିଧା ବୋଲି ମୁଁ ତା ନାଁରେ କେବେ ବି ଅଭିଯୋଗ କରିନଥାନ୍ତି। ବାସ୍ତବିକ ସେ କୋଟଟା କାନ୍ଧରେ ଝୁଲେଇ ସେ ଖୁବ୍ ସୁନ୍ଦର ଦେଖାଯାଉଥିଲା, ମୋ ଠାରୁ ବି ସୁନ୍ଦର। ତା ମାନେ ତା ପ୍ରତି ଆପଣଙ୍କର ଇର୍ଷା ହେଉଥିଲା ନା? ହଁ, ତାହେଲେ ମୁଁ ତା ନାଁରେ ଅଭିଯୋଗ କାହିଁ କରିଥାନ୍ତି? ତା ମାନେ ଜଣେ ପ୍ରତିପତ୍ତିଶାଳୀ ଝିଅର ହିସାବରେ ଆପଣ ଯେତିକି କ୍ଷମତା ଥିଲା ତାକୁ ନେଇ ଆପଣ ତାକୁ ଶାସ୍ତି ଦେଲେ, କାରଣ ସେ ଆପଣ ନେଇ ଟିକେ ହସି ଦେଇଥିଲା ଆଉ ସେ ହସ ଟିକେ କରେ ଆପଣଙ୍କ ମୁଣ୍ଡଟା ଗୋଳମାଳ ହେଇଗଲା। ହଁ, କିନ୍ତୁ ମୁଁ ସେତେବେଳକୁ ଭାବୁନଥିଲି ଯେ ମୁଁ କିଛି କିଛି ଅନ୍ୟାୟ କି ଭୁଲ କରୁଛି ବୋଲି। ଆପଣ ଜାଣିଛନ୍ତି ନା, ମୁଁ ଯଦି ଏବେ ପାରନ୍ତି ତାକୁ ନିଶ୍ଚୟ କିଛି ସାହାଯ୍ୟ କରନ୍ତି। ନିଶ୍ଚୟ ଖୁବ୍ ଡେରି ହେଇଯାଇଛି, ତାକୁ ଆପଣ ପାଇବେ କୋଉଠୁ? ତମେ ବିଷୟଟା ବେଶୀ ଗୋଳମାଳିଆ ହେଇଗଲା। ଚୁପ୍ କର ଭାଇ, ପ୍ଲିଜ୍ ଚୁପ୍ କର। ଗୋଳମାଳ ହେଉଛି, ଖୁବ୍ ଜାଣେ ବିଷୟଟା ଖୁବ୍ ଗୋଳମାଳ ହେଉଛି। ପ୍ଲିଜ୍ ବିଶ୍ୱାସ କରନ୍ତୁ, ଜୀବନରେ ଥରକ ପାଇଁ ଆଗ ପଛ ବିଚାର ନକରି ଏଇ ଏଇ ଗୋଟିଏ ଭୁଲ କରିଦେଇଛି, ଆଉ କେବେ ବି କରିବି। ଆଜି ଆଜି ଉପରବେଳା ମୁଁ ସେ ଦୋକାନକୁ ଯାଇଥିଲି, ସେତେବେଳେ ଠିକ୍ ସେ ଲକ୍ଷ୍ୟ କରିପାରୁନଥିଲି, କିନ୍ତୁ କିନ୍ତୁ ମୋର ଏବେ ମନେ ପଡ଼ୁଛି। ହଁ, ସେ ଦୋକାନରେ ଥିବା ବୁଢ଼ାଇ ଲୋକ ମୋତେ ହେପାକ୍ ସେପାକ୍ କରି ଚାହୁଁଥିଲେ। ସେ ଝିଅଟା କଥା ନିଶ୍ଚୟ ଭାବୁଥିଲେ ବୋଧ ହୁଏ। ନା ନା, ମୁଁ ସେ ଦୋକାନକୁ କେବେ ବି ଯିବିନି। ସେ ଦୋକାନକୁ ଯାଇ ମୁଁ କାହାକୁ ମୁଁ ବି ଦେଖିପାରିବିନି କେବେ ନୁହଁ। କିନ୍ତୁ କିନ୍ତୁ ଏମିତି କାହିଁକି ହେଲା ସାର୍, କାହିଁକି ହେଲା ଏମିତି? ରେବା ଦାସର ଶବ ନିକଟ ଡିଆଇ ମୁଁ ବି ଆଜି ନିଜକୁ ଠିକ୍ ଏଇ ପ୍ରଶ୍ନ ପଚାରିଥିଲି, କିନ୍ତୁ ମୋ ମନରେ କି ଆଘାତ ଦେଇ ଉତ୍ତର ଦେଲା, ଏହାର କାରଣ ଖୋଜିବାକୁ ଚେଷ୍ଟା କର ଅବଧୂତ ରାଓ। ଏସବୁ ଘଟଣା ଘଟିନଥିଲେ କ'ଣ ହେଇନଥାନ୍ତା? ଆଉ ଏଇ କାରଣ ଜାଣିବା ପାଇଁ ମୁଁ ଏଠିକି ଆସିଛି, ଆଉ ଏସବୁ ନ ଜାଣି ମୁଁ ଏଠୁ ଯାଉନି। ହଁ, ଏପର୍ଯ୍ୟନ୍ତ ଏଠିକି ଜଣାଗଲା ଯେ ଆପଣଙ୍କ ବାପାଙ୍କର ଗୋଟେ କାରଖାନାରେ ରେବା ଦାସ କାମ କରୁଥିଲା, ମାସକୁ ଦରମା ପାଉଥିଲା 50 ଟଙ୍କା। ସେଠି ଆଉ 5 ଟଙ୍କା ଦରମା ବଢ଼ିବା ପାଇଁ ଧର୍ମଘଟ ହେଲା। ଧର୍ମଘଟ ନେତାମାନଙ୍କ ଭିତରେ ରେବା ଦାସ ଥିଲା ଜଣେ। ଧର୍ମଘଟ ସଫଳ ହେଲାନି, ଆପଣ ବାପା ଆଶଙ୍କା କଲେ ଯେ ଯଦି ରେବା ଦାସ ରହିଲା ହୁଏତ ଭବିଷ୍ୟତରେ ପୁଣି ଧର୍ମଘଟ ହେଇପାରେ, ତେଣୁ ତା'ର ଚାକିରି ଗଲା। ତାପରେ ଯଥାକଥା 2 ମାସ କଟିଗଲା, 2 ମାସ ପରେ ପୁଣି ତା'ର ମନେ ହେଲା ତା ଭାଗ୍ୟ ଫେରିଛି, କାମ ମିଳିଲା ଗୋଟେ ଭେରାଇଟି ଷ୍ଟୋର୍‌ରେ। ନୂଆ ଜୀବନର ମୂଳଦୁଆ ପଡ଼ି ଆସୁଥିଲା ବେଳେ ହଠାତ୍ ପୁଣି ଚାକିରି ଚାଲିଗଲା, କାରଣ ଆପଣଙ୍କ ଦେହକୁ ଗରମ କୋଟଟା ସୁଟ୍ କଲାନି। ତାପରେ ତା ଜୀବନ ଦେଖାଗଲା ଦାରିଦ୍ରତା ଆଉ ଅସହାୟତା। ଏଇ ଦାରିଦ୍ରତା ଅସହାୟତାର ମୁକ୍ତି ପାଇବା ପାଇଁ ଭାବିଲା ଜୀବନର ଗତିଟା ଟିକିଏ ପରିବର୍ତ୍ତନ କଲେ କ୍ଷତି କ'ଣ। ତାପରେ ସେ ନିଜକୁ ନୂଆ ନାଁରେ ପରିଚିତ କଲା, ଅର୍ଥାତ୍ ରେବା ଦାସରୁ ହେଲା ସନ୍ଧ୍ୟା ଦାସ। କେଉଁଟି ନାଁଟା କହିଲେ? ସନ୍ଧ୍ୟା ଦାସ।
ରେବା ଦାସକୁ ମୁଁ ଜାଣେ ରେବା ଦାସ ନହେଲେ ସନ୍ଧ୍ୟା ଦାସ ଏଇଟା କଥା ତାକୁ ମୁଁ କହିଦେଲି ମୋତେ ପିଲାଙ୍କ ଭଳି ଭୁଲେଇବାକୁ ଚେଷ୍ଟା କର ସନ୍ଧ୍ୟା ଦାସ ନାଁ ଶୁଣିବା ମାତ୍ରେ ତମେ ହଠାତ୍ ଚମକି ପଡ଼ିଲେ ଏମିତିକି ତମର ପାଣି ପିଇବା ଦରକାର ପଡ଼ିଗଲା ହେଲା ମୁଁ ତାକୁ ଜାଣେ ସେସବୁ ବନ୍ଦ ରହୁ କିନ୍ତୁ ବନ୍ଦ ରହିବ କେମିତି ମାନେ ସିଲା ତମେ ଠିକ ମାନେ ବୁଝିଛି ତମେ ଖାଲି ସେ ଝିଅକୁ ଜାଣନି ବରଂ ବେଶ ଭଲ ଭାବେ ଜାଣ ଆଚ୍ଛା ତମର ରେବା ଦାସ ସହିତ କେବେ ହେଲା ଓ ଭେରାଇଟି ଷ୍ଟୋର୍ ଛାଡ଼ିବା ପରେ ଯେତେବେଳେ ସେ ନୂଆ ନାଁ ପରିବର୍ତ୍ତନ କଲା ଆଉ ସେଥିରେ ବଞ୍ଚିପାରୁଛି କି ନାହିଁ ବୋଲି ନିଜ ଜୀବନର ଗତି ମଧ୍ୟ ବଦଳାଇଲା ତମର ସେଥିପାଇଁ ତା ସହିତ ଭେଟ ହୋଇଥିଲା ନା ଏବେ ମା ଗତ ଫେବୃଆରୀ ଆଉ ମାର୍ଚ୍ଚ ମାସରେ ତମେ ମୋତେ କାହିଁକି ଦେଖା କରୁନଥିଲ ଆଉ ଯେତେବେଳେ ବି ଦେଖା ହେଉଥିଲା ଗୋଟିଏ କଥା କହୁଥିଲ ଯେ ମୋର ଖୁବ୍ କାମର ଚାପ ରହିଛି ଏମିତି କାମର ଚାପ ରହିଥିଲା ନାହିଁ ମୁଁ ଦୁଃଖିତ ଥିଲା କିନ୍ତୁ ସେସବୁ ତ ଶେଷ ହେଇଯାଇଛି ସେଇ ଦିନଠୁ ତା ସାଙ୍ଗରେ ମୋର କ'ଣ ସମ୍ପର୍କ ନାହିଁ କି ଆତ୍ମହତ୍ୟା ସହିତ ମୋର ବି କୌଣସି ସମ୍ପର୍କ ନାହିଁ ଅଳ୍ପ ସମୟ ପୂର୍ବେ ମୋତେ ମଧ୍ୟ ଠିକ୍ ସେୟା ମନେ ହେଉଥିଲା ଯେ ଏଇ ଆତ୍ମହତ୍ୟା ସହିତ ମୋର କୌଣସି ସମ୍ପର୍କ ନାହିଁ ତମର ନାହିଁ ମୋର ନାହିଁ ଆମ କାହାରି ନାହିଁ ତମେ ଇନ୍ସପେକ୍ଟରଙ୍କ ଆଗରେ ଏସବୁ କଥା କହିବା କିଛି ବି ଦରକାର ନାହିଁ କୋଉ କଥା ଓ ତମେ ଯେ ସେ ଝିଅକୁ ଜାଣ ସେ କଥା ନ କହିଲେ ଭଲ ତମେ ବଡ଼ ବୋକା ବିକାଶ ବୁଝିଲ ଇନ୍ସପେକ୍ଟର ସବୁ କଥା ଜାଣ ଯୋଉ କଥା ଆମେ ନ ଜାଣୁ ସେ ସବୁ କଥା ସେ ଟିକି ନିକି ଭାବରେ ଜାଣ କ'ଣ ବିଶ୍ୱାସ ଠିକ୍ ଅଛି ଅଳ୍ପ ସମୟ ଅପେକ୍ଷା କର ମୁଁ ଠିକ୍ କହୁଛି କି ଭୁଲ କହୁଛି ବଳେ ଜାଣିପାରିବ ଏଥର ଆପଣ ବିକାଶ ବାବୁ ମୁଁ କ'ଣ କହୁଥିଲି ବିକାଶ କ'ଣ ନାଇଁ ନାଇଁ ସେ କିଛି ନାହିଁ ନାଇଁ ନାଇଁ କ'ଣ ନାଇଁ ମାନେ ମୁଁ କ'ଣ କହୁଥିଲି କି ଅବଧୂତ ବାବୁ ଆପଣ ଶିଲାକୁ ଆହୁଥିବାକୁ ବେଶୀ ଟାଣୁଥିଲି ସାରା ଦିନ ତ ସେ ଏଣେତେଣେ ବ୍ୟସ୍ତ ରହିଛି ତାଛଡ଼ା ସନ୍ଧ୍ୟାର ପାର୍ଟିଟା ପାଇଁ ବି ସେ ବଡ଼ କ୍ଳାନ୍ତ ତେଣୁ ତାକୁ ଆଉ ଏତେ ବେଶୀ ଷ୍ଟ୍ରେନ୍ ଦେବାଟା ମୁଁ ଭାବୁଛି ଭାବୁଛନ୍ତି ମୁଁ ଯଦି ଅଜ୍ଞାନ ହେଇଯାଏ ଏମିତି ମନେ ହେଉଛି ନା କ'ଣ ହେଇପାରେ ଅସମ୍ଭବ କ'ଣ ନା ନା ମୁଁ ଆପଣଙ୍କୁ ରଖିବାକୁ ଚାହେଁ ନାହିଁ ଆପଣଙ୍କର ମୋର ପଚାର ପ୍ରଶ୍ନ ସେଇ ସେଇ କିନ୍ତୁ ଆପଣଙ୍କର ଇନକ୍ୱାରି କ'ଣ ସେସ୍ ହେଇଯାଇଛି ନା ସରି ବିକାଶ ମୋତେ ତ ତାହେଲେ ରହିବାକୁ ପଡ଼ିବ କାହିଁକି ତମେ ଏସବୁ ଅସୁନ୍ଦର ଘଟଣା ଠାରୁ ଦୂରରେ ରହିବା ତମର ଭଲ ତାମାନେ ଆପଣ ମନେ କରୁଛନ୍ତି ଯେ କୌଣସି ଅସୁନ୍ଦର ଘଟଣାରୁ ଝିଅମାନଙ୍କୁ ଦୂରରେ ରଖିବା ଭଲ ଯଦି ସମ୍ଭବ କିନ୍ତୁ ଆମେ ସମସ୍ତେ ଏମିତି ଗୋଟିଏ ଝିଅକୁ ଜାଣୁ ତାକୁ କୌଣସି ଦିନ କୌଣସି ଅସୁନ୍ଦର ଘଟଣାରୁ ଦୂରରେ ରଖିବାକୁ ଚେଷ୍ଟା କରାଯାଇନି ନାଇଁ ମୁଁ କ'ଣ କହୁଥିଲି କି ଏମିତି ତ ତୁମକୁ ଏତେ ଖରାପ ଲାଗୁଛି ଆପଣ ତମେ ଜାଣିବାକୁ ଚାହୁଁଛ ମୋର ଅବସ୍ଥାଟା କ'ଣ ଅଛି ତାହେଲେ ତମର ମୋ ଉପରେ ଏମିତି ଧାରଣା ନାହିଁ ଯଥା ଶୀଘ୍ର ଏ କଥାଟା ମୁଁ ବୁଝିପାରି ମୋର ବହୁତ ଭଲ ହେଇଛି ନାଇଁ ନାଇଁ ସେ କଥା ନିଶ୍ଚୟ କହିଛ ମୋତେ ଟିକେ ଭଲ ପାଇଥାନ୍ତୁ ନା ଏମିତି କଥା କେବେ ଚିନ୍ତା ବି କରିନଥିଲି କେମିତି ବି ଚିନ୍ତା ନ କରିବ ଯେ ମୋ ବିଷୟରେ ଗୋଟେ ଖୁବ୍ ମଜା କଥା ଶୁଣିଦେଇଛ ନା ମୋ ପାଇଁ ଗୋଟେ ଝିଅର ଚାକିରି ଗଲା ଏବେ ତ ମନେ ମନେ ଭାବୁଥିବ ମୁଁ ଗୋଟେ ଖୁବ୍ ନିଚ ଲୋକ ଗର୍ବୀ ଅହଙ୍କାରୀ ସ୍ୱାର୍ଥପର ସେମିତି କୌଣସି କଥା ମୋ ମନକୁ ଆସେ ନିଶ୍ଚୟ ଆସିଛି ତା ନହେଲେ ତମେ କାହିଁକି କହିଥାନ୍ତ ଯେ ମୋ ଇନକ୍ୱାରିଟା ସରିଯାଇଛି ବୋଲି ମୁଁ ତମେ ଇନକ୍ୱାରି ଦେଖିବାକୁ ଇଚ୍ଛା କରେ ହେଲା ମୁଁ ସେଥିପାଇଁ ଦୁଃଖିତ ଦୁଃଖିତ କହିଦେଲେ ହବନି ତମର ମୋ ଉପରେ ମୋତେ ବିଶ୍ୱାସ ନାହିଁ ବିକାଶ ବାବୁ ବସନ୍ତୁ ମୁଁ ଆପଣଙ୍କୁ କହିବି କାହିଁକି ସେଠି ରହିବାକୁ ଚାହାନ୍ତି ଆଉ ଏଠି ରହିଲେ କାହିଁକି ତାଙ୍କର ଲାଭ ହେବ ବା ଭଲ ହେବ ଜାଣନ୍ତି ତ ଏଇ ଅଳ୍ପ ସମୟ ତଳେ ଗୋଟେ ଝିଅ ମରିଯାଇଛି ସେ କୌଣସି ଦିନ କାହାରି କିଛି କ୍ଷତି କରେନି କିନ୍ତୁ ତାକୁ ମରିବାକୁ ହେଲା ଜୀବନ ପ୍ରତି ଘୃଣାରେ ଲଜ୍ଜାରେ ଯନ୍ତ୍ରଣାରେ ଛଟପଟ ହେଇ ପ୍ଲିଜ୍ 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 ଆପଣ ସେସବୁ କଥା କୁହନ୍ତୁନି ସେସବୁ କଥା ଭାବିଲା ବେଳକୁ ମାନେ ଦେଖିଲେ ଏବେ ମିସ୍ ପଟ୍ଟନାୟକ ବୁଝିସାରିଲେଣି ଯେ ସେ ଝିଅଟିର କ'ଣ କରିଛନ୍ତି ସେଥିପାଇଁ ସେ ନିଜକୁ ଦାୟୀ ମନେ କରୁଛନ୍ତି ଯଦି ଏଥିକାର ଆଲୋଚନା ନ ଶୁଣି ଏଠି ଚାଲିଯିବେ ତାହେଲେ ତାଙ୍କର ମନେ ହେବ ସେ ଝିଅଟିର ମୃତ୍ୟୁ ପାଇଁ ସେ ସମ୍ପୂର୍ଣ୍ଣ ରୂପେ ଦାୟୀ ଖାଲି ଆଜି ନୁହେଁ ଆଜି କାଲି ସବୁଦିନ ଯେତେ ଦିନ ବଞ୍ଚିଥିବେ ତାଙ୍କର ଅପରାଧ ତାଙ୍କୁ ଠିକ୍ କଥା ମୁଁ ଦୋଷୀ ମୁଁ ଅପରାଧ କରିଛି
ବହୁତ ବଡ଼, କିନ୍ତୁ ଦୋଷ କ'ଣ ଏକା ମୋର? ନା, ଏକା ମୋର ବୋଲି କହିବାର କିଛି କଥା ନାହିଁ। ପ୍ରତ୍ୟେକ ଆମେ ପ୍ରତ୍ୟେକର ଭାଗିଦାର, ଆଉ ଯଦି ଭାଗ କରିବାର କିଛି ଥାଏ ତାହେଲେ ଅନ୍ତତଃ ଅପରାଧର ଦାୟିତ୍ୱଟାକୁ ଭାଗ କରି ନିଆଯାଇପାରେ। ଆପଣ ଠିକ କଥା କହୁଛନ୍ତି, ଆପଣ ସବୁ ବୁଝୁଛନ୍ତି, କିନ୍ତୁ ଖେଚିଡ଼ି ଖାଇକି ମୁଁ ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣ କେମିତି ମୋତେ ବୁଝିବେ? ନମସ୍କାର। ଥାନାରୁ ଆପଣ ଆସିଛନ୍ତି ନା? ଆଜ୍ଞା। ଦେଖନ୍ତୁ, ସେ ମୋତେ ଆପଣଙ୍କ ଆସିବା କଥା ସବୁ କହିଲେ। ଆପଣଙ୍କୁ ଯଦି କୌଣସି ମୋତେ ସାହାଯ୍ୟ କରାଯାଇପାରିବା ଆମେ ନିଶ୍ଚୟ ଖୁସି ହୁଅନ୍ତୁ, କିନ୍ତୁ ଏ ଘଟଣାରେ ଆମେ ଯେ ଆପଣଙ୍କର କୌଣସି ସାହାଯ୍ୟରେ ଆସିପାରୁ ସେ କଥା ତ କାହିଁ ମୋର ମନେ ହେଉନି। କିନ୍ତୁ ବୋଉ କ'ଣ କହିବି ସେ? ନାଇଁ ମାନେ ମୁଁ କ'ଣ କହୁଥିଲି କି ମୁଁ ଯାହା କହିବି ତୁ ବୋଧେ କ'ଣ? ନାଇଁ କଥା କ'ଣ କି ଆମେ ତ ସମସ୍ତେ ପ୍ରଥମରେ ଭୁଲ କରିବସିଛୁ। ମୋର ମନେ ହେଉଛି ତୁ ବି ନିଶ୍ଚୟ କିଛି ଗୋଟେ କଥା କହିପକେଇବୁ, ଆଉ ପରେ ସେଇ କଥା ପାଇଁ ନିଶ୍ଚୟ ଦୁଃଖ କରିବୁ, କିନ୍ତୁ ସେତିକିବେଳକୁ ସେ କଥାଟା ନଥିବ। ସେଇଟା କ'ଣ କହୁଛୁ ସବୁ ତ ମୁଁ କିଛି ବୁଝିପାରିଲିନି। ପ୍ରଥମରୁ ଆମେ ମଧ୍ୟ ଏମିତି ହିଁ କଥାବାର୍ତ୍ତା କରିବା ଆରମ୍ଭ କରିଦେଇଥିଲୁ ଯେ ଆମେ ଯାହା କହୁଛୁ ସବୁ ଠିକ୍ କହୁଛୁ, ଯାହା କରିଛୁ ସବୁ ଠିକ୍ କରିଛୁ, କିନ୍ତୁ ସିଏ ଯେତେବେଳେ ଗୋଟାଏ ପରେ ଗୋଟେ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ ନା, ତାପରେ ତ ଦେଖୁଛି ଶିଲା ମନରେ ଆପଣ ଗୋଟାଏ ବେଶ ଗଭୀର ଛାପ ଆଙ୍କି ଦେଇଛନ୍ତି ଇନ୍ସପେକ୍ଟର ବାବୁ। ପ୍ରାୟତଃ ଅଳ୍ପ ବୟସ ପିଲାଙ୍କ ମନରେ ଏମିତି ଛାପ ରହିଯାଏ, ମନଟା କ'ଣ ଥାଏ କି ନା। ଶିଲା ତୁ ଖୁବ୍ କ୍ଲାନ୍ତ ଦେଖାଯାଉଛୁ, ଯାମା ଟିକେ ଶୋଇପଡ଼, ସକାଳୁ ଉଠିଲେ ଦେଖିବି ଖୁବ୍ ଭଲ ଲାଗୁଛି। ନାଇଁ ମୁଁ ଏଠି କୁଆଡ଼େ ଯିବି, ସେ ଝିଅଟା କାହିଁକି ଆତ୍ମହତ୍ୟା କଲା ସେ କଥା ନ ଜାଣି ମୁଁ ଶାନ୍ତିରେ ଶୋଇ ବି ପାରିବିନି, ମୁଁ ଏଇଠି ରହିବି ଆଉ ସବୁ କଥା ଶୁଣିବି। ଆଶ୍ଚର୍ଯ୍ୟ, ଏ ବାଜେ କୌତୁହଳର କୌଣସି ଅର୍ଥ ନାହିଁ ଶିଲା। ବାଜେ କୌତୁହଳ ବହୁତ କହୁଛି ଅବାଧ୍ୟ ହଉ, ତା ଛଡ଼ା ଝିଅଟା ଯେ କାହିଁକି ଆତ୍ମହତ୍ୟା କଲା ସେ କଥା ଆମେ କେମିତି ଜାଣିବୁ? ତୁ ବାଜେ ଶ୍ରେଣୀର ଝିଅ। ବାଜେ ଝିଅ ମା ବୋ ପ୍ଲିଜ୍ ଏମିତି କହ ନା। କହିବିନି ମାନେ? ତୁ କ'ଣ କହିବାକୁ ଚାହୁଁଛୁ? ସେ ଝିଅଟା ଅଲଗା ଆଉ ଆମେ ଅଲଗା, ଆମ ଭିତରେ ଯେଉଁ ପାର୍ଥକ୍ୟର ପାର୍ଶ୍ୱ କରିବାର ତୁ ଚେଷ୍ଟା କରୁଛୁ ନା, ଦେଖିବୁ ଇନ୍ସପେକ୍ଟର ମୁହଁ ଖୋଲିବା ମାତ୍ରେ ସବୁ ଭାଙ୍ଗିରୁଛି, ଚୁର୍ମା ହେଇଛି। ଶିଲା ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି, ଆପଣ କିଛି ବୁଝିପାରୁଛନ୍ତି? ବୁଝିପାରୁଛି, ସେ ଠିକ୍ କହୁଛନ୍ତି। ମାନେ? ମାନେ ସେ ଯାହା କହୁଛନ୍ତି ମୁଁ ବୁଝିପାରୁଛି, ଆଉ ସେ ସବୁ ଠିକ୍ ଠିକ୍ କହୁଛନ୍ତି। ଦେଖନ୍ତୁ ଆପଣଙ୍କ କଥାବାର୍ତ୍ତାର ଭଙ୍ଗୀଟା ମୋତେ ଖୁବ୍ ଖାପ ଛଡ଼ା ମନେ ହେଉଛି, ହସିଲୁ ଯେ କ'ଣ? ସରି, ତୁ ଯେଉଁ ଏବେ କହିଲୁ ନା ଯେ ତାଙ୍କ କଥାବାର୍ତ୍ତାର ଭଙ୍ଗୀଟା ଖୁବ୍ ଖାପ ଛଡ଼ା ମନେ ହେଉଛି, ବରଂ ମୋତେ ତ ଲାଗୁଛି ତୋ କଥାବାର୍ତ୍ତାର ଭଙ୍ଗୀଟା ଖୁବ୍ ଖାପ ଛଡ଼ା ମନେ ହେଉଛି। ଶିଲା ତୁ ଯଦି ଏମିତି କହିବାକୁ ଆରମ୍ଭ କରିବୁ ତାହେଲେ ଇନ୍ସପେକ୍ଟର ବାବୁ କ'ଣ ମନେ କରିବେ? ନାଇଁ ନାଇଁ ଏଥିରେ କାହାର କ'ଣ ମନେ କରିବାର କ'ଣ ଅଛି? କିନ୍ତୁ ଆପଣ ଯେମିତି ଆରମ୍ଭ କରିଛନ୍ତି ସେଥିରେ ତ ଆମର ମନେ କରିବାର ଅଛି ନା। ଦେଖନ୍ତୁ କିଏ କ'ଣ ମନେ କରୁଛି, ଅନ୍ତତଃ ଏଇ ଆଲୋଚନାରୁ ବାଦ ଦେଲେ ବହୁତ ଭଲ ହେବ। ମୁଁ ବି ଠିକ୍ ସେ ଭାବୁଛି, ଭାବୁଛି କିଏ କ'ଣ ଭାବୁଛି ସେ କଥା ଆମ ଆଲୋଚନାରୁ ବାଦ ଦେଲେ ଖୁବ୍ ଭଲ ହେବ। ମୁଁ ବି ଠିକ୍ ସେଇଆ କହୁଛି। ହଉ ଏଥିରେ ତମର ମୁଣ୍ଡ ପୁରେଇବାର କିଛି ଦରକାର ନାହିଁ, ଯାହା ପଚାରିବା କଥା ଇନ୍ସପେକ୍ଟରଙ୍କୁ ମୁଁ ପଚାରୁଛି। ହଁ ଆପଣ କହୁଥିଲେ କ'ଣ ଗୋଟେ ଇନକ୍ୱାରୀରେ ଆସିଛନ୍ତି, କିନ୍ତୁ ମୁଁ ଯାହା ଦେଖୁଛି ଆପଣଙ୍କ ଇନକ୍ୱାରୀ ଢଙ୍ଗଟା ଖୁବ୍ ସହଜ ନୁହେଁ। ଆପଣ ବୋଲେ ତାଙ୍କୁ ମାନେ ଶିଲାର ବାପାଙ୍କୁ ଭଲ ଭାବରେ ଜାଣିନାହାନ୍ତି। ଜାଣିଛି, କିନ୍ତୁ ଦୁର୍ଗାପ୍ରସନ୍ନ ବାବୁ ଯେ ସେପଟେ ରହିଗଲେ। ନା ନା ସିଏ ଆସୁଛନ୍ତି, ଅଜିତ ମାନେ ଅଜିତର ତାଙ୍କର ପୁଣି କ'ଣ ହେଲା? କିଛି ନାହିଁ, ଏ ଖରାବେଳେ ଟିକେ ବୁଲାବୁଲି କରିଥିଲା, ତା ଛଡ଼ା ଜାଣନ୍ତି ତ। ହଁ ସେ ସନ୍ଧ୍ୟାବେଳେ ଏଠି ଗୋଟେ ପାର୍ଟି ଥିଲା। ଓହୋ, ତାମାନେ ମାତ୍ରାଟା ଟିକେ। ସେ କ'ଣ କହୁଛନ୍ତି ଆପଣ? ଅଜିତ ଏତେ ଟିକେ ପିଲା, ସେ ପୁଣି ମଦ ପିଇବ? ପିଲା ଏ ବୟସରେ ମୁଁ ଅନେକ ମୁଁ ଦେଖିଛି ବୋତଲ ବୋତଲ ପିଇ ଶେଷ କରିଦିଅନ୍ତି। ଭାଇ ସେମାନଙ୍କ ଭିତରୁ ଜଣେ। ଶିଲା ରୁଚିରେ ଲାଭ କ'ଣ? ମୁଁ ଭଲ କରି ଜାଣିଛି ତାଙ୍କୁ ଯେତେ କଥା ରୁଚିଲେ ବି ସେ ସବୁ ଜାଣିପାରିବେ। ତିନି ଚାରି ବର୍ଷ ଭିତରେ ଭାଇଙ୍କ ନିଶାଟା କେମିତି ଦିନକୁ ଦିନ ବଢ଼ି ଚାଲିଛି, ଦିନେ ଦିନେ ରାତିରେ ଘରକୁ ଫେରିଲା ବେଳେ ସିଏ କେମିତି କ'ଣ ମାନେ। ନା ମିଛ କଥା, ଅଜିତ ମଦ ପିଏ ନା। ବିକାଶ ତମେ ତ ଜାଣିଥିବ ନା ଅଜିତ ମଦ ପିଏ। ବିକାଶ ବାବୁ ଦେଖନ୍ତୁ, ମାଉସୀ ଆପଣ ପଚାରିଲେନି ସେତେବେଳେ କେମିତି ବାବୁ, ମୁଁ ତ ନିଜେ କିଛି ଦେଖିନି, ହେଲେ ଯାହା ଶୁଣାଶୁଣି କରିଛି ଆଜିକାଲି ତାର
ବିକାଶ ତମେ ବି କିନ୍ତୁ କିନ୍ତୁ କ'ଣ ହଉ ବିକାଶକୁ ପଚାରିଲୁ ଯେତେବେଳେ ସିଏ ମିଛ କଥା ହେଇକି କହିଲି ତତେ ପ୍ରଥମରୁ କହିଥିଲି ନା ଆମ ଭିତରେ ଗୋଟେ ବଡ ପାଚେରୀ ତୋଳିବାର ଚେଷ୍ଟା କର ନା କବେ ଭାଙ୍ଗି ରୁଚି ଚୁରମାର ହେଇଯିବ ଚୁରମାର ତ ଇନ୍ସପେକ୍ଟର କରୁନାହାନ୍ତି କରୁଛୁ ତୁ କ'ଣ କହିଲୁ କରୁନାହାନ୍ତି ସିଏ ତ ଗୋଟେ କରିବା ଆରମ୍ଭ ହିଁ କରୁନାହାନ୍ତି ଆରମ୍ଭ କଲେ କ'ଣଟା ହେଇଯିବ କ'ଣଟା ମୁଁ ଜାଣେ ଯେ କହିବି ପଚାରନ୍ତୁ କ'ଣ ପଚାରିବି ଜାଣିନାହାନ୍ତି ଦେଖନ୍ତୁ ଆପଣଙ୍କ ପାଳି ଆସିଲେ ଆପଣ କ'ଣ କହୁଛନ୍ତି ଅଜିତକୁ କୌଣସି ମୋତେ ଶୁଆଇ ପାରିଲେନି ଆଚ୍ଛା ସେ କହୁଥିଲା ଆପଣ ତାକୁ ଅପେକ୍ଷା କରିବାକୁ କହୁଛନ୍ତି କାହିଁକି ତାଙ୍କୁ ଗୋଟେ ଦୁଇଟା କଥା ପଚାରିବାକୁ ଅଛି ସେ ଯେ କଥା ତାକୁ କ'ଣ ଆପଣ ପଚାରିବାକୁ ଜାଣିପାରୁନି ମୁଁ ତାଙ୍କୁ କ'ଣ ପଚାରିବି ସେ କଥା ଆପଣ କେମିତି ଜାଣିପାରିବେ ଠିକ୍ ଅଛି ଯାହା ପଚାରିବା କଥା ତାକୁ ଆଗ ପଚାରି ଦିଅନ୍ତୁ ନା ଏବେ ନୁହେଁ ତାଙ୍କ ପାଳି ଆସିଲେ ଦେଖୁଛୁ ତ ବୋଉ ତୁ ଚୁପ୍ କର କ'ଣ ଦେଖିବି ଦେଖନ୍ତୁ ଅବଶିଷ୍ଟ ବାବୁ ମୁଁ ଆପଣଙ୍କୁ ଆଗରୁ କହିଛି ଆଉ ଏବେ ବି କହୁଛି ଆପଣଙ୍କ ଏ ପ୍ରକାର ଇନକ୍ୱାରି ନିହାତି ଲଜ୍ଜାଜନକ ମାନେ ମୁଁ ଗୋଟେ ପସନ୍ଦ କରିପାରୁନି ପସନ୍ଦ ନ କରିପାରନ୍ତି ଆଇ ମିନ୍ ଇଚ୍ଛା କଲେ ନ କଲେ ବି ଆପଣ ପସନ୍ଦ ନ କରିପାରନ୍ତି ବାପା ଆପଣ ଭୁଲ କରୁଛନ୍ତି ଇନ୍ସପେକ୍ଟର ବରଂ ଆମ ପାଇଁ ଖୁବ୍ ସହଜ କରିଦେଉଛନ୍ତି ଲଜ୍ଜ୍ୟ ପାଇବାର କୌଣସି ବାଟ ଅଛି ବୋଲି ଆଜି ପର୍ଯ୍ୟନ୍ତ ଆମମାନେ କେହି ବି ଜାଣିନଥିଲେ ନା ହବ କ'ଣ ମୁଣ୍ଡ ଗରମ ସେତିକି ବେଳୁ କହୁଛି ଯା ଶୋଇପଡ଼ିବ ଯା ହେଲେ ମୋ କଥା ଶୁଣୁଛି କି ହେଲା ତ ଏବେ ମୁଣ୍ଡଟା ଗରମ ହେଇକି ଥଣ୍ଡା ହେଇଗଲା ତ କ'ଣ ଶୁଣୁଛନ୍ତି ଆପଣ ପଚାରନ୍ତୁ କ'ଣ ପଚାରିବେ ମାର୍ଚ୍ଚ ମାସ ପରେ ରେବା ଦାସର ଭେରାଇଟି ଷ୍ଟୋର୍‌ରେ ଚାକିରି ଗଲା ତାପରେ ସେ ନିଜ ନାଁ ବଦଳି ହେଲା ସନ୍ଧ୍ୟା ଦାସ ଆଚ୍ଛା ବିକାଶ ଏବେ ଆପଣଙ୍କୁ ପ୍ରଥମେ ସନ୍ଧ୍ୟା ଦାସ ସାଙ୍ଗରେ କେବେ ଦେଖା ହେଇଥିଲା ମାନେ ଏ କଥା ଆପଣ କିଏ କହିଲା ବାଜେ କଥା କହି ସମୟ ନଷ୍ଟ କରିବାର କୌଣସି ଲାଭ ନାହିଁ ବିକାଶ କୁହନ୍ତୁ କିଛି ଲାଭ ନାହିଁ ସନ୍ଧ୍ୟା ଦାସ ସାଙ୍ଗରେ ଫେବୃଆରୀ ମାସରେ ପ୍ରଥମେ କୋଉଠି ଦେଖା ହେଲା ସେଦିନ କାମ କରିକରି ଖୁବ୍ କ୍ଲାନ୍ତି ଲାଗୁଥାଏ ଭାବିଲି ଥିଏଟର ଟିକେ ବୁଲି ଆସେ ଥିଏଟର ଦେଖୁଛି ହଠାତ୍ ଆଖି ପଡ଼ିଲା କର ସେଠି ବସିଥା ଗୋଟେ ଝିଅ ଉପରେ ପାଖ ସିଟ୍ରେ ତାର ଖାଲି କିଛି ସମୟ ପରେ କିଏ ଜଣେ ଆସି ସେ ଖାଲି ସିଟ୍ରେ ବସି ଝିଅଟିକୁ ଫୁସ୍ଫୁସ୍ କରି କ'ଣ କହିଲା ଆଉ ଦୁଇ ଯାକି ସେ ଝାପ୍ସା ଅନ୍ଧାର ଭିତରେ ଉଠି ବାହାରକୁ ଚାଲିଗଲେ ଆଉ ଆପଣମାନେ ବି ତା ପଛେ ପଛେ ଉଠି ଚାଲିଗଲେ ମୋତେ ଭଲ ଲାଗୁନଥିଲା କିନ୍ତୁ ଏବେ କହିଲ ଯେ ପାର୍କ ଦେଖା ବୋଲି ସିଲା ଏସବୁ ଭିତରେ ତୁ ନ ରହିଲେ ଭଲ ତୁ ଭୁଲି ଯାଉଛୁ ବହୁ ଅଳ୍ପ ଦିନ ଭିତରେ ମୋର ବିକାଶଙ୍କ ସହିତ ବାହାଘର ଅଟକିଗଲା ଯେ ତାପରେ କ'ଣ କହିଯାଅ କ'ଣ ହେଲା ତାପରେ ତମକୁ ଖୁବ୍ ଖୁସି ଲାଗୁଛି ଭାଇ ଦେଖନ୍ତୁ ଏ ଘରୋଇ ଆଲୋଚନା ବନ୍ଦ ଥାଉ ପରେ କଥାବାର୍ତ୍ତା କରିବେ କୁହନ୍ତୁ ତାପରେ କ'ଣ ହେଲା ରାତି ସେତେବେଳେ ପ୍ରାୟ 10:00 ଖୁବ୍ କ୍ଲାନ୍ତି ଲାଗୁଥାଏ ଭାବିଲି ପାର୍କ ଆଡ଼େ ଟିକେ ବୁଲି ଆସିଲେ କିଛି ମନ୍ଦ ହେବନି ଅନୁମନସ୍କ ଭାବେ ପାର୍କରେ ଗୋଟେ କର ସିଟ୍ରେ ବସି ପଡ଼ିଛି ତ ଦେଖିଲି ସେଇ ସିଟ୍ରେ ଆର ପାଖରେ ବସିଛି ସେଇ ଝିଅଟି ସନ୍ଧ୍ୟା ଦାସ ଖୁବ୍ ସୁନ୍ଦର ଦେଖାଯାଉଥିଲା ବିଚାରି କ'ଣ ହେଲା ସନ୍ଧ୍ୟା ଦାସ ଯେ ନାହିଁ ସେ କଥା ମୁଁ ଭୁଲି ଯାଇଛି ହଁ ସନ୍ଧ୍ୟା ଦାସ ନାହିଁ ଆମେ ତାକୁ ମାରିଦେଇଛୁ ଯାହା ତା ଆଜି ବାଜେ ପକ୍ଷୀ ଜାଣିଛି କିଏ ମୁଁ ନା ତୁ ଟିକେ ଚୁପ୍ କରି ଦେଖ ତ କିଏ ବାଜେ ପକୁଛି ସନ୍ଧ୍ୟାରେ ସେମାନେ ଥିଏଟରକୁ ଆସିଲେ ଖୁବ୍ ସୁନ୍ଦର ଦେଖାଯାଉଥିଲା ସନ୍ଧ୍ୟାର ମୁହଁ କିନ୍ତୁ ଆଖି ଭିତରେ ତାର ଥିଲା ଭୟ ଆତଙ୍କ ଆତଙ୍କ ସିମେଣ୍ଟ ଚୌକିରୁ ଆର ପାଖରେ ଠିଆ ହେଇ କାନି ଧରି ତାର ଟଣାଟଣି କରୁଥାଏ ପ୍ରଫୁଲ୍ଲ ଆମ ଶ୍ୟାମବାବୁଙ୍କ ପୁଅ ପ୍ରଫୁଲ୍ଲ ବୋକା ବୋକା ଦେଖାଯାଏ ବୋଲି ତୁ ତାକୁ ଜାଣିପାରୁନୁ ଭଲ କି ଚିହ୍ନିଛି ସନ୍ଧ୍ୟା ଦାସକୁ ପ୍ରତାରିତ କରି ସେ ତାକୁ ଟାଣି ନେଇଥିଲା ଚାକିରି ହରାଇ ପୁଣି ଚାକିରି ପାଇବାର ସବୁ ଚେଷ୍ଟା ଯେତେବେଳେ ବ୍ୟର୍ଥ ହେଲା ଭାବିଲା ଜୀବନର ଗତିଟା ଟିକେ ପରିବର୍ତ୍ତନ କରି ଦେଖାଯାଉ
ସେତେବେଳେ ପ୍ରଫୁଲ୍ଲ ତା ସଙ୍ଗେ ଦେଖା ହେଲା। ପ୍ରଫୁଲ୍ଲ କହିଲେ ଫେରି ତା ପାଇଁ ଗୋଟେ ଚାକିରି କରିଦେବ, ଭାଗ୍ୟ ଥିଲେ ସେ ହୁଏତ ଥିଏଟର ଖୁବ୍ ବଡ଼ ବି ହେଇପାରେ। ବିଶ୍ୱାସ କଲା, ବିଶ୍ୱାସ ତ ସେ ତମକୁ ବି କରିଥିଲା। ଆଚ୍ଛା, ସନ୍ଧ୍ୟାରେ ସେମାନେ ଥିଏଟରକୁ ଆସିବେ, ତାପରେ ଥିଏଟର ଚାଲିଥାଏ। ପ୍ରଫୁଲ୍ଲ କହିଲା ଥିଏଟର ହତା ଭିତରେ କଥାବାର୍ତ୍ତା କଲେ ମୂଳରୁ କଥାଟା ଅନ୍ୟ ପ୍ରକାର ହେଇପାରେ, ତେଣୁ ମ୍ୟାନେଜର ପାଖ ପାର୍କ ତା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ରାଜି ହେଇଛନ୍ତି। ସେ ଅବିଶ୍ୱାସ କରିଥିଲେ, ଖୁବ୍ ଆଶାରେ ପାର୍କ ଯାଇକି ସେ ଗଲା, ଆଉ ସେଠି ପହଞ୍ଚି ସେ ଜାଣିଲା ସବୁ ମିଛ, ସେ ପ୍ରତାରିତ ହୋଇଛି। ଆଉ ଆପଣ ତାକୁ ପ୍ରତାରଣାରୁ ରକ୍ଷା କଲେ। ସେଠି ପହଞ୍ଚିବା ପରେ ପ୍ରଫୁଲ୍ଲ ସେଠୁ ଦୌଡ଼ି ପଳେଇଲା, ତାପରେ ସନ୍ଧ୍ୟା ଏକା ନିଶ୍ୱାସକୁ ମୋତେ ସବୁ କଥା କହିଗଲା। ତା ହାତରେ ଗୋଟେ ପଇସା ନାହିଁ, ତାର ଆତ୍ମସ୍ୱଜନ କେହି ନାହାନ୍ତି, ତେଣୁ ତାକୁ ଟିକେ ସାହାଯ୍ୟ କରିବା ପାଇଁ ଗୋଟେ ହୋଟେଲରେ ନେଇକି ରଖିଲି। ଆଉ ସେଇଠି ଆପଣ ଠିକ୍ କଲେ ନେ ଯେ ସେ ଆପଣଙ୍କ ସବୁଦିନ ହିଁ ରହିବେ। ଚମ୍କି ପଡ଼ନା, ମୋ ଭଳିଆ ସବୁ କଥା ଶୁଣି ସାରିଲା ପରେ ତୁ ବି ଚୁପ୍ ରହି। ତାପରେ ଆଚ୍ଛା, ହୋଟେଲ ତ ସବୁଦିନ ସୁବିଧା ହେଇପାରେ ନାହିଁ, ମୋର ବି ଠିକ୍ ସେୟା ମନେ ହେଲା, କିନ୍ତୁ କ'ଣ ବା କରାଯାଇପାରେ। ଏଠି କେହି ସମୟ ମୋର ଜଣେ ବନ୍ଧୁ ପ୍ରଭାତ, ସେ ହୋଟେଲ ଦିଲ୍ଲୀ ଚାଲିଗଲା, ଆଉ ଯିବା ପୂର୍ବରୁ ମୋତେ ତା ଘରର ଚାପିଟା ଦେଇଗଲା, ତେଣୁ ମୋତେ ବିଶ୍ୱାସ କରନ୍ତୁ ସନ୍ଧ୍ୟାକୁ ସେଠି ନେଇ ରକ୍ଷା ପଛରେ ମୋର କୌଣସି ଉଦ୍ଦେଶ୍ୟ ନଥିଲା, ତାକୁ ଖାଲି ଟିକେ ସାହାଯ୍ୟ କରିବା ପାଇଁ ମୁଁ ସେଠିକି ନେଇଯାଇଥିଲି, ଆଉ ତାଠାରୁ କୌଣସି ପ୍ରତିଦାନ ବି ମୁଁ କେବେ ଆଶା କରିନଥିଲି। ଏସବୁ କଥା ତମର ମୋତେ କହିବା ଉଚିତ ଥିଲା, ଏସବୁ କଥା ଇନ୍ସପେକ୍ଟର ନୁହଁ ମୋତେ କହିବା ଦରକାର ଥିଲା। ତମର ସତେଶ ମୁଁ ଯାହା କହୁଛି ମୁଁ ଜାଣେ, ଏସବୁ କଥା ତ ମନକୁ ମନ କହୁନ, ବରଂ ସିଏ ତମଠୁ କୁହାଇ ନେଉଛନ୍ତି। ଦେଖନ୍ତୁ ପରେ କଥା ଆଲୋଚନା କରିବେ। ଆଚ୍ଛା, ଆପଣ କ'ଣ ସେଇଠି ତାକୁ ଭଲ ପାଇ ବସିଲେ, ମାନେ ତା ଜୀବନ ଆପଣ ପ୍ରଥମ ବନ୍ଧୁ ଦେଲେ? ବାସ୍, ମୁଁ ବି ଠିକ୍ ସେଇ କଥା ପଚାରିବାକୁ ଯାଉଥିଲି। ଏଠି ଦେଖନ୍ତୁ, ଏଠି ଏସବୁ ବାଜେ କଥା, ଏଥିରେ ଆପଣ କିଛି ଆପତ୍ତି ଅଛି ବୋଲି ମୋର କଥା କହୁନି ନା, ଆପଣ ପ୍ରଥମ ଝିଅକୁ ଚାକିରି ବାହାର କରିଦେଇଥିଲେ। ମୋ ଜାଗାରେ ଯେକୌଣସି ଲୋକ ତାକୁ ଚାକିରି ବାହାର କରିଦେଇଥାନ୍ତା, ମାନେ ଚାହେଁ ନା ମୋ ଘରେ ମୋ ସାମ୍ନାରେ ଯାହା ତା ବାଜେ କଥା ଆପଣ କହିବେ। କିନ୍ତୁ ବାପା, ଇନ୍ସପେକ୍ଟର ବିକାଶ ଭୁଲ ପ୍ରଶ୍ନ କ'ଣ କରୁଛନ୍ତି? ଆଚ୍ଛା, ଆପଣ କ'ଣ ସନ୍ଧ୍ୟା ଦାସକୁ ପ୍ରକୃତରେ ଭଲ ପାଇ ବସିଲେ? ନା, ସନ୍ଧ୍ୟା ମୋତେ ସନ୍ଧ୍ୟା କଥା ଛାଡ଼ନ୍ତୁ, ଆପଣ ପ୍ରକୃତରେ ଭଲ ପାଇ ବସିଲେ? ସେ ପରିସ୍ଥିତିରେ ତା ପ୍ରତି ସାମାନ୍ୟ ଟିକେ ସହାନୁଭୂତି ଆସିବା କ'ଣ ଖୁବ୍ ଅସ୍ୱାଭାବିକ? ଆଉ ସେଇ ସହାନୁଭୂତିର ଜାଲରେ ତ ମୋତେ ଦୁଇ ମାସ ଛନ୍ଦି ହେଇ ପଡ଼ିଥିଲ। ବିଶ୍ୱାସ କର ସିଲା, ସେ ଦୁଇ ମାସ ଖୁବ୍ କାମରେ ଚାପା ଥିଲା ମୋ ଉପରେ, ବରାବର ନୁହେଁ? ହଁ, ମୁଁ ତ ପ୍ରଥମରୁ କହିଛି ଡ୍ୟୁଟି ସମୟରେ ଅନେକ ଅପ୍ରିୟ କଥାର ଆଲୋଚନା ପଡ଼ିପାରେ। ତାପରେ କ'ଣ ହେଲା କୁହନ୍ତୁ? ତାପରେ ମାନେ ମାନେ କେବେ ଇଏ ସହାନୁଭୂତି ଶେଷ ହେଲା? ଗତ ଏପ୍ରିଲରେ ମୋର କିଛି ଦିନ ପାଇଁ ବମ୍ବେ ଯିବାର ଦରକାର ପଡ଼ିଲା, ଆଉ ଠିକ୍ ସେହି ସମୟରେ ମୋର ବନ୍ଧୁ ପ୍ରଭାତ ଫେରି ଆସିବାର କଥା ଥାଏ। ଏ କଥା ସନ୍ଧ୍ୟା ଜାଣିପାରି ମୋତେ ପଚାରିଲା, ମୁଁ ତାକୁ ସବୁ ସତସତ କଥା କହିଲି। ସେ ଆପଣଙ୍କ କଥାକୁ କେମିତି ଭାବେ ଗ୍ରହଣ କଲା? ସନ୍ଧ୍ୟା ଯେ ମୋ କଥାକୁ ଏତେ ସହଜରେ ଗ୍ରହଣ କରିବ ତା ମୁଁ କଳ୍ପନା ବି କରିପାରିନଥିଲି। ତାହେଲେ ଖୁବ୍ ବଞ୍ଚେଇ ଦେଲା ସେ ତମକୁ ନାଇଁ? କ'ଣ ସେ କହିଲା ତୁମେ ଜାଣ, ଏତେ ସୁଖ ଜୀବନରେ ମୁଁ କେବେ ପାଇନଥିଲି, ଜାଣେ ସେ ସୁଖ ମୋ ଜୀବନରେ ମୁଁ ଆଉ କେବେ ଆସିବନି, କେବେ ଆସିବନି। ଆଜି ସନ୍ଧ୍ୟା ଫେରି ଆସିଛନ୍ତି, ମୋତେ କହନ୍ତା ସବୁ ଦୋଷ ତମର ବିକାଶ, ଟିକେ ଶାନ୍ତିରେ ନିଶ୍ୱାସ ନେଇପାରନ୍ତି। ତାପରେ ସନ୍ଧ୍ୟା ଦାସକୁ ସେ ଘର ଛାଡ଼ିବାକୁ ପଡ଼ିଲା। ହଁ, ଯିବା ପୂର୍ବରୁ ମୁଁ ତାକୁ କିଛି ଟଙ୍କା ଦେବାକୁ ଚାହିଁଥିଲି, କିନ୍ତୁ ସେ ନେଲାନି। ଆଚ୍ଛା, କୁଆଡ଼େ ଯିବ ସେ ଆପଣ କିଛି କହିକି ଯାଇଥିଲା? ନା,
ଯେତେ ପଚାରିଲେ ସେ ମୋତେ କିଛି କହିଲାନି। ତା କଥାରୁ କେବଳ ମୋତେ ଏତିକି ଜଣାଗଲା ଯେ ସେଠି ରହିବା ତାର ଆଉ ହାତ ଇଚ୍ଛା ନାହିଁ। ତାପରେ ତାପରେ କ'ଣ କଥା ସେ ଆପଣ ଜାଣନ୍ତି, ଆପଣ ଜାଣନ୍ତି ଜାଣେ କିଛି ଦିନ ପାଇଁ ସହର ଛାଡ଼ି ଦୂରକୁ ଚାଲି ଯାଇଥିଲା ନିର୍ଜନରେ ରହିବା। ଏକା ଏକା ହଁ ଏକା ତ ରହିବାକୁ ଯାଇଥିଲା ସହର ଠାରୁ ଟିକେ ଦୂରରେ ନିର୍ଜନ ବେଳାଭୂମିରେ ବସି ସେ ମନେ ପକାଇଥିଲା ଆପଣଙ୍କ କଥା, ତା ନିଜ କଥା। ଆପଣ କେମିତି ଜାଣିଲେ? ଆପଣ ଫେବୃଆରୀ ମାର୍ଚ୍ଚ ମାସର କଥା ଗୁଡ଼ାକ ମଧ୍ୟ ତା ଡାଇରୁ ଜାଣେ। ସେ ଲେଖିଥିଲା ସେ ସମୟର ସେ ମଧୁର ସ୍ମୃତିକୁ ଧରି ରଖିବା ପାଇଁ ଚାହେଁ, ହୁଏତ ଜୀବନ ସେ ସୁଖ କେବେ ଆଉ ଫେରି ନପାରେ। ତାପରଠୁ ତାକୁ ମୁଁ କେବେ ଦେଖିନି। ତା ପରର ଘଟଣା ବି ମୁଁ ଆପଣଙ୍କୁ ଆଉ ପଚାରୁ। ଦେଖନ୍ତୁ ଦେଖନ୍ତୁ ମୁଁ ଟିକେ କୁଆଡ଼େ ଘରକୁ ନାଇଁ ଆଉ ବାହାରୁ, ଯଦି ଆପଣ କିଛି ମନେ ନ କରନ୍ତି ତାହେଲେ ମୁଁ କଥା ଦେଉଛି ନିଶ୍ଚୟ ଫେରିଅଛି। ତମର ବୋଧେ ଆସିବାକୁ ମନେ ନ ପଡ଼ିବ, ଇଚ୍ଛା ନ ହେଇପାରେ, ସେଥିପାଇଁ ବରଂ ଏଇଟା ପାଖରେ ରଖ। ମୁଁ ଜାଣିଥିଲି ସିନା, ମୁଁ ଠିକ୍ ଜାଣିଥିଲି ତମେ ଠିକ୍ ଏହା କରିବ। ନା ଅଳ୍ପ ସମୟ ପୂର୍ବରୁ ମୁଁ ତମକୁ ବହୁତ ଘୃଣା କରୁଛି, କିନ୍ତୁ ଏବେ ମୋ ମନରେ ତମର ପ୍ରତି କୌଣସି ଘୃଣା ନାହିଁ, ବରଂ ପୂର୍ବ ଅପେକ୍ଷା ମୁଁ ତମକୁ ଅଧିକ ସମ୍ମାନ କରୁଛି। ଗତ ଫେବୃଆରୀ ଓ ମାର୍ଚ୍ଚ ମାସରେ ମୋତେ ତମେ ଦେଖା ନ କରିବା ପାଇଁ ଯେତେ ସବୁ କୈଫିୟତ ଦେଇଥିଲ ନା ସେସବୁ ମିଛ ବୋଲି ମୁଁ ବରାବର ଜାଣିବ, କିନ୍ତୁ ସତ୍ୟ କଥାଟା ତମେ ସମସ୍ତଙ୍କ ସାମ୍ନାରେ କହିଦେଇ ମୋ ଆଗରେ ଖୁବ୍ ମହାନ ହୋଇଯାଇଛି। ତମେ ଯେ ପ୍ରଥମ ଥର ପାଇଁ ସନ୍ଧ୍ୟା ଦାସକୁ ସହାନୁଭୂତି ଦେଖେଇ ସାହାଯ୍ୟ କରିଥିଲ ସେ କଥା ମୁଁ ଆଜି ଅବିଶ୍ୱାସ କରୁନି, ବରଂ ତମ ସହିତ ତାର ପ୍ରଥମ ଦେଖା ସାକ୍ଷାତ ବେଳକୁ ସେ ଯେ ଖୁବ୍ ଅସହାୟ ଥିଲା ଆଜି ମନେ ହେଉଛି ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଦୁଃଖ। ଏବେ ତମେ ଆଉ ଆଗରେ ସେ ଶିଲା ଓ ବିକାଶ ସେ ଘଣ୍ଟାଏ ତଳେ ଡାଇନିଂ ଟେବୁଲ ଉପରେ ବସି ଖାଉଥିଲେ, ମୋତେ ଲାଗୁଛି ସବୁକିଛି ମୂଳରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ପ୍ଲିଜ୍ ବାପା ପ୍ଲିଜ୍ ଆପଣ କିଛି କୁହନ୍ତୁନି, ୟା ପରେ କ'ଣ କହିବାକୁ ହେବ ସେ କଥା ବିକାଶ ଭଲ ଲାଗୁଛନ୍ତି। ମୁଁ କିଛି ଜାଣିନି, ମୋର କିଛି କହିବା ଦରକାର ନାହିଁ, ମୁଁ ବରଂ ଟିକେ ବାହାରୁ କଥା ଦେଉଛି ମୁଁ ନିଶ୍ଚୟ ଫେରି ଆସିବି। ବିକାଶ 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 କିନ୍ତୁ ଆପଣ ତ ତାକୁ ସେ ଫଟୋ ଦେଖେଇଲେ ଦରକାର ପଡ଼ିଲାନି ଫଟୋ ସେଇ ଝିଅଟିର ଦେଖିବେ? ନା ନା ମୋର ଦେଖି ଲାଭ କ'ଣ? ଲାଭ ତ କିଛି ନାହିଁ, ତେବେ ଇଚ୍ଛା କଲେ ଦେଖିପାରନ୍ତି। ଚିହ୍ନି ପାରିଲେ? ଫଟୋଟା ଅନେକ ଦିନ ତଳୁ ଉଠାଯାଇଥିଲା, କିନ୍ତୁ ଚେହେରାଟା ଏତେ ବଦଳି ଯାଇଛି ଯେ ଫଟୋ ସାଙ୍ଗରେ ମୁହଁଟା ଆଦୌ ମିଶୁନି। କ'ଣ କହୁଛନ୍ତି ଆପଣ? ମୁଁ ଯାହା କହୁଛି ଆପଣ ଠିକ୍ ବୁଝିପାରୁଛନ୍ତି? ମାନେ ଆପଣ ମିଛ କହୁଛନ୍ତି? ଦେଖନ୍ତୁ ଇନ୍ସପେକ୍ଟର ବାବୁ, ଏତେବେଳେ ଯାହା ଚୁପ୍ ରହିଥିଲୁ ବୋଲି ଆପଣ ଭାବୁଛନ୍ତି ମୋତେ ମୋର ଧୈର୍ଯ୍ୟର ସୀମା ନାହିଁ, ମୋ ଘରେ ମୋ ସାମ୍ନାରେ ଯଥେଷ୍ଟ ହେଲାଣି, ସେଥିପାଇଁ ଆପଣଙ୍କୁ କ୍ଷମା ମାଗିବାକୁ ପଡ଼ିବ। କ୍ଷମା? ତାମାନେ ଡ୍ୟୁଟି କରୁଛି ବୋଲି ମୁଁ ଆପଣଙ୍କୁ କ୍ଷମା ମାଗିବି? ନା, ଆଉ ଅଭଦ୍ର ବ୍ୟବହାର ପାଇଁ ଆପଣ ଭୁଲି ଯାଉଛନ୍ତି ଯେ ଦୁର୍ଗାଶଙ୍କର ପଟ୍ଟନାୟକ ଜଣେ ଦିଆଶୀ ଲୋକ ନୁହଁ, ଏ ସହର ଜଣେ ବିଶିଷ୍ଟ ଲୋକ। ଆଉ ଜଣେ ବିଶିଷ୍ଟ ଲୋକ ହିସାବରେ ଆପଣ ଯେତିକି ସୁବିଧାର ହକଦାର, ଆପଣଙ୍କୁ ବି ସେତିକି ଦାୟିତ୍ୱ ତୁଲାଇବାକୁ ଅଛି। ହେଇପାରେ, କିନ୍ତୁ ସେଥିପାଇଁ ମୋ ଦାୟିତ୍ୱ ତୁଲାଇବା ପାଇଁ ଆପଣଙ୍କୁ ଠିକ କେହି ଡାକି ନାହାନ୍ତି? ତା ନ ବି ହେଇପାରେ, ମୋର ମନେ ହେଉଛି ବାପା ଏଇ ଯୋଉ ଦାୟିତ୍ୱ କଥାଟା ସେ କଥା ଭାବିଲା ବେଳକୁ ମୋର ମନେ ହେଉଛି ଆମେ ଯେମିତି ପ୍ରଥମର କଥାଟାକୁ କେମିତି ଗୋଟେ ଗୋଳମାଳିଆ କରିଦେଇଛୁ। ଏଇ ଯେମିତି
ବିକାଶ ଫେରି ଆସିଲେ ଅଜିତ ବାବୁ ବି ଚାଲି ଯାଇପାରିଥାନ୍ତି। ଠିକ ଅଛି, ମୁଁ ଦେଖିଲି ଆସୁଛି। ଆଚ୍ଛା, ଆପଣ ନାରୀ କଲ୍ୟାଣ ସମିତିର ସଭାପତି ନା? ଚୁପ୍ ରହିଲ କାହିଁକି ବୋ? କହୁନୁ। ହଁ, କୌଣସି ସ୍ତ୍ରୀ ଲୋକ ଯଦି ବିପଦରେ ପଡ଼େ ତାହେଲେ ଆପଣଙ୍କ ସମିତିରୁ ତାକୁ ସାହାଯ୍ୟ ଦିଆଯାଏ ନା? ସମିତିର କାମ ତ ସେଇଟା, କାହିଁକି କ'ଣ ହେଲା? ଦୁଇ ତିନି ସପ୍ତାହ ତଳେ ସମିତିର ବୈଠକ ବସିଥିଲା। ହଁ, ସେ ବୈଠକରେ ଆପଣ ସଭାପତିତ୍ୱ କରୁଥିଲେ। କ'ଣ ହେଲା? ତା ମାନେ ଆପଣ ଚାହୁଁଛନ୍ତି ମୁଁ କହିବି କ'ଣ ହେଲା? କରୁଣା, ମୁଁ ତଳ ଉପର ସବୁଆଡ଼େ ଦେଖିଲି, ଅଜିତ ତ କୋଉଠି ପାଇଲେନି। ଭଲ ନଥା କ'ଣ କରାଯିବ? ଆଚ୍ଛା, ତାର ତ ରହିବା କିଛି ଆବଶ୍ୟକ ନାହିଁ, ଦରକାର ନାହିଁ। ମାନେ କ'ଣ, ଯଦି ସେଠି ନ ଆସନ୍ତି ତାହେଲେ ମୋତେ ଯାଇ ତାଙ୍କୁ ଖୋଜି ଆଣିବାକୁ ପଡ଼ିବ। ଆପଣଙ୍କର ଖୋଜି ଯିବାର କୌଣସି ଦରକାର ପଡ଼ିବ। ଭାଇଙ୍କର ମୁଣ୍ଡ ଟିକେ ଗରମ ହେଇଯାଇଛି ତ ଥଣ୍ଡା କରିବା ପାଇଁ ଟିକେ ବାହାରକୁ ଯାଇଛନ୍ତି, ଏଇ ସାଙ୍ଗେ ସାଙ୍ଗେ ଫେରି ଆସିବେ, ତାହେଲେ ତ ବହୁତ ଭଲ ହବ। ମାନେ ମୋ ପ୍ରଶ୍ନର ଉତ୍ତର ଆପଣଙ୍କୁ ପାଇସାରିଲା ପରେ ୟାର ଉତ୍ତର ମୁଁ ନିଶ୍ଚିତ ଆପଣଙ୍କୁ ଦେବି। ଆପଣ ତାର କି ଉତ୍ତର ଚାହାନ୍ତି ମୋ ପ୍ରଶ୍ନର? କୌଣସି ଉତ୍ତର ଦେବା ପାଇଁ ସେ ବାଧ୍ୟ ନୁହନ୍ତି। ବାଧ୍ୟ କାରଣ କାରଣ ବିକାଶ ବାବୁ ଏ ଅଳ୍ପ ସମୟ ତଳେ କହିଗଲେ ମାର୍ଚ୍ଚ ମାସ ପରଠୁ ସନ୍ଧ୍ୟା ଦାସ ସାଙ୍ଗେ ତାଙ୍କର ଆଉ ଦେଖା ହେଇନି, କିନ୍ତୁ ମିସେସ୍ ପଟ୍ଟନାୟକ ସହିତ ସନ୍ଧ୍ୟା ଦାସ ଦେଖା ହେଇଥିଲା। ଖାଲି ଦେଖା ନୁହେଁ, କଥାବାର୍ତ୍ତା ବି। ଇନ୍ସପେକ୍ଟର ସତ କହୁଛନ୍ତି? ସେ ସାହାଯ୍ୟ ପାଇଁ ଆପଣ ସମିତିର ଦ୍ୱାରସ୍ଥ ହେଇଥିଲା, ରେବା ଦାସ ନାଁରେ ନୁହେଁ କିନ୍ତୁ ସନ୍ଧ୍ୟା ଦାସ ନାଁରେ ବି ନୁହେଁ। ତାହେଲେ ପ୍ରଥମେ ସେ ନିଜକୁ ପଟ୍ଟନାୟକର ମାନେ ଆମ ଘରର ବୋହୂ ବୋଲି ପରିଚୟ ଦେଲା। ପଟ୍ଟନାୟକ ଘରର ବୋହୂ? ଅସମ୍ଭବ, ତା ହେଇପାରିଲା। ସେ ନିଶ୍ଚୟ ଜାଣିଶୁଣି ମିଛ କହୁଥିଲା। ନିଶ୍ଚୟ ଜାଣିଶୁଣି, କାରଣ ଏତେ ବେଶୀ ଆସ୍ପଦା ନଥିଲେ ମିଛ କହିବାକୁ କେବେ ସାହସ କରିବନି। ତା ମାନେ ଦେଖା ହେବା ସଙ୍ଗେ ସଙ୍ଗେ ଆପଣ ସ୍ଥିର କରିନେଇଥିଲେ ଯେ ଏଭଳିଆ ଝିଅକୁ କୌଣସି ସାହାଯ୍ୟ ଦିଆଯାଇପାରେ ନା। ଏପରି ଝିଅକୁ ସାହାଯ୍ୟ ଦେବା ଆପଣ କ'ଣ ଉଚିତ ମନେ କରନ୍ତି? ସେଇଥିପାଇଁ ଆପଣ ସମିତିର ମିଟିଂରେ ଝିଅଟି ବିରୁଦ୍ଧରେ ଅନ୍ୟମାନଙ୍କୁ ପ୍ରଭାବିତ କଲେ। କଲି ପ୍ରଥମେ ତ ସେ ମୋ ସାଙ୍ଗରେ ଏଣୁ ତେଣୁ କଥା କହି ମୋ ସାଙ୍ଗେ ତର୍କ କରିବାକୁ ଆରମ୍ଭ କରିଦେଇଥିଲା। କ'ଣ ନା, ସେ କୁଆଡ଼େ ପଟ୍ଟନାୟକ ଘରର ବୋହୁ ଆଉ ତା ସ୍ୱାମୀ କୁଆଡ଼େ ତାକୁ ଛାଡ଼ି ଚାଲିଯାଇଛି। କିନ୍ତୁ ଏତେ ସହଜରେ ଠକିଯିବା ଲୋକ ତ ମୁଁ ନୁହେଁ, ପଚାରି କାହା ବୋହୁ କାହା ସ୍ତ୍ରୀ? କଥାଟା ସତ ହେଇଥିଲେ ସିନା ଉତ୍ତର ମିଳିଥାନ୍ତା, ବାଧ୍ୟ ହେଇ କହିଲା ଯାହା କହିଲା ସବୁ ମିଛ। କୁଆଡ଼େ ପଟ୍ଟନାୟକ ଘର କଥାଟା ତା ମନକୁ ଆସିଲା ଆଉ ସେ କହୁ କହୁ କହିଦେଲା। କାହିଁକି ସେ ସମିତିକୁ ସାହାଯ୍ୟ ପାଇଁ ଯାଇଥିଲା? ସେ କଥା ମୁଁ କହିବା ଦରକାର ନାହିଁ, ଆପଣ ହୁଏତ ଭଲ କରି ଜାଣିଥିଲେ। ଜାଣିଛି, କିନ୍ତୁ ଆପଣମାନେ ସମିତିରେ କି ବିଚାର କଲେ ସେଇ କଥାଟା ମୁଁ ଜାଣିବାକୁ ଚାହୁଁଛି। ଏଠି ତାର ଆଲୋଚନା କରି କିଛି ଲାଭ ନାହିଁ। ଲାଭ ନଥିଲେ ଏ ପ୍ରଶ୍ନ ମୁଁ ଏଠି ଉଠାନ୍ତିନି। ଯାହା ଯା, ଆପଣଙ୍କର ଜାଣିବା ଦରକାର ନାହିଁ। ସେ ବିଷୟରେ ଅଧିକ ଜାଣିବା ପାଇଁ ମୋଠୁ କଥା ଆଦାୟ କରିବାର ଚେଷ୍ଟା କରିଥିଲେ ଆପଣ ଭୁଲ କରୁଛନ୍ତି। କେଉଁଟା ମୁଁ କରିବୁ କିଛି ଯେ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ? ଝିଅଟା ସାହାଯ୍ୟ ପାଇଁ ଆସିଥିଲା, ସାହାଯ୍ୟ ତ ଯାହାକୁ ତାହାକୁ ଦିଆଯାଇପାରେ ନା। ସମିତିର ଅନ୍ୟମାନଙ୍କୁ ମୁଁ ସେୟା କହିଲି, ଏପରି ସ୍ଥଳରେ ସାହାଯ୍ୟ ନ ଦେବା ଆମର କର୍ତ୍ତବ୍ୟ। କର୍ତ୍ତବ୍ୟ ମନେ କରି ମୁଁ ଯାହା କରିଛି ସେଥିପାଇଁ ଆପଣ ମୋତେ ଅଧିକ ଆଲୋଚନା କରିବାକୁ ବାଧ୍ୟ କରିପାରିବେନି। ବାଧ୍ୟ କରିବି? ଆପଣ ମସ୍ତ ବଡ଼ ଭୁଲ କରିଛନ୍ତି। ଥରେ ଯଦି ଡାକ୍ତରଖାନା ଯାଇ ସେ ଝିଅଟିକୁ ଉଠାନ୍ତୁ ନାହିଁ କଥା ଚଳିବନି। ସନ୍ଧ୍ୟା ଦାସ ଯେ ମା ହବାକୁ ଯାଉଥିଲା, ସେଇଥିପାଇଁ ସେ ନାରୀ କଲ୍ୟାଣ ସମିତିକୁ ଯାଇଥିଲା। ମାନେ ଦେଖନ୍ତୁ, ମାନେ ଏସବୁ ଭିତରେ ଆମ ବିକାଶ ନାହିଁ ତ? ନା, କିନ୍ତୁ ଆପଣ ଚୁପ୍ ରହିଲେ ଯେ ଆପଣଙ୍କର ଆଉ କିଛି କହିବାର ନାହିଁ? ଅଛି, ତାକୁ ଯାହା କହିଥିଲି ଆପଣଙ୍କୁ ବି ସେୟା କହୁଛି। ଏ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଆପଣ ଚେଷ୍ଟା କରିଥାନ୍ତି
ତାହେଲେ ଯାଇ ସେଇ ଲୋକଟିକୁ ଧରିବାକୁ ଚେଷ୍ଟା କରନ୍ତୁ ଯିଏ ଏସବୁ ପାଇଁ ଦାୟୀ। ଦାୟୀ କ'ଣ ଆପଣ ନୁହନ୍ତି? ଟିକେ ଭାବି ଦେଖନ୍ତୁ ତ, କୋଉ ଅସହାୟ ଅବସ୍ଥାରେ ସେ ଆପଣଙ୍କ ପାଖକୁ ଯାଇଥିଲା? ଆପଣଙ୍କର ଛୁଆ ପିଲା ଅଛନ୍ତି, ମା ହବା ଯାଏ କ'ଣ ସେ କଥା ଆପଣଙ୍କୁ ଅଜଣା ନୁହେଁ। ଆପଣ ଚାହିଁଲେ ତାକୁ ଟଙ୍କା ପଇସା ଦେଇପାରିଥାନ୍ତେ, ବନ୍ଧୁମାନଙ୍କର ଉପଦେଶ ଦେଇପାରିଥାନ୍ତେ, ନିଜର ଛୁଆମାନଙ୍କୁ ତାକୁ କୋଳକୁ ନେଇ ଆସିପାରିଥାନ୍ତେ, କିନ୍ତୁ ଆପଣ ତାର ଅସହାୟ ଅବସ୍ଥାକୁ ଟିକେ ଚାହିଁଲେନି। ସେ ଅସହାୟ ନିଶ୍ଚୟ ସାହାଯ୍ୟ ପାଇଁ ଆପଣ ସମିତିକୁ ଯାଇଥିଲା, ଆପଣ କିନ୍ତୁ ଅନ୍ୟମାନଙ୍କୁ ପ୍ରଭାବିତ କରି ତାକୁ ଖାଲି ହାତରେ ଫେରାଇ ଦେଲେ। କରୁଣା, ଏ କଥା ଯଦି ସତ ହେଇଥାଏ ତ ଜାଣିଛ, ଦିନେ ଦିନ ଜଣା ପଡ଼ିଯିବ, ଆଉ ପୋଲିସ ଯୋଉ କଭର କାର୍ଡ ମାନଙ୍କ ସହିତ ଜାଣ। ସବୁ ଦୋଷ ଯେମିତି ଖାଲି ମୋର, ସେବା ଖାତୁରା ଶିଳ୍ପ ପ୍ରତିଷ୍ଠାନରୁ ତାକୁ ତଳି ଦେଇଥିଲା କିଏ? ହେଲେ ଷ୍ଟୋର୍ରୁ ତାର ଚାକିରି ଗଲା କାହିଁକି? କିନ୍ତୁ ମୁଁ ତ ଆପଣଙ୍କୁ କହିଛି ଏଥିରେ ମୋର କିଛି ଦୋଷ ନାହିଁ। କ'ଣ ମୁଁ ତାକୁ ଅନ୍ୟାୟ କହିବି? ତାକୁ କହିବି ଯା, ଯାହାର ପିଲା ତା ପାଖରେ ଅଡ଼ିବସ୍ ବାହାହେବା ପାଇଁ, ଏତେ କାଣ୍ଡ ଯେତେବେଳେ କରିଛି ତାରି ପାଖରେ ଅଡ଼ିବସ୍ ବାହା ହେଲା ତ ଭଲ କଥା, ନହେଲେ ଅନ୍ତତ ଟଙ୍କା ପଇସା ଦେଇ ସାହାଯ୍ୟ ତ କରିପାରିବ। ପୋଷ୍ଟମର୍ଟମ ଝୋଟି ପଡି ରହିଛି ତା କଥା କହୁଛନ୍ତି? ଆପଣ ଚୁପ୍ ରୁହନ୍ତୁ, ମୋ ଧୈର୍ଯ୍ୟର ଗୋଟେ ସୀମା ଅଛି। ତାପରେ କଣ ହେଲା କୁହନ୍ତୁ। ଦେଖନ୍ତୁ, ଆପଣ ବିଶ୍ୱାସ ଅବିଶ୍ୱାସର କଥା ମୁଁ ପଚାରୁନି, ମୁଁ ଜାଣିବାକୁ ଚାହୁଁଛି କାହିଁକି ସେ ଟଙ୍କା ନେବାକୁ ରାଜି ହେଲାନି। ସେମିତିକା ଝିଅ କୁଆଡେ ଟଙ୍କା ନେବାକୁ ରାଜି ହେବେନି। ଦେଖନ୍ତୁ, ମୋ କଥାର ସିଧା ସିଧା ଉତ୍ତର ଦିଅନ୍ତୁ, ନହେଲେ ଆପଣ ନିଜେ ହିଁ ବିପଦରେ ପଡ଼ିବେ। କାହିଁକି ସେ ଟଙ୍କା ନେବାକୁ ରାଜି ହେଲାନି? ଲୋକଟା ଦିନେ ମାତାଲ ଅବସ୍ଥାରେ କହୁ କହୁ କହିଦେଲା ଯେ ଟଙ୍କାଟା ତାର ନୁହେଁ। ତାହେଲେ ଆଣୁଥିଲା କୋଉଠୁ? ଚୋରି କରି। ତା ମାନେ ଚୋରି ଟଙ୍କା ସେ ନବନି ବୋଲି ଆପଣ ସମିତିକୁ ସାହାଯ୍ୟ ପାଇଁ ଯାଇଥିଲା? ଦେଖନ୍ତୁ, ଆପଣଙ୍କୁ ତ ମୁଁ କହିଛି ପ୍ରଥମରୁ ସେ ଯାହା କହୁଥିଲା ସେସବୁ ମିଛ, ତେଣୁ ପରେ ଯାହା କହୁଛି ସେ କଥା ସେ ସତ, ତାହା ତ କିଛି ମାନେ ନାହିଁ। ଏବେ ସେ ଝିଅଟି ମରିଯାଇଛି, ଆପଣଙ୍କ ମନରେ ଟିକେ ବି ଦୁଃଖ ନାହିଁ? ଦୁଃଖ ତ ହେଉଛି ନିଶ୍ଚୟ, କିନ୍ତୁ ସେଥିପାଇଁ ଯେ ମୁଁ ଦାୟୀ ସେ କଥା ମୁଁ କାହିଁକି ମନେ କରିବି? ତାହେଲେ ଦାୟୀ କିଏ? ପ୍ରଥମେ ସେ ନିଜେ, ସେ ଆତ୍ମହତ୍ୟା କରିଛି। ଭଲ କଥା କହୁଛ ତ ବୋଉ, ପ୍ରଥମେ ସେ ଝିଅଟାର ଚାକିରି ବାପାଙ୍କ ପାଇଁ ଗଲା, ତାପରେ ମୋ ପାଇଁ ତା ଚାକିରି ଗଲା, ଆତ୍ମହତ୍ୟା କରିବା ପାଇଁ ଦାୟୀ ସେ ନିଜେ ହେଇଗଲା। ଦାୟୀ ସେ ନିଜେ ନା? ଅବଶ୍ୟ ସେଥିପାଇଁ ସେ ଲୋକଟା ମଧ୍ୟ ଦୋଷୀ। ଝିଅଟା କଥା ଯଦି ସତ ହେଇଥାଏ ତାହେଲେ ସେ ଲୋକଟା ମଧ୍ୟ ଦଣ୍ଡ ପାଇବା ଉଚିତ, ତେଣୁ ତାକୁ ଶାସ୍ତି ଦେବା ପାଇଁ ଏଠି ବାଜି ଆଲୋଚନା ବନ୍ଦ ରଖି ନିଜର ଡ୍ୟୁଟି ବଜାଇବାକୁ ଯାଇ ସେଇ ଲୋକଟାକୁ ଧରିବାର ଚେଷ୍ଟା କରୁ। ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ମୋ ଡ୍ୟୁଟି ମୋତେ ବେଶ ଜଣା, ସେ ଲୋକଟାକୁ ଖୋଜି ବାହାର କରିବାରେ ମୋତେ ବେଶୀ ସମୟ ଲାଗିବ। ତାହେଲେ ତ ଖୁବ ଭଲ କଥା, ଆଚ୍ଛା ଆସନ୍ତୁ, ନମସ୍କାର। ମୋର ତ କାମ ସରିନି। ସରିନି ମାନେ? କହୁଥିଲେ ନା ସେ ଲୋକଟାକୁ ଖୋଜିବା ମୋର ଡ୍ୟୁଟି। ଦେଖୁଛୁ ତ ବୋଉ, କିନ୍ତୁ ଏଠି ଏଠି ଆଉ କିଏ ଅଛି ଯେ? ମାନେ ଆପଣ କହିବାକୁ ଚାହାନ୍ତି ୟା ଭିତରେ ଆମ ଅଜିତ? ଧରନ୍ତୁ ଯଦି ଅଜିତ ୟା ଭିତରେ ଥାନ୍ତି ତାହେଲେ ମୋତେ କ'ଣ କରିବାକୁ ହବ? ମିସେସ୍ ପଟ୍ଟନାୟକ ତ କହିସାରିଛନ୍ତି। ମୋ କଥା ମାନି ତୁ ଯଦି କଥାକୁ ଏତେ ଆଗକୁ ବଢେଇ ନଥାନ୍ତୁ ନା ତାହେଲେ ଏସବୁ ନା ଇନକ୍ୱାରି ସରିନି। ମାନେ କହିଆସିଥିଲି ଅପେକ୍ଷା କରିବାକୁ, କିନ୍ତୁ କାହିଁକି
ଆପଣ ଗୋଟିଏ ଦୁଇଟା କଥା ପଚାରିବାକୁ ଅଛି। ପଚାରନ୍ତୁ। କ'ଣ ପଚାରିବେ? ସେ କ'ଣ ପଚାରିବେ ସେ କଥା ତମେ ଭଲ ଭାବରେ ଜାଣିଛ। ମୁଁ ଜାଣିଛି। କ'ଣ ଜାଣିଛି? ଜାଣି କିଛି ଜାଣି ତ ବହୁତ ଭଲ ହେଉଛି। ଭଲ ହେଇଛି। କ'ଣ ଭଲ ହେଇଛି ଆଉ କାହିଁକି ଭଲ ହେଇଛି? କେମିତି ଭଲ ନ ହବ ଯେ? ଏଇ ତ କିଛି ସମୟ ଆଗରୁ ଇନ୍ସପେକ୍ଟରକୁ ବୋଉ କହିଲା ସେ ଝିଅଟାର ଏଭଳି ଦଶା ପାଇଁ ଯିଏ ଦାୟୀ ତାକୁ କଠୋର ଶାସ୍ତି ହେବା ଦରକାର। ଆରେ ଭାଇ ନଥିଲା ନା ଏସବୁ କଥା ତାଙ୍କର ଜାଣିବା ଦରକାର। ତୁ ଏ କଥା କହିଲୁ ଏଥିରେ ତୋର କ'ଣ ଲାଭ ମୋର କ'ଣ ଲାଭ? ଆରେ କି ଲାଭ ତୋର କି ଲାଭ? ତୁ ମୋ କଥା କହୁନଥିଲୁ ତାହେଲେ କାହା କଥା କହୁଥିଲୁ? ଆରେ ମୁଁ ତ ତାରି କଥା କହୁଥିଲି ଯିଏ ଏସବୁ ପାଇଁ ଦାୟୀ ଯିଏ ମଦ ଖାଏ ଟଙ୍କା ଚୋରି କରେ ତୁ ତ ସେମିତି ପିଲା ନୁହଁ। ବୋଉ ତୁ ପୁଣି ସେଇ କଥା କହିଲୁ। ମୁଁ ତ ତତେ ପ୍ରଥମରୁ କହିଛି ଭାଇ ମଦ ପିଅନ୍ତି ପିଅନି ତମେ ସିଲା ଲୁଚିଲେ ଲାଭ କ'ଣ? ଇନ୍ସପେକ୍ଟର ସବୁ କଥା ଜାଣୁ ପିଅନି ତମେ ନା କହିଲି ପରା ଲୁଚେଇଲେ କିଛି ଲାଭ ହବନି। ମୁଁ ତ ସବୁ କଥା କହିଦେଇଛି ତମର କ'ଣ ଏତିକି ସାହସ ହଉନି କହିବାକୁ ହଁ ମୁଁ ପିଉଛି ବୋଲି? ମାନେ ମାନେ ସାହସ ହଉନି କହିବାକୁ ହଁ ମୁଁ ମଦ ପିଉଛି ବୋଲି? ଅଛି। ଆରେ କହୁନ ପିଉଛ କି ନାହିଁ? ହଁ ମୁଁ ପିଉଛି ବୋଲି? ହଁ ପିଉଛି। ଅଛି ଫଟେ ଡିସ୍କସ। ହଁ ପିଉଛି, ଭଲ କରି ପିଉଛି, ବରାବର ପିଉଛି। ବେଶ ପଚାର, ଆଉ କ'ଣ ପଚାରିବୁ ପଚାର। ଆପଣ ମଦ ଖାଆନ୍ତି ଆଉ ସେ ଝିଅଟି ସାଙ୍ଗରେ ବି ଆପଣଙ୍କର ଦେଖା ହେଇଥିଲା? କୁହ କହୁନି କାହିଁକି? ହଁ ଦେଖା ହେଇଥିଲା ଅନେକ ଥର। ହଁ ଅନେକ ଥର କ'ଣ କହିଲି ତ ଅନେକ ଥର। ପ୍ରଥମେ କେବେ ଦେଖା ହେଇଥିଲା? ଏପ୍ରିଲ ମାସରେ। ହଠାତ୍ ଦେଖା ହେଇଗଲା? ହଠାତ୍ ନୁହେଁ, ମୁଁ ଯାଇଥିଲି ତାକୁ ଖୋଜିବାକୁ। ସେଥିରେ ବେଶୀ ରାତିରେ ମୁଁ ଘରକୁ ଫେରୁଛି, ହଠାତ୍ ଦେଖିଲି ମିଛାଟିଏ ରାସ୍ତାରେ ଷ୍ଟେସନ ଆଡ଼ୁ ସେ ମାଡ଼ି ଆସୁଛି। ନିଶ୍ଚୟ କେହି ଜଣେ ସାଧାରଣ ସ୍ତ୍ରୀ ଲୋକ। ମୁଣ୍ଡଟା ମୋର ଠିକ୍ ନଥିଲା ଆଉ ମନ ବି ଭଲ ନଥିଲା। ତା ପାଖରେ ଗାଡ଼ି ବ୍ରେକ୍ ଦେଇ କହିଲି ଗାଡ଼ିରେ ବସ। ଜୋର କରି ବସେଇଲି? ହଁ ଜୋର କରି ବସେଇଲି। ଆଉ କ'ଣ କରିଥାନ୍ତା? ସେ ପାଟି କଲା, ଚିତ୍କାର କଲା। ନିଛାଟି ରାସ୍ତାରେ ଗୋଟେ ସ୍ତ୍ରୀ ଲୋକର ଚିତ୍କାର ଆଉ ଗାଡ଼ି ଭିତରେ ମୁଁ ତାକୁ ଭୟ ଦେଖିବା ଛଡ଼ା ଆଉ କ'ଣ କରିଥାନ୍ତି ମୁଁ? ତାପରେ ତାପରେ ସେ ଚୁପ୍ ହେଇଥିଲା, କହିଲା ତାର କେହି ନାହାନ୍ତି। କିଛି ଦିନ ପାଇଁ ସହରକୁ ଯାଇଥିଲା ହେଲେ ସେଠି ବି ରହିପାରିଲାନି, ଫେରି ଆସିଛି। ଆଉ ସହର ଗୋଟେ ଆବର୍ଜନା ବସ୍ତିରେ ବହୁତ କଷ୍ଟ ହେଉଛି। ଶିଳା ତୁ ବୋଉ କହିଲେ ବିଚୁଳୁ ଯା। କିନ୍ତୁ ବାପା ଓହୋ ଯାହା କହୁଛି ପରା ଅବାଧ୍ୟ ହେଲା କରୁଣା ବିଚୁଳୁ ଯା। ମୁଁ ଆଉ କିଛି କହିପାରିବିନି। କିନ୍ତୁ ସବୁ କଥା ଯେ ସରିନି ସରିନି ଆଉ କ'ଣ ହେଲା? ହଁ ତାପରେ ସେଠିକି ଗଲି ଆଉ କ'ଣ? ଖାଲି ଗଲେ ନୁହେଁ, ବରାବର ତା ବିଛଣାରେ ରାତି କଟେଇବା ଆରମ୍ଭ କରିଦେଲେ। ହଁ ଭୋକାଙ୍ଗ ଭଳି ଏତେ କ'ଣ ପଚାରୁଛନ୍ତି? ଜାଣିପାରୁନାହାନ୍ତି ମୋର ବାହାଘର ବୟସ ହେଇଛି ବୋଲି? ଜାଣିପାରୁ ନାହାନ୍ତି? ଆରେ ଜଣେଇ ଦେଇଛ କ'ଣ ଅସୁବିଧା ହେଇଥାନ୍ତା? ଆଉ କ'ଣଟା କହିଥାନ୍ତି? ଆପଣ ଖାଲି ତ ମୋ ଉପରେ ଖାଲି ଆଉ ଏ ବାହାଘର କଥା ମୁଁ ଗଲା ପରେ ଆଲୋଚନା କରିବେ। ଆଚ୍ଛା ଅସଲ ଖବରଟା ଆପଣ କେବେ ପାଇବେ? ନେଇକି ଜୁନ୍ରେ ହେବ। ତାପରେ ଦିନେ ମୋତେ ସନ୍ଧ୍ୟା କହିଲା ସେ ଆପଣଙ୍କ ପିଲାର ମା ହେବାକୁ ଯାଉଛି। ଆଚ୍ଛା ଏ ଘଟଣାରେ ସେ ବିଚଳିତ ହୋଇ ପଡ଼ିଥିବ ନିଶ୍ଚୟ? ମଣିଷ କ'ଣ ପାଇଁ ବିଚଳିତ ହୁଏ? ଖାଲି ସେ ଏକା କାହିଁକି, ସେ ଆଉ ମୁଁ ଦୁଇ ଜଣ ଯାକ। ସେ ବିଚଳିତ ହେବା ତ ସ୍ୱାଭାବିକ, କିନ୍ତୁ ଆପଣ ସିଏ ସେ କଥା ମୁଁ କେମିତି କହିବି? କିନ୍ତୁ ହଁ ତା କଥାରୁ ଲାଗୁଥିଲା ସେ ମୋତେ ପିଲା ବୋଲି କରୁଥିଲା। ତାପରେ ଆପଣ କ'ଣ କଲେ? ମୋର ଆଉ କ'ଣ କରିବାର ଥିଲା? ମଝିରେ ମଝିରେ ତାକୁ କିଛି କିଛି ଟଙ୍କା ଦେଉଥିଲି, ଏଥିରେ କହିଲି କିଛି ବେଶୀ କରିଦେବି ହେଲେ ସେ ରାଜି ହେଲା। ମୋଟ କେତେ ଟଙ୍କା ଦେଇଥିଲେ? ଥରେ 100 ଟଙ୍କା, ଆଉ ଥରେ 200 ଟଙ୍କା, ଏଥିରୁ ଏକାବେଳକେ 600 ଟଙ୍କା, ତା ମାନେ ମୋଟ 900 ଟଙ୍କା। ହଁ 900 ଟଙ୍କା, ଏତେ ଟଙ୍କା ତ କୋଉଠୁ ପାଇଲୁ? କୁହନ୍ତୁ ଅଫିସରୁ? ଅଫିସରୁ ମାନେ ମୋ ଅଫିସରୁ? ତା ମାନେ ଚୋରି କରି ଆପଣ ଟଙ୍କା ତାକୁ ଦେଉଛନ୍ତି? ଚୋରି କାହିଁ କରିବି? ତମେ ତମେ କୋଉ ଚାଲିଶ କରୁଛ? ସରି ବାପା, ଏଥିରେ ଏଥିରେ ମୋର କୌଣସି ଦୋଷ ନାହିଁ। ବୋଉ କହିଲା ସେପଟେ ଗୋଟେ ରହିପାରିଲିନି, ପଛରେ ସେଥିରେ କ'ଣ ସବୁ ହେଲା? ଏଠି କ'ଣ ଆଉ ହବ? ସବୁ ପାଇଁ ତାକୁ ଗୁଣମଣି ଦାୟୀ? ତା ପାଇଁ ମୁଁ ଅଫିସରୁ ଟଙ୍କା ବି ଚୋରି କରିଥିଲେ। ଅଜିତ ତୁ ଅଫିସରୁ ଟଙ୍କା ଚୋରି କରିଛୁ? ଚୋରି କରିନି, ମୁଁ ପରେ ସୁଜି ଦେଇଥାନ୍ତି। ସୁଜି ଦେଇଥାନ୍ତୁ ମୁଁ ଜାଣିଥାନ୍ତୁ। ଶୁଣେ, ଯୋଉଠି ଆଣିଥାନ୍ତୁ ଯୋଉଠି ଆଣିଥାନ୍ତି ଆଣିଥାନ୍ତୁ। ଆରେ ଏତେ କାମ କରିବା ପରେ ମୋତେ ଟିକେ ପଚାରି ପାରିଥାନ୍ତୁ? କ'ଣଟା ପଚାରିଥାନ୍ତି? ଆପଣ ଯେମିତି ନା ସାହାଯ୍ୟ କରିବା ତ ଦୂରର କଥା।
ଆଚ୍ଛା କେତେ ଟଙ୍କା କଲେକ୍ଟ କରୁଛୁ ତାର ହିସାବ କରି ମୋତେ ଦେ। ନା ତୋତେ କାନେ ଶୁଣିବା ପାଇଁ ମୋତେ କହିବି ପାରୁନି। ଓ କ'ଣ କହିଥାନ୍ତି, ବେଳେ ବେଳେ ଛୋଟ ଛୋଟ ଆକାଉଣ୍ଟ ମୁଁ କଲେକ୍ଟ କରିନଥାଏ। ଚୁପ୍ କର। ତାପରେ କ'ଣ ହେଲା କୁହନ୍ତୁ, କୁହନ୍ତୁ। ଦେଖନ୍ତୁ ମୋ ହାତରେ ଆଉ ସମୟ ନାହିଁ, ମୁଁ ଗଲା ପରେ ଏସବୁ ଆଲୋଚନା କରିବେ। କୁହନ୍ତୁ ତାପରେ କ'ଣ ହେଲା। ତାମାନେ ଝିଅଟା ଜାଣିପାରିଲା ଯେ ଯେଉଁ ଟଙ୍କା ଆପଣ ତାକୁ ଦଉଛନ୍ତି ସେ ତାର ଆପଣଙ୍କର ନିଜ ଟଙ୍କା ନୁହେଁ, ଚୋରି ଟଙ୍କା। ହଁ, ଯେତେ କହିଲେ ବି ସେ ମାନିଲେନି, ଖାଲି ସେତିକି ନୁହଁ ତା ସାଙ୍ଗରେ ଦେଖା କରିବାକୁ ମନା କରିଥିଲା। କିନ୍ତୁ ମୁଁ ତାପର ଦିନ ସେଠି ଗଲି, ହେଲେ ସେ ସେଠି ନଥିଲା। କିନ୍ତୁ ସେ ଯାହା କହୁଛି ସବୁ ସତ କହୁଛି, ଏକଥା ମୁଁ ବିଶ୍ୱାସ କେମିତି କରିବି। କିନ୍ତୁ ଏକଥା ଆପଣ କେମିତି ଜାଣିଲେ, ସେ କହିଛି ଆପଣଙ୍କୁ? ନା ନା, ଇନ୍ସପେକ୍ଟରଙ୍କୁ ନୁହଁ, ଏସବୁ କଥା ସେ ବୋଉକୁ କହିଛି। ଆରେ ଭାଇ ଜାଣିନାହାନ୍ତି, ତାକୁ ଜଣେଇବା ଦରକାର ନା। ତାପରେ ସେ ଏଠିକି ଆସିଲା, କିନ୍ତୁ କିନ୍ତୁ ସେ ତ ମୁଁ ଠିକଣା ଜାଣିନି। ଅଜିତ ମୋତେ ବିଶ୍ୱାସ କର, ମୁଁ କିଛି ଜାଣିନି, କିଛି ବି ଶୁଣିନି। ଓ କିଛି ଜାଣିବୁ, କିଛି ଶୁଣିବୁ, କେବେ କିଛି ଜାଣିବାକୁ ଶୁଣିବାକୁ ଚେଷ୍ଟା କରିବୁ। ରୁହନ୍ତୁ, ଏ ବିଷୟରେ ମୋର ଆଉ ଅଧିକା କିଛି ଜାଣିବାର ନାହିଁ, ଆପଣମାନଙ୍କର ବି ନାହିଁ। ଆଜି ଗୋଟେ ଝିଅ ମରିଯାଇଛି, ମନେ ରଖନ୍ତୁ ତା ମୃତ୍ୟୁ ପାଇଁ ଆପଣମାନେ ପ୍ରତ୍ୟେକ ପରସ୍ପର ତାକୁ ଆଗକୁ ନେଇଛନ୍ତି। ଆପଣ କ'ଣ କରିଛନ୍ତି ମନେ ରଖନ୍ତୁ ମିସେସ୍ ପଟ୍ଟନାୟକ, ଝିଅଟା ଯେତେବେଳେ ସାହାଯ୍ୟ ଅଧିକା ଦରକାର ଥିଲା ସେ ଆପଣଙ୍କ ସମିତିକୁ ଯାଇଥିଲା, କିନ୍ତୁ ଆପଣ ତାକୁ ସାହାଯ୍ୟ ଦେବା ପ୍ରତିବଦଳରେ ସମିତିର ଅନ୍ୟମାନଙ୍କୁ ପ୍ରଭାବିତ କରି ତାକୁ ଖାଲି ହାତରେ ଫେରାଇ ଦେଲେ। ଆଉ ଆପଣ ଆପଣ କ'ଣ କରୁଛନ୍ତି ମନେ କର, ନିଶାର ଆମଦରେ ଆପଣ ଚାହିଁଥିଲେ ନିଜର ଫୁର୍ତ୍ତି ପାଇଁ ପ୍ରଥମ ଦିନ ରାତିରେ ଆପଣ ତା ସାଙ୍ଗରେ ପଶୁ ଭଳି ବ୍ୟବହାର କରିଥିଲେ, ଭୁଲି ଯାଇଥିଲେ ଯେ ସେ ଗୋଟେ ନର ମାଂସ ନାରୀ। ଆପଣ ବାହାବାକୁ ରାଜି ହେଲେନି କିନ୍ତୁ ହାଇଦା ମାରି ଚାଲିଲେ। ଆପଣ ଆପଣ କ'ଣ କରୁଛନ୍ତି ମନେ କର। ହଁ ମୁଁ ଜାଣେ, ମୋ ପାଇଁ ତ ଚାକିରି ଯାଇଥିଲା, ସେଇଥିପାଇଁ ମୁଁ ଦାୟୀ, ମୁଁ ହିଁ ସବୁ କିଛି ଆରମ୍ଭ କରିଥିଲି। ଆପଣ ତ ଦାୟୀ ନିଶ୍ଚୟ, କିନ୍ତୁ ଆରମ୍ଭ କରିଥିଲେ ଆପଣ, ମାସକୁ ସେ ହୁଏତ 5 ଟଙ୍କା ଅଧିକା ଚାହିଁଥିଲା, ସେଇ କ'ଣ ତାର ଅପରାଧ? ସେଇ ଅପରାଧ ପାଇଁ ତାକୁ ତା ଜୀବନର ମୂଲ୍ୟ ଦେବାକୁ ପଡ଼ିଲା, କିନ୍ତୁ ଏବେ ତାଠୁ ତ ଅଧିକ ମୂଲ୍ୟ ଆପଣ ଦେବାକୁ ପଡ଼ିବ। କେତେ ଟଙ୍କା ଦରକାର, କେତେ ହଜାର ଟଙ୍କା ଦରକାର, କେତେ ହଜାର ଟଙ୍କା? ହଉ, ଯେତେବେଳେ ସାହାଯ୍ୟ ଦରକାର ଥିଲା 5 ଟଙ୍କା ଦେଇପାରିଲେ। ଆଜି ସନ୍ଧ୍ୟା ଦାସ ନାହିଁ, ଆପଣ ତାର ଆଉ କିଛି କ୍ଷତି କରିପାରିବେନି କି ଲାଭ ବି କରିପାରିବେନି, କି ଇଚ୍ଛା କଲେ କହିବି ପାରିବେନି। ମୁଁ ତମ ପାଇଁ ଦୁଃଖିତ ସନ୍ଧ୍ୟା। ସେଇଟା ତ ସବୁଠାରୁ ବଡ଼ ଦୁଃଖର କଥା। ତାଠୁ ବି ବଡ଼ ଦୁଃଖ ଅଛି ମିସେସ୍ ପଟ୍ଟନାୟକ, ଆଜି ସିନା ଗୋଟେ ସନ୍ଧ୍ୟା ଦାସ ମରିଯାଇଛି, ଏବେ ବି ଆମ ଭିତରେ ବଞ୍ଚିଛନ୍ତି ଲକ୍ଷ ଲକ୍ଷ ସନ୍ଧ୍ୟା ଦାସ, ଯେଉଁମାନଙ୍କ ଜୀବନର ଆଶା ଭରସା ସୁଖ ଦୁଃଖ ଭୟ ଭାବନା ଆମ ଜୀବନ ଗତିର ସୁଅ ସାଙ୍ଗରେ ଘୁରି ବୁଲୁଛି। ଆମେ ସମସ୍ତେ ଏକ, ଆମେ ସେଇ ମହାପ୍ରଭାବରେ ସମସ୍ତେ ସୃଷ୍ଟି। ମନେ ରଖ, ଯଦି ମଣିଷ ଭୁଲିଯାଏ ଏ ମହାଶିକ୍ଷା, ସେଦିନ ଅତି ବେଶୀ ଡେରି ନୁହଁ, ଯେଉଁଦିନ ତାକୁ ଶିଖିବାକୁ ପଡ଼ିବ ନିଆଁର କୁଣ୍ଡଳୀ ଭିତରେ, ରକ୍ତର ପ୍ଲାବନ ଭିତରେ, ଆଉ ନିର୍ମମ ବେଦନାର ଆତ୍ମନାଦ ଭିତରେ। ତୋରି ପାଇଁ, ଖାଲି ମୋରି ପାଇଁ, ଆଉ କାହା ପାଇଁ ନୁହଁ। ଆରେ କ'ଣ ତୁ ଏମିତି ପିଲାପିଲି କଥାବାର୍ତ୍ତା କରୁଛ, ତମେ ଆସିଲ, ଏବେ କ'ଣ କରାଯିବ? ଭାବୁଛି କ'ଣ କରାଯିବ। ବିକାଶ, ତମେ ଫେରି ଆସିଲ, କିନ୍ତୁ ମୁଁ ତ ଭାବୁଥିଲି ଯେ ତମେ ଫେରି ନଥାନ୍ତି, ବାଧ୍ୟ ହେଲି। ଆଚ୍ଛା ଇନ୍ସପେକ୍ଟର ଗଲେ କେତେବେଳେ? ଏଇ ଅଳ୍ପ ସମୟ ତଳେ, ଚାଲିଗଲେ ସିନା, ଯିବା ପୂର୍ବରୁ ସବୁକିଛି ଶେଷ କରିଦେଇ ଯାଇଛୁ। ସିଲା ସିଏ ନଥିଲେ ନା, ଏସବୁ କଥା ମୁଁ ତାଙ୍କୁ କହିବା ଦରକାର। କାହିଁକି, କ'ଣ ଖରାପ ବ୍ୟବହାର କଲେ? ହଁ, ତମେ ଚାଲିଗଲା ପରେ ସିଏ ଯେଉଁଭଳିଆ କଥାବାର୍ତ୍ତା କରିବା ଆରମ୍ଭ କରିଦେଲେ ନା, ସିଏ ତ କଥାବାର୍ତ୍ତା କେମିତି ସବୁବେଳେ ଗୋଟେ ଅବାଗିଆ ଠକ, ସମସ୍ତଙ୍କୁ ସନ୍ଦେହ। ଖାଲି କ'ଣ ସନ୍ଦେହ, ତମକୁ ବି କଡ଼ା କଡ଼ା କଥା। ଆଚ୍ଛା ବିକାଶ,
ସେ ଲୋକଟା ବିଷୟରେ ତମେ କିଛି ଜାଣିଛ? ସେ ପୋଲିସ ଅଫିସର ନୁହନ୍ତି। କ'ଣ बुलाबुली करथली सत्यनगर थाना जन पुलिस अफिसर देखा है सब इन्स्पेक्टर पचारि अवधूत राव के तुम थाना चार्ज आता शुणी तो एक बड़े आश्चर्य को अवधूत राव सत्यनगर थाना एम तो कहीं पुलिस अफिसर ना अच्छा विकास तुम्हें मैंने आम एठार घर कथबार्ता किसी कही ना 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 से कथा मुझे कहीं कहूँ सी जो मतलब पचारे ना कहीं कहते मुझा बुलेदेवि कहते ना जनाशुना अच्छे सागर शुणी से कड़े ट्रांसफर से जा हूँ लोकटा पुलिस अफिसर नुह कि ठक कह पुलिस किए जन सीए पुणी आम सागर एमती कथबार्ता टेलीफोन बुझी रमाकांत पचार सब ठीक है देख कथबार्ता चल रही सब कथा पुलिस कंट्रोल डीआज रमाकांत दास आर घर अच्छा डाक दि कह सत्यनगर थाना दुर्गा भाई फोन कर हाँ हाँ रमाकांत आरे कौन शई पड़ ना कौन आऊ फाइल देखुल ये रात फाइल देखा हाँ पुलिस अफिसर कि ना नहीं तो डिस्टर्ब कर अच्छा सत्यनगर थाना को अवधूत राव बोल जो पुलिस अफिसर बदल आस कहल ना अरे ठीक जानु तो हाँ नजा किए बा आसो नहीं मुझे पचारदेली कथ कौन कि जे भद्रलोक आम घर को आसते से कहले सत्यनगर थाना को जो इनचार्ज अवधूत राव बोल आस ठीक अच्छे हाँ जा हाँ जी जी अरे नुआ बाबू जी नहीं जी ओके गुड नाइट କ'ଣ କହୁଥିଲି ଲୋକଟା ପୋଲିସ ଅଫିସର ନୁହେଁ ବୁଝିଲ ତମେ କ'ଣ କହିବ ମୁଁ କ'ଣ ତମକୁ ଆଗରୁ ସେ କଥା କହୁନଥିଲି କହୁଥିଲେ ତ ଆମେ ସମସ୍ତେ କିନ୍ତୁ କଥା ଲାଗେ ମୁଁ ଟିକେ ଗୋଲମାଳିଆ ଗୋଲମାଳିଆ କ'ଣ ଆମେ ତ ସମସ୍ତେ ଏବେ ସାଧୁ ପାଲଟିଗଲେ ସାଧୁ ଆରେ ତମେ ଗଲା ପରେ ଏଠି ଯାହା ସବୁ ଘଟଣା ଘଟିଗଲା ତମେ ସେସବୁ ଜାଣିନ ନା ସେଇଥିପାଇଁ କାହିଁ କ'ଣ ଖୁବ ଧପା ଦେଇ ଚାଲିଗଲା ଧପା ବୋଲି ଧପା ଏକ ନମ୍ବର ଧପାବାଜ कि गोटे बदमाश के तक ये पठे तुम तो जाच मुंड इलेक्शन शत्रु अभाव नहांती तो बराबर कहते लोकटा कथबार्ता कल मतलब गोटे सन्देह होता कथ कौन कि सन्ध्या बेले आम समझे टे हाल्का मुंड से मुझे कही पारे ना चिंता करी संभव जिते सब क्या जान सी चली बुका भाई क्या हस बस जा बस कह କିଛି କାରଣ ନାହିଁ ଯେମିତି କିଛି ହେଇନି ମୁଁ ଏମିତି ଅଭିନୟ କରିପାରିବି ସନ୍ଧ୍ୟା ଦାସ ଯେ ମରିଯାଇଛି ଆଉ ଆମେ ତାକୁ କେହି ବି ବଞ୍ଚେଇ ପାରିବାନି ମୁଁ ବି ପାରିବିନି କାହିଁକି ଯେ ଆମକୁ କେହି ବୁଝିପାରୁନା ଠିକ୍ ବୁଝୁଛନ୍ତି ଯଦି ଲୋକଟା ସତରେ ପୋଲିସ ଅଫିସର ନ ହୁଏ ତୁ ଯାହା କରିଛୁ ବାପ ବୋଉ ଯାହା କରିଛନ୍ତି ଆଉ ଆମେ ସବୁ ଯାହା କରିଛୁ ସେଟା କ'ଣ ବଦଳିଛି ଯଦି ଲୋକଟା ଇନ୍ସପେକ୍ଟର ବି ନ ହୁଅନ୍ତି ତାହେଲେ କ'ଣ ବଦଳିଯିବ ସନ୍ଧ୍ୟା ଦାସ କ'ଣ ଜୀବନରେ ଫେରି ଆସିବ ପୋଷ୍ଟମର୍ଟମ୍ ନ ମିଳୁ ଆମେ ସମସ୍ତେ ତାକୁ ମିଳିମିଶି ମାରି ଦେଇଛୁ ଏଇଟା କ'ଣ ମିଛ ହେଇଯିବ କହବୁ संध्या मरीच ठीक किंतु आमे जे ताको मारी देछु
তার প্রমাণ প্রমাণ তবে ইন্সপেক্টর যা সব কাজ গলে সে সব মিছ ওহো কলিপাল লোকটা ইন্সপেক্টর নুয় বলি আপনি যাহা বি কহতো বাবা কিন্তু সে লোকটা পুলিশের কাম ঠিক ঠিক করে যাইছি সত কইছি সন্ধ্যা দাস কো আমি সমস্ত মারতেছি সে আত্মহত্যা করে পাই বাধ্য হইছে আমমানক পাই আমরি পাই নহিলি পরে কারণ সে ভদ্রলোক যেত পুলিশ অফিসর বলে কিছু প্রমাণ মিলুনি সেতবে সে কথা কথাগুলাক যে সত তার কি প্রমাণ অছে কিন্তু কথাগুলাক যে সত সে কথা তুমি ভালো ভাবে জানছে বিকাশ মোটে নুহে কথাটা গোটিয়ে ভালো কি দেখলে জানা পড়ব যে জনে কি নিজকে পুলিশ অফিসর বলে পরিচয় দিয়ে এটি আসি পৌঁছি গলা হুয়ে কুয়ার কিছু গোটাই দুইটা খবর যোগাড় করলা তারপরে ব্লক মারি আমার মুহূর্ত দুই চারটা কথা আদায় করলা এতে কোনো প্রমাণ হয়ে গেল যে সে ঝিউটির মৃত্যু পাই আমি সমস্ত সম্পর্ক তাহলে কোন করতে প্রমাণ হয়ে থাকা কুহ সেই গোটি ঝিউ সঙ্গে আমি সমস্ত যে সম্পৃক্ত সে কথা প্রমাণ কি দেব ঠিক তো রুলু এটা ভাবি দিই নাই তো ঠিক কোন তো ঠিক কোন না আমি সব তো স্বীকার করি সারিছু হ্যাঁ স্বীকার করিছু আমি প্রত্যেক গোটে লেখে ঝিউ জানি কিন্তু আমি প্রত্যেক যাহাকু জানো সে যে সেই একা ঝিও মানে তুমি যাহাকু জানো সে যে সেই ঝিও মু যাহাকু জানে বা শিলা যাহাকু জানতি সে যে এই মৌসা আপন কথা ধরতু না রেবা দাস নামে গোটে ঝিওকু আপন সেবা কুটির শিল্প প্রতিষ্ঠান রু বাহার করদেলে সে কথা আপনার মনে নথিলা আপনার মনে পকাই দেওয়া পাই সে আপন গোটে ফটো দেখিলা আপন চিনি পারলে ইয়া তো তারপরে তারপরে সে হয়তো কোটি খবর পাই যে ভেরাইট স্টোর রু গোটে ঝিওর চাকরি যা পাই সেলা দায় বেশ দুইটা যাক কথা কু একাঠি জড়ি আরম্ভ করদেলা আপন চাকরি বাহার করে দিয়েছেন যে রেবা দাস কু সে হচ্ছে ভেরাইট স্টোর র সেই ঝিও আর শিলাঙ্কর মনে পকাই দেওয়া পাই শিলা বি গোটে হ্যাঁ ফটো দেখিলা সেই ফটো সেই একা ফটো সেই একা ফটো বলি তুমি কেমন জানলো মৌস যেতবে ফটোটি দেখুছে সেত তুমি দেখি না আর তুমি যেতবে ফটোটি দেখুছিল সেতবে মৌস দেখি না না তবে তুমি কোন কইবাকে চাওছো বিকাশ দুইটা যাক ফটো যে একা ফটো তার কিছু প্রমাণ নাই তার মানে দুইটা যাক ফটো যে গোটাই ঝির তার কিছু প্রমাণ নাই এই মো কথা ধরন্তু না মতে তো সে কোনসি ফটো দেখেনি না হঠাৎ মো উপরে আক্রমণটা আরম্ভ করিগলা কোন না বিপদ আপদরে পড়ি ঝিও মানে সেমানকর না বদলাতি রেবা দাস তা না বদলি করিদিলা সন্ধ্যা দাস মানে সন্ধ্যা দাস বলে গোটে ঝিও কু তো মু আগুরু জানিতিলি হঠাৎ তা কথারে কিছু কহি না পারি মু হ মার দেবি পর সচেত রেবা দাস সন্ধ্যা দাস তা তো কিছু প্রমাণ নেই আসি লোকটা দুইটা তে ঝিও এক বলি কহি দিলা আমি সমস্ত তো বিশ্বাস করিগুলি তাৰমানে লোকৰ মানে বস্তুবোৰ জালিয়া তাৰ সব কথা মিছ হৈ পাৰে কিন্তু বাপা মিছ হৈ পাৰে নে এই এই যে আত্মহত্যা সেইটা কি কোন মিছ আরে কোন তুমি যদি মতে পচাৰিব তাহলে শুন অজিত ঘৰ চালি যোৱা কথা শুনি মই তো বিচলিত হৈ পৰিলি তারপরে সে হঠাৎ কই বসলা কর না সে যদি ঘরকে ফেরি ন আসে তাহলে সে নিজে যাইকি খোঁজিকি বাহার করব বাপরে সেতবে যদি তা কথাবার্তার ভঙ্গিটা দেখি থাকে না নার্ভস তো হবার কথা তারপরে পুনি হঠাৎ কহিলা কর না দি সপ্তাহ তলে মোর সন্ধ্যা দাস সঙ্গে দেখা হয়েছি কিন্তু মু ঠিক বুঝিপারি তুমি কিন্তু হা করছ আরে যে ঝিউটি তোমার নারী কল্যাণ সমিতি স্বাধীন পর যাইছিল দাস তার কিছু প্রমাণ নাই সমিতিকে সাহায্য পাই যাইতিবা যে কোন সে গোটে ঝিওর ফটো সে হয়ে তো আপনার দেখেই পারি থাকে ঠিক হচ্ছে আমি প্রত্যেক গোটে গোটে ভিন্ন ভিন্ন ঝিওর ফটো কি চিনছি অজিত অজিত তুমি তো নিশ্চয় গোটে ঝিওর ফটো চিহ্নট করে দিব না মো বেড়ে
ଫଟୋ ଦେଖି ଚିହ୍ନଟ କରିବା କ'ଣ ଦରକାର ଥିଲା? ମୁଁ ଯେଉଁ ଝିଅକୁ ଜାଣିଛି ସେଇ ଝିଅ ଯେ ବୋଉ ପାଖକୁ ସାହାଯ୍ୟ ପାଇଁ ଯାଇଥିଲା ସେଥିରେ କ'ଣ କିଛି ସନ୍ଦେହ ଅଛି? ତମେ କେମିତି ଜାଣିଲ? ସେ ଝିଅ ନାରୀ କଲ୍ୟାଣ ସମିତିକୁ ଯାଇ କହିଲା ସେ ଚୋରି ଟଙ୍କା ଗ୍ରହଣ କରିବ, ଆଉ ତାକୁ ବଞ୍ଚିବା ପାଇଁ ସମିତିରୁ ସାହାଯ୍ୟ ଦରକାର। ବାସ୍ ମତେ କ'ଣ କହିଲା? ସେ ଏକା କଥା, ସେ ଚୋରି ଟଙ୍କା ଗ୍ରହଣ କରିବନି। ତାହେଲେ କିନ୍ତୁ ଅଛି ନା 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 ତା କି କହିଲ, ତମେ ହୁଏ ତ ଖସି ଯାଇପାର କିନ୍ତୁ ମୁଁ ନୁହଁ, ଆଉ ବୋଉ ବି ନୁହଁ। କାହିଁକି ନୁହଁ? ଆରେ ଅନ୍ୟମାନଙ୍କ କଥାରେ ସେ ଲୋକଟା ଯେମିତି ବ୍ଲକ ମାରିଦେଇ ଚାଲିଗଲା ନାରୀ କଲ୍ୟାଣ ସମିତି କେସ୍, ସେ ବ୍ଲକ ମାରିଦେଇଛି। ଓ ବାପା, ତମେ ପୁଣି କହୁଛ ବ୍ଲକ? ଝିଅଟା ଯେ ମରିଯାଇଛି ସେଟା କ'ଣ ବ୍ଲକ? ଆରେ କୋଉ ଝିଅ ମରିଯାଇଛି ଏବେ ତ ଜଣାପଡ଼ିଛି, ଗୋଟେ ନୁହଁ ଆମେ ଏଠି ଚାରି ପାଞ୍ଚ ଜଣ ଝିଅ କଥା ଆଲୋଚନା କରୁଛେ। ଚାରି ପାଞ୍ଚ ଜଣ ଝିଅ, ସେଥିରେ ମୋର କ'ଣ ଅଛି? ମୁଁ ଯେଉଁ ଝିଅକୁ ଜାଣିଛି ସେ ଝିଅ କ'ଣ ମରିଯାଇଛି? ଏତେ କଥା ଘଟିଲା ପରେ ତୁ କହୁଛୁ ଝିଅଟା କ'ଣ ମରିଯାଇଛି? ଆପଣ ଠିକ କହିଛନ୍ତି ମଉସା, ଆଜି କୌଣସି ଝିଅ ଆତ୍ମହତ୍ୟା କରିଛି କି ନାହିଁ ତା ବୁଝାଯାଇପାରେ? ଦେଖିଲ ଦେଖିଲ ବି କେତେ ବୁଝିକି ମୋତେ ପ୍ରଥମରେ କହୁଥିଲି, ସନ୍ଧ୍ୟାବେଳେ ଆମେ ସମସ୍ତେ କିନ୍ତୁ ଗୋଟେ ହାଲକା ମୁଣ୍ଡରେ ଥିଲୁ, ବାସ୍ ସେଇ ସୁଯୋଗ ନେଇ ଲୋକଟା ଆମ ଉପରେ ଆକ୍ରମଣ କରିଦେଲା। ପ୍ରଥମେ ସମସ୍ତଙ୍କ ମନ ଉପରେ ଆଘାତ, ତାପରେ ବ୍ଲକ, ବ୍ଲକ ପରେ ବ୍ଲକ, ଖନା ଗୋଟେ ଝିଅ ଡାକ୍ତରଖାନାରେ ମରିଯାଇଛି, ନିଶ୍ଚୟ ମରିନି। ବିକାଶ ସତ୍ୟନଗର ଥାନାକୁ ଯାଇ ବୁଝିଲା ପରେ ପୋଲିସ ଅଫିସର କଥା ଯେମିତି ମିଛ ହେଇଗଲା, ସେମିତି ଆମେ ଦେଖିଥିବା ଫଟୋ ଯେ ଗୋଟିଏ ଝିଅର ତା ମିଛ ନୋ ସ୍କାଣ୍ଡାଲ। ମିଛ କି ସତ ବୁଝିଦେଲେ ଜଣାପଡ଼ିଯିବ। ଡାକ୍ତରଖାନାକୁ ଫୋନ କରି, ସେଥିରେ କ'ଣ ଅଛି? ହ୍ୟାଲୋ, ଜେନେରାଲ ହସ୍ପିଟାଲ ଏମର୍ଜେନ୍ସି। ହଁ, ବିକାଶ ଚୌଧୁରୀ କହୁଛି। ହଁ ହଁ, ଉମାଶଙ୍କର ଏଣ୍ଟରପ୍ରାଇଜେସ୍ରୁ ବିକାଶ ଚୌଧୁରୀ। ଏତେ ରାତିରେ ଆପଣଙ୍କୁ ଫୋନ୍ କରିବା ପାଇଁ ବାଧ୍ୟ ହେଲି। ଆଚ୍ଛା, ଆଜି ଉପରବେଳା ବା ସନ୍ଧ୍ୟାବେଳେ କାର୍ବୋଲିକ୍ ଏସିଡ୍ ଖାଇ କୌଣସି ଝିଅ ଡାକ୍ତରଖାନାରେ ଭର୍ତ୍ତି ହେଇଛି କି? ଶୁଣିଲୁ ସେ ମରିଯାଇଛି। କ'ଣ କହିଲେ, ବୁଝିକରି କହିବେ? ହଁ ହଁ, ଅପେକ୍ଷା କରୁଛି। ହ୍ୟାଲୋ, ଆଚ୍ଛା ଆଚ୍ଛା, ଠିକ କହୁଛନ୍ତି ତ? ଧନ୍ୟବାଦ। ତିନି ଦିନ ଭିତରେ ଡାକ୍ତରଖାନାରେ କେହି ଝିଅ ମରିନାହାନ୍ତି, କାର୍ବୋନିକ ଏସିଡ୍ ଖାଇ ଡାକ୍ତରଖାନାରେ କେହି ଭର୍ତ୍ତି ହେଇନାହାନ୍ତି, ସୁଇସାଇଡ୍ କେସ୍ ମାସକ ଭିତରେ ସେମାନେ ପାଇନାହାନ୍ତି। ଲୋକଟା କି ଦଫା ଦେଇ ଚାଲିଗଲା? ସିଏ ସିନା ଚାଲିଗଲା, ତମେ ଯୋଉ ଆଗରୁ ଏତେ କହୁଥିଲ କ'ଣ କରି ପକେଇଲ? ଯୋଗକୁ ବିକାଶ ଥିଲେ ବୋଲି ସିନା ମୁଁ ଥିଲି ବୋଲି ନୁହେଁ ମାଉସୀ, ଏଠୁ ମଝିରେ ବାହାରକୁ ଚାଲିଗଲି କି ନା ଥଣ୍ଡା ମନରେ କଥାଟାକୁ ଟିକେ ଭାବିଲି, ନହେଲେ ଏଠି ଥିଲେ ହୁଏତ ଶୁଣିଲ ଏଠି ଥିଲୁ ହୁଏତ ତମେ ପଚାରିଲ ମୁଁ କ'ଣ କରି ପକେଇଲି, କ'ଣ କରି ପକେଇଥା ମୁଣ୍ଡ ଉପରେ ଇଲେକ୍ସନ ଶତ୍ରୁ ଅଭାବ ନାହାନ୍ତି। ଶିଲା, ତୋ ମୁହଁଟା କିଛି ବୁଝାଇଛି? ଆରେ ସେସବୁ କଥା ବର୍ତ୍ତମାନ କିଛି ନାହିଁ, ଶେଷ ହେଇଯାଇଛି। କିଛି ନାହିଁ, ସେସବୁ କଥା କିଛି ନାହିଁ, ତାମାନେ ଆମର ଦୁଃଖ କରିବାର କୌଣସି କାରଣ ନାହିଁ, ଶିଖିବାର ବି କିଛି ନାହିଁ। ଆମେ ଯେମିତି ଥିଲୁ, ଯୋଉଭଳିଆ ବ୍ୟବହାର କରୁଥିଲୁ ଆଗ, ତାର ବି କୌଣସି ପରିବର୍ତ୍ତନ ଦରକାର ନାହିଁ। କି ପରିବର୍ତ୍ତନ ଚାଲିଛି ଶିଲା, କାହିଁକି ସେମିତି ଚଳିପାରିବୁନୁ ଯେମିତି ଆଗରୁ ଥିଲୁ? କ'ଣ କହୁଛୁ ବୋହୁ? ଦେଖ, ସେ ଲୋକଟା ଯଦି ଇନ୍ସପେକ୍ଟର ବି ନ ହୁଅନ୍ତି, ସିଏ ଆସିବା ପରେ ଏଠି ଯାହା ସବୁ ଘଟଣା ଘଟିଗଲା ତା ପରେ ବି ତୁ କହୁଛୁ ଆମେ ଆମେ ସେମିତି ଆଗଭଳି ଠିକ ସେମିତି ରାସ୍ତାରେ ଚାଲିଥିବୁ? ତମେ ତ ଅଲଗା, ତୁ ସେଇ ରାସ୍ତାରେ ଯିବୁନି? ନା, କାରଣ ମୁଁ କିଛି ବୁଲିନି। ତାଙ୍କର ସେ ଚେହେରା, ତାଙ୍କର ସେ ଭଙ୍ଗୀ, କଣ୍ଠର ସଙ୍କେତ କିଛି ଭୁଲି ପାରୁନି। କିନ୍ତୁ ତମେମାନେ କେମିତି ଯେ ଭୁଲି ଯାଉଛ, କିଭଳି ଲୋକମାନେ ତମେ, ତମମାନଙ୍କର ଅଭିନୟ ମୋତେ ମୋଟେ ଭଲ ଲାଗୁନି। ସବୁ ଠିକ ଅଛି।
ସବୁ ଠିକ୍ ଅଛି। ଆଉ ସବୁ କଥା କିଛି ଭାବିବାର ନାହିଁ, ସବୁ ବଦଳି ଯାଇଛି। ମନେ ଅଛି କରୁଣା ତେଲ ଗୋଟା କ'ଣ କହିଥିଲା? ମନେ ଅଛି, ଆମେ ସମସ୍ତେ ତାର ମୃତ୍ୟୁ ପାଇଁ ଦାୟୀ। ମଣିଷ ଯଦି ଭୁଲିଯାଏ ଏ ମହାଶିକ୍ଷା, ତେବେ ସେଦିନ ବେଶୀ ଡେରି ନୁହଁ ଯେଉଁଦିନ ତାକୁ ଶିଖିବାକୁ ପଡ଼ିବ ନିଆଁର କୁଣ୍ଡଳ ଭିତରେ, ରକ୍ତର ପ୍ଲାବନ ଭିତରେ, ଆଉ ନିର୍ମ ବେଦନାର ଆତ୍ମନାଦ ଭିତରେ। ସତ୍ୟନଗର ଥାନାର ଟେଲିଫୋନ୍ ଆସିଥିଲା, ଏଇ ମାତ୍ର ଗୋଟିଏ ଝିଅ ଖାରପଲ୍ଲୀକେ ସିଟ୍ ପିଇଛି, ମାନେ ଆତ୍ମହତ୍ୟା, ସୁଇସାଇଡ଼। ଥାନାର ଜଣେ ପୋଲିସ ଅଫିସର ଏଠିକି ଆସିବେ, ଆମକୁ କେତେଗୁଡ଼ିଏ ପ୍ରଶ୍ନ ପଚାରିବେ, ମାନେ ଇନଭେଷ୍ଟିଗେସନ୍, ଇନକ୍ୱାରି।